ପ୍ରୋବ୍ଲେମ୍ ହଉଛି ଏଇଟା ଯେ ମୁଁ ଆକ୍ଚୁଆଲି ପ୍ରିପାରେସନ୍ କରୁଥିଲି ହଉଛୁ ଗେଟ୍ ପାଇଁକି। ମୁଁ ଆକ୍ଚୁଆଲି ବିଟେକ୍ କରିଛି ପ୍ଲସ୍ 2 ପରେ। ତ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ତ ମୁଁ ତା ପାଇଁ ପ୍ରିପାରେସନ୍ କରୁଥିଲି। ବାକି ଅ ମାନେ ଏତେ ବର୍ଷେ ବି ଏତେ ଲଙ୍ଗ ଟାଇମ୍ ବି ହେଇନାହିଁ। 3 ମାସ ହବ ପ୍ରିପାରେସନ୍ କରୁଥିଲି। ତା ଆଗରୁ ମୋ ଦେହ ଖରାପ ହେଇଥିଲା। ତ ମୁଁ ଫୋକସ୍ କରିପାରିନଥିଲି ପଢାରେ। ଆଉ ଦେହ ଖରାପ ହବା ଆଗରୁ ଗୋଟେ ଆପ୍ରେଣ୍ଟିସସିପ୍ ଜଏନ୍ କରିଥିଲି। ଭାବିଥିଲି ଯେ ମାନେ ପଇସା ମିଳିଯିବ ଆପ୍ରେଣ୍ଟିସସିପ୍ ରେ ତା ଭିତରେ ମୁଁ ଗେଟ୍ ପାଇଁ ବି ପ୍ରିପାରେସନ୍ କରିବି। ବାକି ତାଙ୍କର ମ୍ୟାନେଜମେଣ୍ଟ ଯୋଉ ଥିଲେ ଉପରୁ ତ ସେମାନେ ମାନେ ଉପରେ କହିବେ ଯେ ହଁ ପଢାପଢି କର ଏଟା ଗୋଟେ ବର୍ଷର କଣ୍ଟ୍ରାକ୍ଚୁଆଲ ଅଛି। ଆଉ କିଛି ରଖିନି ଗେଟ୍ ପାଇଁ ପ୍ରିପାରେସନ୍ କର। ହେଲେ ସେମାନେ ମତେ ଓଲଟା ତାଙ୍କ କାମ ଦେବେ କରିବା ପାଇଁ। ହଁ ସେଇଟା ତ ଯେତେବେଳେ ପାରିବେ ହୁଏ ତାଙ୍କ ସେଠି। ଇଚ୍ଛାରେ ଡାକିଦେବେ ହୁଁ। ରାତି 8ଟା ହଉ କି 9ଟା ହଉ କିଛି ନାହିଁ। ତ ଉପରେ ଜଷ୍ଟ କହିବେ ଯେ ପ୍ରିପାରେସନ୍ କର ବୋଲି ହେଲେ ଭିତରେ ସପୋର୍ଟ କରିବାର କିଛି ନାହିଁ। ତ ଯାହା ହଉ ବାକି ସେଠି ମାନେ ଗୋଟେ ଡିଜିଜ୍ ହେଇଗଲା ମତେ ତ ମୁଁ ପଳେଇ ଆସିଲି ରିଜାଇନ୍ କରିକି। ତ ଘରେ ମାନେ ହିଲ୍ ହଉଥିଲି। ତାପରେ ଏଇ 3 ମାସ ହେଲା ଯେହେତୁ ଭଲ ହେଲି, ମୁଁ ଭାବିଲି ଏବେ ଷ୍ଟାର୍ଟ କରିବି ଭଲସେ ପ୍ରିପାରେସନ୍ କରିବା ପାଇଁ। ତ ପ୍ରିପାରେସନ୍ କରୁ, କରୁ 2026 ରେ ଦେଲି ଏକ୍ଜାମ୍। ତ ସେଟା ଭଲ ଗଲାନି। କାହିଁକି ଗଲା ନା 3 ମାସ ପ୍ରିପାରେସନ୍ କରୁଥିଲି। ଆପଟିଟ୍ୟୁଡ ମୋର ଭଲ ଯାଇଥିଲା। ଇଜି ଆସେ ମାନେ ଗେଟ୍ ରେ ଆପଟିଟ୍ୟୁଡ। ତ ସେଟା ଦେଲା ପରେ ପୁଣି ଦେଖିଲି ଯୋଉ ଗ୍ରୁପ୍ ଗୁଡା ଟେଲିଗ୍ରାମ ଗ୍ରୁପ୍ ରେ ଜଏନ୍ ହେଇଥିଲେ ସବୁ WhatsApp ରେ ଜଏନ୍ ହେଇଥିଲେ। ପିଲାମାନେ କହୁଛନ୍ତି ଏଥର ହାର୍ଡ ପଡିଥିଲା। 2024 ଭଳିଆ ପଡିଥିଲା। ମାନେ ଗେଟ୍ ରେ କଣ ନା ମାନେ ସେଟା ଆକ୍ଚୁଆଲି ମାନେ ତମେ କେତେ ରିଟେନସନ୍ କରିପାରୁଛ ରିଟେନସନ୍ ହବାର ଦେଖେନି ସେ। ତମେ କେତେ ମାନେ ଆକ୍ଚୁଆଲି କ୍ରିଏଟିଭିଟିରେ ତୁମେ କ୍ୱେଶ୍ଚନ ସଲ୍ଭ କରୁଛ ନୂଆ କ୍ୱେଶ୍ଚନକୁ ଟାକେଲ କରିପାରୁଛ ସେଟା ସେ ଗେଟ୍ ଟା ଦେଖେ। ଟିକେ ଥିଓରିଟିକାଲ ଆସେ ଏଠି। ହଁ ଥିଓରିଟିକାଲ ନା ସାର୍ ଥିଓରିଟିକାଲ ଆସେନି। ମାନେ ହଁ ଆକ୍ଚୁଆଲି ପ୍ରାକ୍ଟିକାଲ ମୋର ବେସରେ ଆସେ। ହଁ ଇଞ୍ଜିନିୟରିଂ ବୋଲେ ଟିକେ ଅଲଗା ଆସିବ। ହଁ ମୁଁ ବି ସେଟା ଦେଇଛି ମାନେ ସିଏଠି କରିଛେ। ମାନେ ଫାକ୍ଚୁଆଲ ଡାଟା କି କନସେପଚୁଆଲ ଜିନିଷ ମନେ ରଖିବାର ନାହିଁ। କନସେପ୍ଟ ଥରେ ମନେ ରଖିଦେଲ ତାପରେ ନୂଆ ଜିନିଷ ନୂଆ କ୍ୱେଶ୍ଚନକୁ ତୁମେ କେମିତି ସେଇ କନସେପ୍ଟ ଥ୍ରୋରେ ଟ୍ୟାକଲ କରିବ ସେଇଟା ସେ ହଁ ରଖେ। ସେଇଟା ତ ହଁ ତ ଗେଟ୍ ଆଉ ନେଟ୍ ହଁ ଜେଆରଏଫ ତ ଟା ମୁଁ ସେମିତି ରହୁଛି ଆଗରୁ ଆଉ। ହଁ ତ ମୁଁ ବହୁତ ଜଣଙ୍କୁ ପଚାରିଥିଲି ସିନିୟର ଦେନ୍ ଟିଚର ମାନଙ୍କୁ ପଚାରିଥିଲି ଯେ ସାର୍ ଆକ୍ଚୁଆଲି ଗୋଟେ ବର୍ଷ ଏନାଫ୍ ହବ କି? କାହିଁକି ନା ମୋ ମାନେ ଘରର ପରିସ୍ଥିତିରେ ଏବେ ବହୁତ ଖରାପ ହେଇଯାଇଛି ମାନେ ଫାଇନାନ୍ସିଆଲ କଣ୍ଡିସନ। ବାପାଙ୍କୁ ବି ଡାଇବେଟିସ୍ ଅଛି। ମାଙ୍କ ଦେହ ବି ଖରାପ ହେତେ ଯାଉଛି। ଆଉ ଏବେ ମୋ 2024 ପାସ୍ ଆଉଟ୍ ତ ମାନେ ଜବ୍ କରୁନାହିଁ ତ ମାନେ ଏକରେ ବି ନିଜ ମୁଣ୍ଡରେ ଗୋଟେ ଟେନସନ ବାଦେ ହଉଛି। ବାଦେ ଗାଁରେ ଏମିତି କହୁଛନ୍ତି କିସ କରୁଛି ଘରେ ବସିଛି କାହିଁକି? ତ ମୁଁ ପଚାରିଲି ଯେ ସମସ୍ତେ କହିଲେ ଯେ ହଁ ଗୋଟେ ବର୍ଷ ହେଲା ତୁମେ ନିହାତି 10 to 12 hours ଦବ ଡେଲି ତ ଏନାଫ୍ ମାନେ ଗୋଟେ ବର୍ଷ। ତ ତାପରେ ମୁଁ ଆଉ କିଛି ସିନିୟରଙ୍କୁ ପଚାରିଲି ସେମାନଙ୍କୁ ବୁଝିଲି। ସେମାନେ କହିଲେ ଯେ ତମେ ଯେମିତି ମୋର ଆକ୍ଚୁଆଲି କହିତେ ଗଲେ ମୋର ମ୍ୟାଥ ସହିତ ଟୋଟାଲି ଯୋଉ କାଲକୁଲସ ସହିତ କିଛି ସମ୍ପର୍କ ନଥିଲା। ମାନେ ମୁଁ 12th ରୁ ଇଞ୍ଜିନିୟରିଂ ଯାଏବି ଏଭଏଡ୍ କରି ଆସିଲି ସେ ଚାପ୍ଟର ଟାକୁ। କାରଣ ହୁଁ ମୋର ହୁଁ ଆକ୍ଚୁଆଲି ହୁଁ। ମାନେ ଭଲସେ ହେଇନଥିଲା। ତ ମୁଁ ମ୍ୟାଥରେ ୱିକ୍ ଥିଲି। ଯୋଉଟା କି ଇଞ୍ଜିନିୟରିଂ ମ୍ୟାଥରେ ୱିକ୍ ହେଲେ ବାକି ତକ ଟେକ୍ନିକାଲ ସବଜେକ୍ଟ ହବ ନାହିଁ। ତ ମୁଁ ଯେହେତୁ ଟାର୍ଗେଟ ନେଲି ଯେ ଗୋଟେ ବର୍ଷ କରିବି ବୋଲି ତ ମୁଁ ମ୍ୟାଥକୁ 2 ମାସ ଦେଇଥିଲି। ମ୍ୟାଥ ମୋର କାଲକୁଲସ ଚାପ୍ଟରରେ ଯୋଉ ଭୟ ଥିଲା ଇଏ ହେଇଗଲା। ମୁଁ ଭଲସେ କମାଣ୍ଡ ବି ନେଇ ଆଣିଥିଲି। ତାପରେ କଣ ନା ଟେକ୍ନିକାଲ ସବଜେକ୍ଟ ଗୁଡା କମ୍ପ୍ଲିଟ କରିବା ପାଇଁ ଏମିତି ନାହିଁ ଯେ ତମେ ଗୋଟେ ମାସ ଟାର୍ଗେଟ ନେଲେ କରିଦବ। ପ୍ରାକ୍ଟିକାଲ ଏମିତି ଗଲେ ଯେମିତି ମୁଁ ଗୋଟେ ଏଭରେଜ ପିଲା ଓଡିଆରେ ବିଲଙ୍ଗ କରୁଛି। ବାକି ବହୁତ ପିଲା ଅଛନ୍ତି ସେମାନେ ତାଙ୍କର ଇଂଲିଶ ମିଡିୟମ ବି ଥାନ୍ତି ସେମାନେ ଗୋଟେ ମାସରେ କମ୍ପ୍ଲିଟ କରିଦିଅନ୍ତି। ସାର୍ ମାନେ ବି କୁହନ୍ତି ଯେ ତମେ 22 ଦିନ ଟାର୍ଗେଟ ନିଅ ଗୋଟେ ସବଜେକ୍ଟକୁ ସରିବା ପାଇଁ କି। ହେଲେ ମୁଁ ନିଜେ ଚେକ୍ କରୁଛି ରିଅଲ ଲାଇଫରେ ସେମିତି ହଉନାହିଁ। ମାନେ ଧର ଆଜି ଗୋଟେ ଦିନ ମୁଁ ଧର ବସିଲି ଗୋଟେ ଜିନିଷ ମାନେ ତୁ ଗୋଟେ ଟେକ୍ନିକାଲ ସବଜେକ୍ଟ କରତେ ବସିଲି ଗୋଟେ ଚାପ୍ଟର ସେ ଚାପ୍ଟରରେ ଗୋଟେ କ୍ୱେଶ୍ଚନ ଏମିତି ଆସିଲା ମୋତେ ହଉନି ସଲ୍ଭ ବା ସାର୍ କଣ ସଲ୍ଭ ଲାଗୁଛି ମୁଁ ବୁଝିପାରୁନାହିଁ। ତ ସେଇ ଜାଗାରେ କଣ ନା ଡାଉଟ ସଲ୍ଭ କରତେ ବି କେହି ନାହିଁ। ତ ମୋ ଗୋଟେ ଦିନ ୱେଷ୍ଟ ପଳେଇଲା। ନେକ୍ସଟ ସେଇ ଦିନକୁ ପୁଣି ସେଇ ମାନେ ବ୍ୟାକଲଗ ରହିଲା ସେଟା ପୁଣି ନେଇଗଲି ନେକ୍ସଟ ଦିନକୁ। ଏମିତି କରିକି ଗୋଟେ ସବଜେକ୍ଟର ଆଇଡିଆଲ ମାନେ ପ୍ରାକ୍ଟିକାଲ ଏତେ କଲେ 1.5 ମାସରୁ 2 ମାସ ଲାଗିଯାଉଛି। ତ ଏମିତି ସବୁ ଜିନିଷ ଭାବିକି ମୁଁ ଦେଖିଲି ଏଇଟା ଭଲସେ ପ୍ରିପାରେସନ କରିକି ମୋର ତ ମତେ ଏମଟେକ୍ କରିବାର ନଥିଲା ମତେ ଜବ୍ କରିବାର ଥିଲା। ଓଡିଶାର ଯୋଉ ଅପିଡିସିଏଲ ଅଛି ତ ମୋର ହୁଁ ସେଇଟା ହୁଁ ଲକ୍ଷ୍ୟ ହୁଁ। ଥିଲା ଯୋଉ ଅପିଡିସିଏଲ ରେ ମତେ ଜଏନ ହବାର ଅଛି। ତ ସିଏ କଣ ନା 50ରୁ 55 ମାର୍କ ଯଦି ଜେନେରାଲ କାଟେଗୋରୀରେ ଅଛ ସେମାନେ ତୁମେ ସିକ୍योର ହେଇଗଲା ତମ ସିଟ୍ ସେଠି। ତ ମୁଁ ଦେଖିଲି 50ରୁ 55 ମାର୍କ ମାନେ ହଉଛୁ ଅଣ୍ଡର 800 ରାଙ୍କ ରଖତେ ପଡିବ। ଅଣ୍ଡର ଆଉ 800 ସେଟା ହଁ ବି ବାଧ୍ୟ। ସହଜ ନୁହେଁ କାହିଁକିନା ମୁଁ ବହୁତ ମାନେ ମୋର ମ୍ୟାଥ ୱିକ୍ ଥିଲା। ମତେ ଆକ୍ଚୁଆଲି ଫଣ୍ଡାମେଣ୍ଟାଲ ମୋର ୱିକ୍ ଥିଲା ତ ମତେ ଷ୍ଟ୍ରଙ୍ଗ କରିବାର ଥିଲା। ତ ମୋ ପାଇଁ ମୁଁ ଦେଖିଲି ଯେ ଗୋଟେ ବର୍ଷ ଏନାଫ୍ ହବନି। ତା ପାଇଁ ମିନିମମ୍ ଆରାମସେ ଯେତେବେଳେ 1.5 ବର୍ଷର ସିଲାବସ କମ୍ପ୍ଲିଟ ହେଲା ଦେନ୍ ତୁମେ ମକ୍ ଦେଲ ଟେଷ୍ଟ ସିରିଜ ଦେଲ ତାପରେ ତୁମେ ପ୍ରାକ୍ଟିସ କଲେ ହେଇଯିବ। ତ ମୁଁ ତାପରେ ମୋ ଏମିତି ଥିଲା ମାଇଣ୍ଡରେ ଚାଲିଥିଲା କଣ କରିବି। ତ ମଝିରେ ଜଣେ ଭାଇ ଯେ କି ପ୍ରିପାରେସନ କରୁଥିଲେ ଆଗରୁ ଏସଆଇ ପାଇଁ 2024ରେ ଯେହେତୁ ଏକ୍ଜାମ କ୍ୟାନସଲ ହେଇଗଲା ତାପରେ ସେ ଓଏସଏସସି ସିଜିଏଲ କୁ ଆସିଲେ। ସେ ମତେ ବେଳେବେଳେ ମୁଁ କଥା ହେଲେ କହୁଥାନ୍ତି ଯେ ଆଉ ଓଏସଏସସି ସିଜିଏଲ ଟା ଦିଅ
ଆଉ ସେଟା ମାନେ ଇଜି ଅଛି। ତୁମେ ଯୋଉ ଟେକ୍ନିକାଲ କହୁଛ ଗେଟ୍ ଏକ୍ସାମ ତାଠୁ କମ୍ପାରେଟିଭଲି ଇଜି ଅଛି। ବହୁତ ବହୁତ ମୁଁ ବହୁତ ହେଲେ ଭାବୁଥିଲି ମୁଁ ହେଲେ କଣ ଭାବୁଥିଲି ତାର ସିଲାବସ ଅଲଗା, ମୁଁ ସେଟାରେ ଅଲଗା ଫୋକସ କରୁଛି। ୟାର ଟୋଟାଲି ସିଲାବସ ଅଲଗା। ଯଦି ୟା ପୁରା ପରକୁ ଯିମି ଦୁଇଟାକୁ ମୁଁ ଏକା ସାଙ୍ଗରେ ସମ୍ଭାଳି ପାରିବିନି। ମତେ ଗୋଟେ ଛାଡିତେ ପଡିବ। ସେମ୍ ମୋ ଆଣ୍ଟି ଯିଏ ସିଏ ଆପ୍ଲାଏ କରୁଛନ୍ତି ଏଇଥର ଯୋଉ ସିଜିଏଲ, ସିଏ ମତେ କହୁଛନ୍ତି ଯେ ତ ଆରଆଇ ଅମିନ ବାହାରିଛି ଆମର ଓଡିଶାର ଯୋଉ ଏକ୍ସାମ ଗୋଟେ ତା ପାଇଁ ଆପ୍ଲାଏ କର ତୁ। ସେମାନେ ବୁଝନ୍ତି ନା ଯେ ସିଲାବସ ଡିଫରେଣ୍ଟ ଅଛି, ମାନେ ଦୁଇଟାକୁ ଏକା ସାଙ୍ଗରେ ଫୋକସ କରିହବନି। ତ ମୁଁ ତାଙ୍କ କଥା ଏଭଏଡ କରୁଥିଲି। ତ ଘରେ ଯେତେବେଳେ ମତେ ଫୋର୍ସ କରିବା ଷ୍ଟାର୍ଟ କଲେ ଯେ ଏଥର ଆରଆଇ ଫାରଆଇ ବାହାରିଛି ଏକ୍ସାମ, ଆଉ ଘରେ ବି ବୁଝନ୍ତିନି ଯେ ଗୋଟେ ପ୍ରିପାରେସନ ଲାଗେ, ଟାଇମ ଲାଗେ। ଏମାନେ ଭାବନ୍ତି ଯେ ତ ଆପ୍ଲାଏ କରିଦେଲେ ପାଇଯିବ, ସେଟା ପାଇଯିବ ଏମିତି ହଁ ହୁଏନି। ସେଟା ହଁ ଭାବନ୍ତି ହଁ, ସେଟା ତ ତାପରେ ମୁଁ ରାତିରେ ଭାବିଲି ବହୁତ ଯେ କଣ କରିବି। ତାପରେ କାହିଁକିନା ସେଇ ସେମ୍ ଜିନିଷ 8, 9, 10 ରୁ ରିଟେନସନ ବାବାର ଅଛି ଅଲରେଡି। ଯଦି ମୁଁ ଧରେ ପଢିବି ତ ହଁ ମାନେ ହେଇଯିବ। ଏଥିରେ ମାନେ ଦିମାଗ ଖେଳିବାର ନାହିଁ କି ଯେ ମାନେ ନୂଆ କ୍ୱେଶ୍ଚନ ଆସିଲେ ଟ୍ୟାକଲ କେମିତି କରିବି। ଏଟା ସେଇ ହୁଁ ମାନେ ପଢା ଜିନିଷଟା କନସେପଚୁଆଲ ବାସ୍ ଜିନିଷ, ଯେତେ ରିଟର୍ନ କରିପାରିବ ସେତେ ତମେ ଭଲ। ତ ମୁଁ ଫାଇନାଲି ଆପ୍ଲାଏ ମାନେ ଏଇ ଯୋଉ ମାନେ ଭାଗ୍ୟ ଭଲ ଥିଲା ଯେ ଆରଆଇ ମାନେ ଏକ୍ସାମ ଏକ୍ସଟେଣ୍ଡ କରିଦେଲା। ସେଥିରେ ମୋର ଟୋଟାଲି ମୁଁ ଜାଣିନଥିଲି କେମିତି କଣ ପ୍ରୋସେସ। ମୁଁ ପୁଣି ସେ ରେସିଡେଣ୍ଟ ସାର୍ଟିଫିକେଟ ଆପ୍ଲାଏ କଲି। ବହୁତ ଦୁନିଆ ଦୌଡା ଝାପଡା ହେଇକି 3-4 ଦିନ ଭିତରେ କମ୍ପ୍ଲିଟ କଲି ଆପ୍ଲାଏ କରିବା। ଯେତେବେଳେ ଆପ୍ଲାଏ କରିପାରୁନଥିଲି ଗୋଟେ ମାନେ ମନରେ ଥିଲା ଯେ ନା ଆପ୍ଲାଏ କରୁନି ମାନେ ପଢିବେ ନା ନାଇଁ ଇଏ ସେମିତି ଥିଲା। ଯେତେବେଳେ ଆପ୍ଲାଏ କରିଦେଲି ସିରିୟସଲି ଲାଗିଗଲି ଯେ ନା ଏବେ ପୁରା ପଢିବି ମୁଁ ଆରଆଇ ପାଇଁ କି। ତ ପଢାରେ ଆମର ଗେଟ ରେ ସାର୍ କଣ ହୁଏ ନା, ଗେଟ ରେ ଦେଇଦିଏ ପୁରା ସେଡ୍ୟୁଲ ତାର ସିଲାବସ ଯେ ଏଇ ଜିନିଷ ଆସିବ, ଏତିକି ଭିତରେ ଆସିବ ତ ଏଇଟା କମ୍ପ୍ଲିଟ କର। ମୁଁ ଏଠି ମତେ ଲାଗିଗଲା 7-8 ଦିନ ମତେ ଖୋଜିବା ପାଇଁ ଲାଗିଗଲା ଯେ ଜିଏସ୍ ରେ ଖାଲି ଲେଖା ହେଇଛି ଜିଏସ୍। ଜିଏସ୍ ରେ କଣ ଯେ ଆସିଛି କୋଉଠୁ ମାନେ କୋଉଠି ଷ୍ଟାର୍ଟିଂ କୋଉଠୁ ଏଣ୍ଡ କିଛି ନାହିଁ। ମେଥ ଜଣା ପଡୁଛି, ରିଜନିଂ ଜଣା ପଡୁଛି, ସବୁ ସକ୍ସେସ ପାଇଗଲି। ଓଡିଆ ଜଣା ପଡିଗଲା। ଓଡିଆର ମତେ ଏପଟୁ ମୁଁ ପିଲାମାନଙ୍କ 8, 9, 10 ହାତରେ ଅଛି, କାହାର କନେକ୍ସନ ନାହିଁ ଗାଁରେ। ତାପରେ ବି ମାଗିକି 8, 9, 10 ବୁକ୍ ନେଇ ଆଣିଲି ମୁଁ ପଢିବା ପାଇଁ କି। ଯେ ଜଣେ ଭାଇ କହିଲେ ଯେ ତମେ ବେକାର ସାଧାରଣତ ବହିକୁ ଡାଇରେକ୍ଟ ଯାଉଛ କାହିଁ, ଆଗ 8, 9, 10 କ୍ଲିୟର କର, ତାପରେ ସାଧାରଣତ ବହି ଆଣିକି ପଢିବ। ତ ମୁଁ କହିଲି ଠିକ ଅଛି। ତ ମୁଁ ସେ ବହି ବି ନେଇ ଆଣିଲି। ଇଂଲିଶ ମୁଁ ଇଏ ପାଇଁ ପଢୁଥିଲି ଗେଟ୍ ପାଇଁକି, ଆଉ ଇଂଲିଶ ମୋର ଭଲ ହୁଏ। ତ ତାର ମୁଁ ଆଗରୁ ନୋଟ୍ସ ବି ବନେଇଥିଲି। ଖାଲି ମୁଁ ଭାବୁଥିଲି ଯେ ଇଏ ଦେବି ମାନେ ମକ୍ ଟେଷ୍ଟ ଦେବି। ମକ୍ ଟେଷ୍ଟ କାହିଁକିନା ଇଂଲିଶ ଦେଖିଲି ଟିକେ ଡେପ୍ଥରୁ ପଚାରୁଛୁ ଭୋକାବୁଲାରୀ ବଗେରା, ସେଟା ମତେ ମାନେ ରିଡିଂ କମ୍ପ୍ରେହେନ୍ସନ ପୁଣି ପଚାରୁଛୁ। ତ ତା ପାଇଁ ମତେ ଟାଇମ ଲାଗିବ କି ଏତେ ଟାଇମ ଲାଗିବନି ମୁଁ ଦେଖିଲି। ତ ଏତିକି ଜିନିଷ କମ୍ପ୍ୟୁଟରରେ ବି ସିଲାବସ ପାଇଗଲି। ଜିଏସ୍ ରେ ସାର୍ ମାନେ ଏତେ ପର୍ଯ୍ୟନ୍ତ ବି ମୁଁ କୋଉଠୁ ଷ୍ଟାର୍ଟ କରିବି, କୋଉଠୁ ଏଣ୍ଡ କରିବି, ଆଉ କାହାକୁ ଫଲୋ କରିବି। କାହିଁକିନା ଜଣେ ସିନିୟରଙ୍କ ସହିତ କଥା ହେଲି, ସେ 3 ବର୍ଷ ପ୍ରିପାରେସନ କରୁଛନ୍ତି। ତ ତାଙ୍କୁ କହିବା କଥା କଣ ନା ତ ବହିରୁ ପଢ। ମାନେ ଯୋଉ ୟୁଟ୍ୟୁବ ରୁ ପଢୁଛ କି କିଛି କୋର୍ସ ନେଇ ପଢୁଛ, ସେମାନେ ଜିସ୍ ଟା ତୁମକୁ କହିଦେବେ ଯେ ଏମିତି ଏମିତି ହେଇଥିଲା, ଏମିତି ହେଇଥିଲା। ତୁମେ ତାକୁ ପଢା ଦେଖିକି ତୁମେ ଯଦି ମକ୍ ଟେଷ୍ଟ କି ଦେଇତେ ଗଲ କି ଟେଷ୍ଟ ଦେଇତେ ଗଲ, ତ ଦ୍ୱାରା କ୍ୱେଶ୍ଚନ ବନିବନି, ଏମସିକ୍ୟୁ ତମେ ଦେଇପାରିବନି। ତ ଯୋଉ ବହିରୁ ବି ପଢିବି ମାନେ କେତେ ଡେପ୍ଥ ରୁ ପଢିବି ଯେ ଭାଇ ହଁ ଠିକ ଅଛି। ନହେଲେ ଯଦି ୟୁପିଏସସି ଲେଭେଲ ପଢିଥିବି ତ ଟାଇମ ପଳେଇବ ପୁଣି ଗୋଟେ ବର୍ଷ ହୁଁ। ଏନାଫ ବନିବା ପାଇଁ। ତ ଜିଏସ୍ ରେ ମୋର ଏବେ ପ୍ରୋବ୍ଲେମ ରହୁଛି। ମାନେ କୋଉଠୁ କଣ ଷ୍ଟାର୍ଟ କରିବି କଣ ନାହିଁ, ନାଇଁ ଦେଖ, ଏଇଟା ଗୋଟେ ପ୍ରୋବ୍ଲେମ ତମ ଯୋଉ ରହୁଛି। ସିନିୟର କହିଲେ ଠିକ ଅଛି, ସେ ଭଲ ସଜେସନ ଦେଇ ପାରିଥାନ୍ତେ, ଠିକ ଅଛି। ବଟ୍ ଯଦି ଆମେ ଲଜିକ ଦେଖିବା, ତମେ ସେ କେତେ ଦିନ ହେଲା ପ୍ରିପେୟାର କଲେଣି? ଆକ୍ଚୁଆଲି ସାର୍ ସେ ଟେଲିଗ୍ରାମ ରୁ ହିଁ ମୁଁ ତାଙ୍କୁ ମାନେ ଏମିତି କଥାବାର୍ତ୍ତା ହେଲି। ମୋର ଯୋଉ ଫର୍ମ ଆପ୍ଲାଏ ସେଇ କରିଦେଲେ, ମାନେ ତାଙ୍କ ଘର ହଉଛି ଭୁବନେଶ୍ଵର। ତ ଏମିତି ଜଷ୍ଟ ସେ ଯେହେତୁ ସିନିୟର ଥିଲେ ଆଉ ହେଲ୍ପ ବି କରୁଥିଲେ, ତ ମୁଁ କହିଲି ଭାଇ ମୋର ଟିକେ ଆପ୍ଲାଏ କରିତେ, ମୁଁ ଜାଣିନି କେମିତି କଣ ହୁଏ, ଫିଲ୍ଡରେ ମୁଁ ଟୋଟାଲି ନ୍ୟୁ। ସେ ମତେ ହେଲ୍ପ ବି କରିଦେଲେ। ଆଉ ସେ 3 ବର୍ଷ ହେଲା ପ୍ରିପାରେସନ କରୁଛନ୍ତି। ଏଇଥର ତାଙ୍କର ଆରଆଇ ଯୋଉ 2024 ଥିଲା ଏଟା କ୍ଲିୟର ହେଇଛି ପ୍ରିଟା, ମେନ୍ ପାଇଁ ପ୍ରିପାରେସନ ସେ କରୁଛନ୍ତି। ଆଉ ସିଏ ତାଙ୍କୁ କହିବା କଥା ଯେ ସିଏ କହୁଛନ୍ତି ଯେ ବହିରୁ ହିଁ କର, କାହିଁକିନା ଆଗକୁ ଆହୁରି ଏତେ ଡିପ୍ ଗଲେ ପଚାରିବ ଯେ ଯୋଉମାନେ କୋଚିଂ ବି ପଢୁଛନ୍ତି ସେମାନଙ୍କ ଥ୍ରୋରେ ମାନେ ସେମାନଙ୍କ ପଢାରେ ତମେ କରିପାରିବନି। ତମକୁ ବହି ପଢିଲେ ହିଁ ତମେ କରିପାରିବ। ପୁଣି ଗୋଟେ ବହି ନୁହେଁ, ଧର ଗୋଟେ ବହି ଯେମିତି ଯୋଉ ତରୁଣ ଗୋଏଲ ଭଲସେ ପଢିଦେଲ, ପୁରା 2-3 ଥର ପାଣି କରିଦେଲ, ଦେନ ପୁଣି ଆଉ ଗୋଟେ ବହି ପଢିବ ତମେ ଯଦି ଟାଇମ ମିଳିଲା ତ, ଅଲଗା ନୂଆ ନଲେଜ ପାଇଁ କି ସେଇ ଗୋଟେ ସବଜେକ୍ଟ ର ଦେଲେ ତମକୁ ମାନେ ମାନେ ଯୋଉ ଅଣ୍ଡରଷ୍ଟାଣ୍ଡିଂ ଟା ଭଲ ହେଲେ ତମେ ଏମସିକ୍ୟୁ କିଛି ନୂଆ ବି ପକେଇ ଦେଲେ ବି ତମେ ଆଟେମ୍ପ୍ଟ କରିପାରିବ। ତାଙ୍କ କହିବା କଥା ହଉଛି ଏଇଟା। ତ ସିଜିଏଲ ବି ପକେଇଛ? ନା ସାର୍ ସିଜିଏଲ ପକେଇନି, ମୁଁ ଟୋଟାଲି ପ୍ଲାନ ହିଁ ନଥିଲା, ହଠାତ୍ ଆସିଲି ଆରଆଇ ଟା ଆଚ୍ଛା। ହିଁ ବାହାରିଛି, ଆରଆଇ ଟା ହିଁ ପକେଇଛି, ଆରଆଇ ଟା ହିଁ ମୋର ଏବେ ଫୋକସ ଅଛି। ସିଏଚଏସଏଲ ବାହାରିଛି, ସେଟା ବି ମାନେ ପକେଇ ଦେଇଥିବ। ସିଏଚଏସଏଲ ବାହାରିଛି ନା, ସେଟା 12 ହଁ ଲେଭେଲର ହଁ। 12 ଲେଭେଲ, ସେଟା ଆଉ ଟିକେ ଇଜି ରହିବ। ତ ପକେଇ ଦେଇଥିବ ହେଲା। ହୁଁ ହୁଁ। ତ ଦେଖ, ଯଦି ଆମର ତ ଜିଏସ୍ ଆଉ କରେଣ୍ଟ ଏଫେୟାର ପାର୍ଟଟା ଆମ ହାତରେ ନଥାଏ ଫାଷ୍ଟ ଅଫ୍ ଅଲ୍।
ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର ଏଇ 3ଟାରେ ତମେ ଫୁଲ୍ ଟୁ ଫୁଲ୍ ମାର୍କ ଆଣିବାର ଚାନ୍ସେସ୍ ଅଛି। ହୁଁ, ହେଲା। ଇଂଲିଶ, ଓଡ଼ିଆ ଆଣ୍ଡ ଜିଏସ୍ ଆଉ କରେଣ୍ଟ ଆଫେୟାର ଏଇ 4ଟାରେ ଫୁଲ୍ ଆଣିବାର ଚାନ୍ସେସ୍ ବହୁତ କମ୍। କଣ ପାଇଁ ନା ଇଂଲିଶ, ଓଡ଼ିଆରେ ତମେ ଗ୍ରାମାରରେ ଆଉଟ୍ ଫୁଲ୍ ଟୁ ଫୁଲ୍ ଆଣିଦେଲେ ବି ଭୋକାବୁଲାରିରେ ଯେମିତି ହଉ ଗୋଟେ ନା ଗୋଟେ ତମେ ଛାଡ଼ିବ। ସବୁ ୱାର୍ଡ ତମେ ମନେ ରଖିଛ? ନାଇଁ। ହୁଁ, ସବୁ ଜିନିଷର ବିପରୀତ ଶବ୍ଦ ତୁମର ମନେ ଅଛି? ନାଇଁ। ହୁଁ, ତମର ଲକ୍ ଭଲ ଥିଲେ ଭଲ କଥା ତୁମ ପଢିଲାଟା ପଡିଗଲା। ନ ଆସିଲେ କଣ କରିବ? ହଁ କି ନାଇଁ? ବାକି ଇଂଲିଶ ଆଉ ଓଡିଆର ଗ୍ରାମାରଟା ଆମ ହାତରେ ଅଛି। ଯୋଉଟା କିଛି ଗୋଟେ ଫିକ୍ସ ହୁଁ, ଆଉ ଯାହାର ପ୍ରାକ୍ଟିସ କଲେ ଆମେ କରିପାରିବା। ବାକି ହୁଁ, ଭୋକାବୁଲାରି ହେଇଗଲା, ଏଣ୍ଟୋନିମ୍ ସିନୋନିମ୍ ହେଇଗଲା, ବିପରୀତ ଅର୍ଥବୋଧକ କି ପ୍ରତିଶବ୍ଦ ହେଇଗଲା, ଏଇଟା ମାନେ କଣ ଫିକ୍ସ ନାହିଁ କିଛି। ହୁଁ, ହଁ, ସାରସ୍ୱତ ବହିକୁ ପ୍ରିଫର କରନ୍ତି ତୁମେ ସେତିକିରେ ଯେତେ ଅଛି ସେତିକି ପଢିବା କଥା ଆମେ। ୟା ଫିର ହୁଁ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଯେତେ ପଢିଛି ତାକୁ ଆମେ ପ୍ରିପେୟାର ହବା। ବାକି ଆମେ ଏମିତି କହିପାରିବା ନାଇଁ ସାରସ୍ୱତ ବହିରୁ ହିଁ ଆସିବ। ଏମିତି କହିହବ। ହଁ, ଗ୍ରାମାରଟା ସେ ବହିରୁ ଆସିବ ଆମେ କହିପାରିବା। ବଟ୍ ହୁଁ, ଏଣ୍ଟୋନିମ୍ ସିନୋନିମ୍ ହେଲା କି ବିପରୀତ ଅର୍ଥବୋଧକ କି ସମାର୍ଥ ଅର୍ଥବୋଧକ ହେଲା, ଏଇଟା ମାନେ ସେଇ ବହିରୁ ହିଁ ଆସିବ ତ କହିପାରିବାନି ଆମେ। ହୁଁ, ହଁ କି ନାଇଁ? ତ ଯୋଉଟା ଆମ ହାତରେ ଅଛି ତାକୁ ଆମକୁ 100% ପ୍ରିପେୟାର କରିବାର ଅଛି। ଲାଇକ୍ ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର 100% ଆମକୁ ଦେବାର ଅଛି। ହୁଁ, ଗ୍ରାମାର 100% ଦେବାର ଅଛି। ଜିଏସ୍ ଏବେ ତମକୁ ପ୍ରୋବ୍ଲେମ ହଉଛି କଣ ପାଇଁ? ତମେ ନୂଆ ନୂଆ ସିଫ୍ଟ ହେଇଛ ବୋଲିକିରି ସୁଇଚ୍ କରିଛ ଫିଲ୍ଡଟା ବୋଲିକିରି। ହୁଁ, ତ ମୁଁ କହିବି ଦେଖ ହେନ୍ତି ତ ଜିଏସ୍ ର ସିଲାବସ୍ ବଡ। ହୁଁ, ତମେ ଯଦି ତମ ପାଖରେ ଏନାଫ୍ ଟାଇମ୍ ଥାନ୍ତା ଯେମିତି କି ତୁମେ ଗେଟ୍ ପାଇଁ ପ୍ରିପେୟାର ହେଲ, ସେ ଟାଇମରୁ ତମେ ଯଦି ସିଜିଏଲ୍ ହେଲା କି ଆର୍ଆଇ ଅମିନ ପାଇଁ ପ୍ରିପେୟାର ହେଇଥାନ୍ତ, ଦେନ୍ ତମ ପାଇଁ ସଫିସିଏଣ୍ଟ ଟାଇମ୍ ଥିଲା। ବୁକ୍ ପଢିବ, ତାକୁ କ୍ୟାପଚର କରିବ, ସେଥିରୁ ତୁମେ ଛାଡିବ। ବୁକରେ ସେମାନେ କଣ ଡିଫାଇନ୍ କରିଛନ୍ତି କି ଯେ ଏତିକି ଲେଭେଲ ଦରକାର? ନାଇଁ। କଣ ତରୁଣ ଗୋଏଲ ହେଲା କି ଲ୍ୟୁସେଣ୍ଟ ହେଲା, ସେମାନେ ଆକ୍ଚୁଆଲରେ କୋଉଥିପାଇଁ ସେଥିରେ ଦେଖ ସବୁ ଏକ୍ସାମର ନାଁ ଲେଖା ହେଇଥିବ। ହୁଁ, ତ ବୁକ୍ ପଢିବାଟା ଖରାପ ନୁହେଁ। ବାକି ଯଦି ତମକୁ ଟାଇମ ବଞ୍ଚାଇବାର ଅଛି ଦେନ୍ ତମେ କୋର୍ସ ନେବାଟା ୟା ଫିର ଯଦି ତମ ପାଖରେ ରିସୋର୍ସେସ୍ ଭିଡିଓ ରିସୋର୍ସେସ୍ ତମ ପାଇଁ ଭଲ। ହୁଁ, ବୁଝା ପଡିଲା? ଯଦି ଜଣେ ଜଣେ ଥାଆନ୍ତି କଣ ତାଙ୍କୁ ବହି ପଢିଲେ ଭଲ ଲାଗେ, ସେମାନେ ଭଲରେ ବୁଝିପାରନ୍ତି। ତ ତମେ ଯଦି ସେଇ କ୍ୟାଟାଗୋରୀର ଦେନ୍ ବହି ଥ୍ରୋରୁ ଯାଇପାର, କିଛି ଇସ୍ୟୁ ନାହିଁ। ବାକି ତମକୁ ଯଦି ଲାଗେ ଯେ ନାଇଁ ମତେ ବହି ଟିକେ କମ ବୁଝା ପଡିଲା ପରି ଲାଗେ, ନୂଆ ସିଲାବସ ସେଇଟା, ନୂଆ ଜିନିଷ ତମେ ଫାଷ୍ଟ ଟାଇମ ଜାଣିବାକୁ ଚାହୁଁଛ ଯେ କେତେ ଡେପ୍ଥ ରୁ ପଢା ହଉଛି, ୟା ଫିର ଟପିକ କଣ କଣ ରହୁଛି, ଦେନ୍ ତମେ ଫାଷ୍ଟ ଭିଡିଓ ଲେକ୍ଚରକୁ ପ୍ରିଫର କରିବାକୁ ପଡିବ। ସେଥିରେ ତୁମେ ଦେଖ ଏବେ ଲାଇକ୍ ମୁଁ ମଡର୍ଣ୍ଣ ହିଷ୍ଟ୍ରି ଦେଲି, ବହି ତୁମେ କେତେ ପଢିପାରିବ ଦିନକରେ? ସବୁ ସାରିପାରିବ? ସରିବନି। ବାକି ତମେ ଯଦି ଗୋଟେ ୱାନ୍ ସଟ୍ ଭିଡିଓ ଦେଖିଦେଲ ଯୋଉଥିରେ କି ଥିଓରିର 2 ଘଣ୍ଟିଆ ଭିଡିଓ ବି ଚାଲ ଦେଖିଦିଅ ଗୋଟେ, ହୁଁ, ତ ତମକୁ କଣ ଗୋଟେ ଓଭରଅଲ୍ ଆଇଡିଆ ହେଇଗଲା ନାଇଁ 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 ଏଇ ପଏଣ୍ଟ ମାନେ ଆମ ପାଖରେ ଅଛି, ଏଇଟା ହେଇଥିଲା, ଏଇଟା ଆମର କି ପଏଣ୍ଟସ୍। ତାପରେ ତୁମେ ବହିକୁ ଉତ୍ତରିବ ବୋଲେ କଣ ହବ, ସେ ବହିରେ ସେ ପଏଣ୍ଟ ମାନେ ତମ ଆଖି ଆଗରେ ମାନେ ପପ୍ ଅପ୍ ହେଇକିରି ବାହାରିବ। କଣ ମାନେ ମାଇଣ୍ଡରେ ସେ ଜିନିଷ ମାନେ ଫାଷ୍ଟ ଭିଡିଓରୁ ଫିଟ୍ ହେଇଗଲା। ବୁଝଛ କି ନାଇଁ? ସବୁଥିରୁ ହୁଁ, ସର୍ଟେଷ୍ଟ ୱେ ସିଲାବସ ଖତମ କରିବା ତ ଗୋଟେ କୋର୍ସ ନେବାଟା। କଣ ପାଇଁ ସେଥିରେ ତମକୁ ଭାବିବାର ଜିନିଷ ନାହିଁ କିଛି ଆଉ। କୋର୍ସ ନେଲ, ଫାଷ୍ଟ କଥା ହେଲା ତମ ପାଖରେ ଡାଇରେକ୍ସନ ମିଳିଗଲା, ନାଇଁ ଏତିକି ମତେ କରିବାର ଅଛି। ସେକେଣ୍ଡ ଜିନିଷ, ପଇସା ଦେଇଛ ତାଠୁ ଅଲଗା ଆଡେ ତମ ମନେ ଲାଗିବନି, ସେଇ ଜିନିଷରେ କେମିତି ମୁଁ ଇନଭେଷ୍ଟ କରିବି ଲାଗିବ। ହେଲା। ତ ହୁଁ, ଏମିତି ନାହିଁ ତମେ ଭିଡିଓ କଲେ କରିପାରିବନି, ଏମିତି କିଛି ନାହିଁ। ବହୁତ ପିଲା ଅଛନ୍ତି ଭିଡିଓରୁ ହିଁ କରୁଛନ୍ତି। ଆଉ ତମେ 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 ଯଦି ମାନେ ଖାଲି ବହି ଉପରେ ଡିପେଣ୍ଡେଣ୍ଟ ନୁହଁ, ଯେମିତି ମୁଁ କହିଲି କିଛି ପିଲା ଥାଆନ୍ତି ବହି ପଢିକି ହିଁ ସେମାନେ ବୁଝିଲା ପରେ ଲାଗେ। ଯଦି ସେମିତି ପିଲା ନୁହଁ, ଦେନ୍ ମୁଁ କହିବି ଭିଡିଓରୁ ହିଁ ପଢ। କଣ ପାଇଁ ଭିଡିଓ ଯଦି ଦେଖିବ ତମେ ସେ ଡେପ୍ଥକୁ ଜାଣିପାରିବ। ଏବେ ଲ୍ୟୁସେଣ୍ଟ ଆଉ ତରୁଣ ତମେ ସବୁ ପଢିବ, ଯୋଉଟା କି କେତେଟା ଇନଫର୍ମେସନ ଓଡିଶା ଏକ୍ସାମ ପାଇଁ କିଛି ଦରକାର ବି ନାହିଁ। ଲ୍ୟୁସେଣ୍ଟ ଆଉ ତମର ତରୁଣ ଗୋଏଲ ମେନଲି ବନିଥିଲା କଣ ପାଇଁ? ଏସଏସସି ସିଜିଏଲ ପାଇଁ। ଯୋଉ ସେଣ୍ଟ୍ରାଲ ସିଜିଏଲ ରହୁଛି। ତ ହୁଁ, ତମେ ଯଦି ଏଥିରେ ସବୁ ସାରି ବସିବ ତ ଟାଇମ ପଳେଇଯିବ ତୁମର। ହଁ ପଢିବାର ଅଛି, ବାକି ପହିଲା ତମେ ଭିଡିଓ କୋର୍ସଟେ ନିଅ। ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ ହଉଛି ଫିର ବି ଟେକ୍ସଟ ବୁକ ର ବହୁତ କମ ପ୍ରାଇସ ରେ ଅଛି। ହେଲା। କେତେ 350 କି 490 499 କି ସମଥିଙ୍ଗ ଆସେ ତାଙ୍କର, ମୋର ପ୍ରାଇସ୍ ମନେ ନାହିଁ। ଆର୍ଆଇ ଅମିନ ର ବି ଅଛି, ସିଜିଏଲ ର ବି ଅଛି।
ହେଲା। ସେଥିରେ ଫ୍ରି ଡେମୋ ଭିଡିଓ ଅଛି ତାଙ୍କର ଚ୍ୟାନେଲରେ ବି ଦେଖିପାର। ତୁମ ଇଚ୍ଛା ତମେ ନେଇପାର ନ ପାର। ବାକି ତାର ସବୁଥିରୁ କମ ପ୍ରାଇସ୍ ରହେ ବୋଧେ। ସାର୍ ବାକି ଭିଡିଓ ଲେକ୍ଚର ଗୋଟେ ଦେଖିବା ଅପେକ୍ଷା ଯେ ତା ମାନିନିଅନ୍ତୁ ଗୋଟେ ଘଣ୍ଟାରେ ମୁଁ ଧର ଗୋଟେ ଭିଡିଓ ଲେକ୍ଚର ଦେଖିଲି। ତ ସେଇ ହିସାବରେ ତାଠୁ ପ୍ରଡକ୍ଟିଭ ହବ ଗୋଟେ ମାନେ ବୁକ୍ ର ଅଧା ବି ସରିଯାଇପାରେ। ମାନେ ଅଧା ନୁହେଁ ମାନେ ତ 30% ସରିଯାଇପାରେ। ପ୍ରଡକ୍ଟିଭ କେତେବେଳେ ହେବ ଯେତେବେଳେ ତୁମର ଜାଣିଛ ଯେ ସେ ଏକ୍ସାମ ର ଲେଭେଲଟା। ତମେ ଏବେ ଆରଆଇ ଏକ୍ସାମ ର ଲେଭେଲ ଜାଣିଛ କି? ନା ଜାଣିନ। ତ କେମିତି ଜାଣିଲ କୋଉ ଲେଭେଲ ଯାଏଁ ତମେ ପଢିବ? କଣ ପାଇଁ ନା ଯଦି ତୁମେ ୱାନ୍ସ ହିଷ୍ଟ୍ରି ଷ୍ଟାର୍ଟ କଲ ସେଥିରେ ବହୁତ ଗୁଡାଏ ଆମର ମସିହା ମାନେ ଥିବ ଡେଟ୍ସ ମାନେ ଥିବ ଇୟର୍ସ ମାନେ ଥିବ। ବାକି ଓଡିଶା ପାଇଁ ଏତେ ସବୁ ଜିନିଷ ଇମ୍ପୋର୍ଟାଣ୍ଟ ନାହିଁ। କେତେଟା ପାର୍ଟିକୁଲାର ଜିନିଷ ଅଛି ଯୋଉଟା ଇମ୍ପୋର୍ଟାଣ୍ଟ। ତ ସେଇଟା ତମେ ଜାଣିବ କେତେବେଳେ ଯେତେବେଳେ ଗୋଟେ ଭିଡିଓ ସୋର୍ସରୁ ଦେଖିଲ। ହଁ ତମେ ଯଦି ଭିଡିଓ ନେବାକୁ ଚାହୁଁନ ଦେନ୍ ତୁମକୁ ଗୋଟେ ଜିନିଷ କରିବାକୁ ପଡିବ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଦେଖିକି ତମକୁ ଆଇଡିଆ ଲଗେଇବାକୁ ପଡିବ ଯେ କୋଉ ଡେପ୍ଥ ରୁ ପଚାରୁଛି ସେ। ବୁଝିଲ? ପ୍ରିଭିୟସ୍ ଇୟର ହୁଁ କ୍ୱେଶ୍ଚନ ଦେଖିଦେଲ ବୋଲେ ତମକୁ ଆଇଡିଆ ହେଇଯିବ ନାଇଁ ନାଇଁ ଏତିକିରୁ ହିଁ ଏତିକି ଲେଭେଲର ଆସୁଛି। ଲାଷ୍ଟ ବେଶୀ ନାହିଁ 5 ଇୟର ତମେ ଦେଖିଦିଅ ଯୋଉଠୁ ପାଉଛ। ଭିଡିଓ ୟୁଟ୍ୟୁବରେ ମିଳିଯିବ ଭିଡିଓସ୍ ମାନେ ବନଉଛନ୍ତି। ୟା ଫିର ଗୋଟେ ଏମିତି ତ ମିଳିବନି ଫ୍ରିରେ। ପେଡ୍ ଗୋଟେ ୱେବସାଇଟ୍ ଅଛି। କଣ ଟେକ୍ ଅଫ୍ ୱାର୍ଲଡ କରିକି। ସେ ମାନେ ସେଲ୍ କରେ ସେ ବିକେ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ ମାନେ ସେମାନେ ସେଲ୍ କରନ୍ତି। ତ ତମେ ଯଦି ଚାହୁଁଛ ଯଦି ବଜେଟରେ ଅଛି ଦେନ୍ ତମେ ପରଚେଜ କରିପାର। ତମ ଇଚ୍ଛା। ତ ସେଥିରୁ ତମେ କଣ ଆନାଲିସିସ୍ କରିକି ଜାଣିପାରିବ ଯେ କୋଉ ଲେଭେଲର ଆଉଛି। ଦେନ୍ ତମେ ବୁକ୍ ପଢିଲା ବେଳେ ତମ ମାଇଣ୍ଡରେ ସେ ଜିନିଷଟା ରହିଯିବ। ବାକି ବୁଝା ସାର୍ ପଡିଲା? ବୁକ୍ ବାକି ସାର୍ ମୁଁ ହୁଁ। କହୁଛି ବୁକ୍ ଟା ତିଆରି ହିଁ ହେଇଛି ନା ସେଇ ଏକ୍ସାମ ପାଇଁ କି। ହଁ ତ ବାଧ୍ୟ। ବୁକ୍ ତିଆରି ହେଇଛି ଏକ୍ସଟ୍ରା ଜିନିଷ ତ ଏକ୍ସାମ ନଥିବ ପାଇଁ। ହଁ। ସେଥିରେ। ବାକି ବୁକ୍ ଟା ତିଆରି କୋଉ ଟାଇମରେ ହେଇଥିଲା? ଯୋଉ ଟାଇମରେ ଅନଲାଇନ ଏଜୁକେସନ ନଥିଲା। ସାର୍ ହେଲା। ତାର ଯୋଉ ସାର୍ ମାନେ ରିଭାଇଜ ଏଡିସନ ଗୁଡା ଯୋଉ ଆସୁଛି ଯେମିତି ତରୁଣର ଲାଟେଷ୍ଟ ଆସିଛି 2024 ର। ତ ଏଟା ତ ସେ ଅପ ଟୁ ଡେଟ୍ ହିଁ ଆସୁଥିବ ନା ଏକ୍ସାମ ପାଇଁ କି। ହଁ ରିଭାଇଜ ମାନେ କଣ ସେମାନେ ତାଙ୍କର ଡିଜାଇନରେ କିଛି ଚେଞ୍ଜ କରିବେନି। ମିଷ୍ଟେକ୍ କୁ ଏରର କୁ ସେମାନେ କରେକ୍ଟ କରିକି ଦଉଛନ୍ତି। ଲାଇକ ତୁମେ ଯଦି ତରୁଙ୍ଗ ବୁକ୍ ଦେଖିଛ କେମିତି ଏକଦମ ସ୍ମଲ୍ ଟେକ୍ସ। ନା ମୁଁ ଅର୍ଡର କରିଛି ସାର୍। ହଁ ଅର୍ଡର ଠିକ ଅଛି। କରିଛି। ଓକେ କିଛି ଇସୁ ନାହିଁ। ସେଥିରେ କଣ ଛୋଟ ବୁକ୍ ଟା ହୁଁ ଯୋଉ ଡାଏରୀ ପରେ ଗୋଟେ ବୁକ୍ ଥିବ ଛୋଟଟା ହୁଁ ହେଲା ସେଥିରେ ସ୍ମଲ୍ ଟେକ୍ସଟ ଆଣ୍ଡ ଡାଇଗ୍ରାମ ଥିବ। ହେଲା ତ ମେନ୍ ହେଲା ତୁମର ଯଦି ଫୋକସ ମାନେ ବସିକି ତୁମ ଘଣ୍ଟା ଘଣ୍ଟା ପଢିବାର ପେସେନ୍ସ ରହୁଛି ଫୋକସ ରହୁଛି ବୁକ୍ ପଢିଲେ ଦେନ୍ ତୁମେ ପ୍ରିଫର କରିପାର ମୁଁ ମନା କରୁନି। ବହୁତ ଜଣଙ୍କର କଣ ହୁଏ ନୂଆ ଜିନିଷ ଏବେ ତମେ ଇଞ୍ଜିନିୟରିଂ ଇଟ ମିନ୍ସ ତମର ବ୍ୟାକଗ୍ରାଉଣ୍ଡ ହଉଛି ଆନାଲିଟିକାଲ ୱେରେ ତମ ବ୍ରେନକୁ ୟୁଜ କରିଛ। ଇଞ୍ଜିନିୟରିଂ କଣ ମାନେ ଜିଏସ୍ ଯେମିତି ଲାଇନ ଯୋଉ ଲାଇନଟା ଜିଏସ୍ ଟା ହୁଁ ଇଞ୍ଜିନିୟରିଂ ତ ଅଲଗା ନା। ଇଞ୍ଜିନିୟରିଂ ମୋଷ୍ଟ ଅଫ ଦ ଟାଇମ ତମେ ଆନାଲିଟିକାଲ ବ୍ରେନ୍ ୟୁଜ କରିବ। ତ ସେତେବେଳେ କଣ ବ୍ରେନ୍ ଟା ତମର ୟୁଜ ହଉଛି ବାକି ଏଇ ଜାଗାରେ କଣ ତମକୁ ବେଶୀ ଜିନିଷ ମନେ ରଖିବାରେ ତମକୁ ଇନଭେଷ୍ଟ କରିବାକୁ ପଡିବ ଜିଏସ୍ ରେ। ତ ହୁଁ ବହି ପଢିଲେ କଣ ହବ ଟିକେ ସାୟଦ ବୋରିଂ ଲାଗିପାରେ। ବଟ୍ ତମେ ଟ୍ରାଏ କର ଫାଷ୍ଟ ଯେହେତୁ ତମେ ବୁକ୍ ଅର୍ଡର କରିଛ ବଢିଆ କଥା। ତମେ ଗୋଟେ ୱିକ୍ ଟ୍ରାଏ କରି ଦେଖ ଏଟଲିଷ୍ଟ। ଯଦି ତୁମେ କମ୍ଫର୍ଟେବଲ ଫିଲ୍ କରୁଛ ଯେ ନାଇଁ ବୁକ୍ ରୁ ବି ବଢିଆ ଲାଗୁଛି ଦେନ୍ ତୁମେ କଣ୍ଟିନ୍ୟୁ କର କିଛି ଇସୁ ନାହିଁ। ଆଉ ତମକୁ ଲାଗୁଛି ନାଇଁ କିଛି ଗୋଟେ ମିସିଂ ଲାଗୁଛି ଯେମିତି ତୁମେ କନସିଷ୍ଟେନ୍ସି ମେଣ୍ଟେନ କରିପାରୁନ ବୁକ୍ ରୁ ପଢିଲେ କି କେତେ ଟାଇମ ଗଲା ପରେ ତମେ ଆଉଟ୍ ଅଫ୍ ଫୋକସ ହେଇଯାଉଛ କି ଜାଣିପାରୁନ ଏଇଟା ମନେ ରଖିବି କି ସେଇଟା ମନେ ରଖିବି ତ ବେଷ୍ଟ ହବ ତମ ପାଇଁ ଭିଡିଓ କିଛି ଗୋଟେ ଦେଖିବାଟା। ବୁଝା ପଡିଲା ତ ହୁଁ ସେଥିପାଇଁ ଭିଡିଓ ଯଦି ଦେଖିବ କଣ ହବ ତୁମର ଟାଇମ ବଞ୍ଚି ବି ଯିବ ଫୋକଷ୍ଟ ହେଇଗଲ। ବୁଝ ବହି ପଢିଲେ ସାରିବି କହିକି ଟିକେ ଟାଇମ ଲାଗି ହିଁ ଯିବ ଯେମିତି ହେଲେ। ତ ଯଦି ତମେ କହୁଛ ଇନସିଷ୍ଟ କରୁଛ ତମେ ବୁକ୍ ରୁ ଟ୍ରାଏ କରିବି ୱାନ୍ ୱିକ୍ ଟ୍ରାଏ କର କିଛି ଇସୁ ନାହିଁ। ଭଲ ନ ଲାଗିଲେ ତାପରେ କୋର୍ସ ନେଇପାର କିଛି ଇସୁ ନାହିଁ କି ୟୁଟ୍ୟୁବ ରୁ ବି ଦେଖିପାର ତମେ କୋଉଠୁ। ବାକି ସାର୍ ଏବେ ତ ମାନେ କୋଶ୍ଚନ ଆଗ ଭଳିଆ ଆଉ ଇଜି ପକଉନାହିଁ ଜିଏସ୍ ରେ ହଁ ଇଜି ଡିପ୍ ନାହିଁ ଲେଭେଲ ପକଉଛି। ଡିପ୍ ଲେଭେଲ ପକଉଛି ବାକି ଫିର ବି ଗୋଟେ ଲେଭେଲ ଅଛି ତାର। ଏସ୍ ଏସ୍ ସି ଲେଭେଲ କେବେ ପକେଇବନି ସେ ସେଣ୍ଟ୍ରାଲ ଲେଭେଲ ଏତିକି। ବୁଝିଲ କି ତ ସେଇ ଲେଭେଲ ଟା ବି ଜାଣିବାକୁ ପଡିବ। ଆଉ ସେଇଟା କେମିତି ଜଣା ପଡିବ ଯେତେବେଳେ ଯିଏ ପଢଉଛି ଆଗରୁ ତାଠୁ ଜାଣିବ ବୋଲେ। ଏବେ ତୁମେ ବ୍ୟାଙ୍କିଙ୍ଗ ର ଆରିଥମେଟିକ ବି ଆସୁଛି ବ୍ୟାଙ୍କିଙ୍ଗ ରେ ଭାଇ କଣ ଓଡିଶା ସିଜିଏଲ ଆଉ ବ୍ୟାଙ୍କିଙ୍ଗ ଆରିଥମେଟିକ ସମାନ କରିବ?
ନାଇଁ। ଏବେ ତୁମେ ଆରିଥମେଟିକ୍ସର ଆରିହାନ୍ତର ବୁକ୍ ଧରିକି ବସିଦେଲ। ହୁଁ, ସବୁ କରି ବସିବ। ତମ ଟାଇମ୍ ଯିବ କି ନାଇଁ? ସେଇ ହୁଁ, ଲେଭେଲର ପ୍ରାକ୍ଟିସ୍ କରିକି କଣ ମାନେ ଠିକ୍ ଅଛି ପ୍ରାକ୍ଟିସ୍ କରିବା ଖରାପ ନୁହେଁ। ବାକି ଆମକୁ ପିଏଚଡି କରିବାର ନାହିଁ। ଆମକୁ ଏକ୍ସାମ କ୍ଲିୟର କରିବାର ଅଛି। ହୁଁ, ହୁଁ, କମ୍ ଟାଇମରେ କେମିତି ବେଶୀ ଜିନିଷ ତୁମେ ମାନେ ଗ୍ରେବ୍ କରିପାରିବ। ହୁଁ, ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ତୁମେ ଯଦି ତମକୁ ଲାଗୁଛି ବହି ପଢିକି କରିପାରିବି, କିଛି ପ୍ରୋବ୍ଲେମ ନାହିଁ କରିପାରିବ। 1 ୱିକ୍ ନିଜକୁ ଦିଅ ଟ୍ରାଏ କର। ଷ୍ଟାର୍ଟ କର 1 ୱିକ୍ ହେଲା। ଯଦି ତୁମେ କମ୍ଫର୍ଟେବଲ ଫିଲ୍ କଲନି, ଦେନ୍ ମୁଁ କହିବି ଆଉ କିଛି ଚିନ୍ତା କରନି। ଯଦି ତୁମର ବଜେଟରେ କିଛି ଇସ୍ୟୁ ନାହିଁ, ତମେ କୋଉଠୁ ଗୋଟେ କୋର୍ସଟେ ନିଅ ଫାଷ୍ଟ। କୋର୍ସ ନେଲେ ସାର୍ କଣ ହବ? ହଁ। ମୁଁ କହୁଥିଲି ଏ ଯୋଉ ପ୍ରି ଆଉ ମେନ୍ସ, ପ୍ରିରେ ସାର୍ ଜିଏସ୍ ଆସୁଛି ହୁଁ, ହୁଁ, ଆଉ ହୁଁ। ମେନ୍ସରେ ବି ଜିଏସ୍ ଆସୁଛି। ହଁ, ମେନ୍ସରେ ଟିକେ ଅଲଗା ଆସିବ। ଯେ ଏବେ ଆର୍ଆଇ ର କିଛି ଏମିତି ଡିଫାଇନ୍ ହେଇନି। ଖାଲି ଗୋଟେ ଏକ୍ସାମ ହବ ବୋଲି କୁହାହଉଛି। ବୁଝାପଡିଲା? ଏବେ ସିନା ଏଇଟା ମାନେ ଏଥର ଯୋଉ ବାହାରିଛି ହଁ, ହେଲା, ଏଥର ଯୋଉ ବାହାରୁଛି ସେଇଟା କହୁଛି ମୁଁ। ହେଲା। ଏବେ ଏମିତି କିଛି ଡିଫାଇନ୍ ହେଇନି। ତ ସେଥିପାଇଁ ଡିଫାଇନ୍ ହେଇନି ମାନେ ସାର୍ ବୁଝିପାରିଲିନି। ଦେଖ, ଏଇ ଯୋଉ ପ୍ରିଭିୟସ୍ ଥର ହେଲା ପ୍ରି ମେନ୍ସ ହଉଛି କି ନାଇଁ? ହଁ, ଏବେ ଯୋଉ ଏକ୍ସାମ ତମେ ଫର୍ମ ଫିଲ୍ ଅପ୍ କରିଛ, ସେଥିରେ ପ୍ରି ମେନ୍ସ କଣ ହେବ କୁହା ହେଇନି। ମାନେ ସେଟା ନୋଟିସ୍ ଫର୍ଦର ନୋଟିସ୍ ଆସିବ। ଆଚ୍ଛା, ଏକ୍ସାମ ଡେଟ୍ ଯୋଉ ବାହାରିବ ସେ ତା ସହ ଆସିବ। ହେଲା। ତ ସେଇ ସମାନ ସିଲାବସ୍ ହିଁ ଆସିବ। ହଁ, କେତେଟା ସବଜେକ୍ଟ କାଟିକି ସେଠି ପଚାରି ପାରନ୍ତି। ଯେମିତି କି ହୁଁ, ଜିଏସ୍ ପାର୍ଟଟା ସିଜିଏଲ ରେ ବି ପଚାରୁଛନ୍ତି, ପ୍ରିରେ ବି ପଚାରୁଛନ୍ତି, ମେନ୍ସରେ ବି ପଚାରୁଛନ୍ତି। ବଟ୍ ଦ ହୁଁ, ଡିଫରେନ୍ସ ଇଜ୍ ଏଥିରେ ଅବଜେକ୍ଟିଭ ଅଛି, ସେଥିରେ ସବଜେକ୍ଟିଭ ଅଛି। ହୁଁ, ତ ସେମ୍ ଜିନିଷ ହେଇଥିବ। ସିଲାବସ୍ କେବେ ଚେଞ୍ଜ ହେବନି। ସେଥିରେ କଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆଉ ପଚାରି ପାରିବେ କି? ସେମିତି ତ ଆଚ୍ଛା, ପଚାରିବେନି କେବେ। ବୁଝାପଡୁଛି ନା? ପଚାରିଲେ ବି ହୁଁ, ବେସିକ୍ ଯୋଉ ଜେନେରାଲ ସାଇନ୍ସ ରହୁଛି। ନହେଲେ ଡାଇରେକ୍ଟ ହୁଁ, ଯଦି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ପଚାରି ବସିବେ, ଆର୍ଟସ ପିଲାଙ୍କ ପାଇଁ ତ ଅନଫେୟାର ହେଇଯିବ ସେଇଟା। ହଁ, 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 ହଁ କି ନା? ତ ସେଥିପାଇଁ ହୁଁ, ବେସିକ୍ ଜେନେରାଲ ସାଇନ୍ସ ପଚାରି ପାରନ୍ତି। ସେମିତି ରହେ ସେଟା ସିଲାବସଟା। ବୁଝାପଡିଲା? ତ ସେଥିପାଇଁ ତମେ ଏଇଟା ଏରିଥମେଟିକ୍, ଆର୍ଆଇ ତ ଡିଆଇ ଆସିବନି, ଡାଟା ଇଣ୍ଟରପ୍ରିଟେସନ ଆସିବନି। ଆସିବନି? ଏରିଥମେଟିକ୍ ନାଇଁ, ଆର୍ଆଇ ରେ ଡିଆଇ ନାହିଁ। ଖାଲି ସିଜିଏଲ ରେ ଡିଆଇ। ଆଚ୍ଛା। ସାର୍ ଏଇଟା ମୁଁ ସାର୍ ଏବେ କନଫ୍ୟୁଜ୍ ଅଛି। ଆର୍ଆଇ ପାଇଁ ମୁଁ ପ୍ରିପାରେସନ୍ କରୁଛି। ତା ସହିତ ମାଇଣ୍ଡରେ ଏଇଟା ବି ଚାଲିଛି ଯେ ମୁଁ ଏକା ବେଳକରେ ଏମିତି ସିଲାବସ୍ କମ୍ପ୍ଲିଟ୍ କରିବି ଯେ ସିଜିଏଲ ବି ଲାଗିଯିବ, ମାନେ ୟୁଜଫୁଲ୍ ହେଇଯିବ, ମାନେ ଏକାଥରକରେ ଯେମିତି ସିଲାବସଟା କମ୍ପ୍ଲିଟ୍ କରିଦେବି ଯୋଉଟା କି ମଲ୍ଟିପୁଲ୍ ଏକ୍ସାମ ପାଇଁ ମୋର ବେନିଫିଟ୍ ହବ। ମତେ ଆଉଥରେ କରତେ ପଡିବନି। କିଛି ଇସ୍ୟୁ ନାହିଁ, ତ କରିପାରିବ। ବଟ୍ ଦେଖ, ବାକି କଲେ କଣ ହବ ନା, ମତେ ଏଟା ବି ଲାଗୁଛି ଯେ ଆର୍ଆଇ ପାଇଁ କି ଯୋଉ ଟାଇମ୍ ଦିଆ ହେଇଛି ସେ ଟାଇମରେ କମ୍ପ୍ଲିଟ୍ କରିପାରିବିନି ଆର୍ଆଇ ଟା। ହଁ, ଦେଖ ଏବେ ତମେ ସିଜିଏଲ ପକେଇନ, ତ ତମ ପାଇଁ ବେଷ୍ଟ ହବ ଆର୍ଆଇ କୁ ଫୋକସ କର। ହୁଁ, ୱାନ୍ସ ଆର୍ଆଇ ସରିଲା, ଦେନ୍ କଣ ହବ, ତମକୁ ଗୋଟେ ଆଇଡିଆ ହେଇଯାଇଥିବ। ଆଚ୍ଛା, ଜିଏସ୍ ରେ ଏଇଟା ରହୁଛି, ମ୍ୟାଥ୍ ରେ ଏଇଟା ରହୁଛି, ରିଜନିଂ ରେ ଏଇଟା ରହୁଛି, ଇଂଲିଶ ରେ ଏଇଟା ରହୁଛି, ଓଡିଆରେ ଏଇଟା ରହୁଛି। ଦେନ୍ ସାର୍ ମୁଁ ଆର୍ଆଇ ଜାଣିବି ଏକ୍ସାମ କେମିତି ପରେ ଯେ ଆର୍ଆଇ ରେ କଣ ଜିନିଷ ମାନେ ଆସୁଛି ଯୋଉଟା କି ସିଜିଏଲ ରେ ମାନେ ଯୋଉଟା ସିଜିଏଲ ରେ ଆସୁଛି ସେଇଟା ଆର୍ଆଇ ରେ ଆସୁନି, ମୁଁ ଜାଣିବି କେମିତି ସେଇଟା ମାନେ? ନାଇଁ, ଦେଖ ଗୋଟେ ଜିନିଷ ଖାଲି ଡିଫରେନ୍ସ ଅଛି, ଡିଆଇ ଟା ଡାଟା ଇଣ୍ଟରପ୍ରିଟେସନ ଯୋଉ ହୁଁ, ଗ୍ରାଫ ମାନେ ପଚାରେ ହୁଁ, ହୁଁ, କମ୍ପାରିଜନ ର, ସେଇଟା ଖାଲି ଆସେନି। ବାକି ସବୁ ସିଲାବସ କହୁଛି ପ୍ୟାଟର୍ନ ସମାନ, ସିଲାବସ ସମାନ, ବାକି କୋଶ୍ଚିନ ର ଲେଭେଲ ଉପର ତଳ ଟିକେ। ତ ସେଇଟା କେତେବେଳେ ତମେ ଜାଣିବ, ଲେଭେଲ ଟା କେମିତି ଜାଣିବ, ଯେତେବେଳେ ତମେ ପ୍ରିଭିୟସ୍ ଇୟର କୋଶ୍ଚିନ କୁ ଆଟେମ୍ପ୍ଟ କରିବ। ହୁଁ, ତମେ ଇଞ୍ଜିନିୟରିଂ ବେଳେ ତ ତମେ ଟିଆଇଏଫଆର ଜେଏସ୍ ବି ଦଉଥିବ। ସାର୍ ବୁଝିପାରିଲିନି। ଟିଆଇଏଫଆର ଯୋଉ ଟାଟାର। ଓ ଟାଟା ନା, ଆଚ୍ଛା ତାର ହଁ ତାର ଗୋଟେ ଏକ୍ସାମ ବାହାରେ। ହଁ, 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 ଟିଆଇଏଫଆର। ତ ସେଇଟା ହଁ, ଗେଟ୍ ରୁ ଟିକେ ହାୟର ଲେଭେଲ ର। ଆଉ ଗୋଟେ ହଁ, ଜେଷ୍ଟ ହଉଛି, ଜିଏସଟି ଜେଷ୍ଟ। ହଁ, ଏଇ ଯୋଉ ରିସେଣ୍ଟ ବେସ୍, ବାହାରିଛି। ହୁଁ, ସେଇଟା ବି ଟିକେ ଗେଟ୍ ରୁ ହାୟର ଲେଭେଲ। ବାକି ସିଲାବସ କଣ ଅଲଗା ହୁଁ, କି? ନାଇଁ, ନା ସମାନ ସିଲାବସ। ସେମ୍। ତ ଲାଇକ୍ ସେଇଟା ହୁଁ, ଆମର ଜେଷ୍ଟ ହଉଛି ଓସିସି ସିଜିଏଲ, ଗେଟ୍ ହୁଁ, ହଉଛି ଆମର ଆର୍ଆଇ। ହୁଁ, ସମାନ ସିଲାବସ, ବାକି କୋଶ୍ଚିନ ର ଲେଭେଲ ଅଲଗା। ହଁ କି ନାଇଁ? ତ ବୁଝିଲି। ସେମିତି, ତ ସେଥିପାଇଁ ସିଲାବସ ତମେ ଏବେ ମୁଁ କହିବି ତମେ ଆର୍ଆଇ ଉପରେ ହିଁ ଫୋକସ କର ୱାନ୍ ଟାଇମ୍। ତା ସାର୍ ଖାଲି ଡିଆଇ କୁ ଛାଡିକି ଆଉ ସବୁ କରିବି? ସବୁ, ହଁ। arithmetic, reasoning, English, ଓଡିଆ, GS and computer। ବୁଝାପଡଲା? ହୁଁ, ଡିଆଇ ଟା ଆସିବ। ଜିଏସ୍ ରେ ଡିଆଇ ଟା ହଁ, ଜିଏସ୍ ରେ ସାର୍ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ। ଏନଭାୟରନମେଣ୍ଟ, ଇକୋଲୋଜି। ହଁ, ସେଇଟା ଷ୍ଟାଟିକ୍ ଇକୋଲୋଜି, ଜିକେ ପ୍ଲସ୍ ଇକୋନୋମିକ୍ସ ଗୋଟେ। ଏନଭାୟରମେଣ୍ଟ ଟା ହଁ, ଜେନେରାଲ ସାଇନ୍ସ ରେ ଇନକ୍ଲୁଡ କରିଦିଅ ତମେ। ଆଚ୍ଛା। ଇଭିଏସ୍ ଯୋଉ କହୁଛୁ ଆମେ। ହୁଁ, ଏନଭାୟରମେଣ୍ଟାଲ ସାଇନ୍ସ, ସେଟା ଜେନେରାଲ ସାଇନ୍ସ ରେ ଇନକ୍ଲୁଡ କରିଦିଅ। ଆଉ ଗୋଟେ ହେଲା, ମାନେ ଦେଖ,
ଆର୍‌ଆଇ ପାଇଁ ଏତେ ଏନଭାୟରମେଣ୍ଟାଲ, ଇକୋଲୋଜି ଏତେ ସେପାରେଟ୍ କରିବାକୁ ପଡିବନି ତମକୁ। ଏତେ ଡେପ୍ଥକୁ ଯାଇକି ସେ ଏତେ ପଚାରିବନି। ତମେ ଖାଲି 5ଟା ଜିନିଷ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ, ଜେନେରାଲ ସାଇନ୍ସ 5ଟା। ହୁଁ। ହେଲା ଏ ଜେନେରାଲ ସାଇନ୍ସରେ ସେ ଏନଭାୟରମେଣ୍ଟାଲ ଆଉ ଇକୋଲୋଜି ଆଡ୍ ହେଇଗଲା। ଜେନେରାଲ ହୁଁ ସାଇନ୍ସରେ ଯୋଉ ବାୟୋଲୋଜି ପାର୍ଟଟା ଆଉଛି ହୁଁ ହୁଁ ହେଲା କି ପଲ୍ୟୁସନ ପାର୍ଟଟା ଆସିଲା ସେଇଟା ମାନେ ଏନଭାୟରମେଣ୍ଟ ଇକୋଲୋଜିରେ ପଳେଇଗଲା ହୁଁ। ହେଲା। ତ ଏଇ 5ଟା ତମେ ଜିଏସ୍ ରେ ଟାର୍ଗେଟ କର ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଆଉ ସାର୍ ଇକୋନୋମିକ୍ସ। ଷ୍ଟାଟିକ୍ ଜିକେ ଆଉ କରେଣ୍ଟ ଆଫେୟାର ପଡିବନି? ହଁ କରେଣ୍ଟ ଆଫେୟାର ବି ଷ୍ଟାଟିକ୍ ଜିକେ ହେଇଟା ଜିଏସ୍ ରେ ତା ମାନେ ଷ୍ଟାଟିକ୍ ଜିକେ ଇନକ୍ଲୁଡ ହେଲା। ବୁଝଛ କି ନାଇଁ ହଁ ଯୋଉ ହଁ। ତୁମର ଲାଇକ୍ ଷ୍ଟାଟିକ୍ ଜିକେ ବୋଲେ କହିବି କଣ ଏୱାର୍ଡସ୍ ଲେକ୍ସ ମାନେ ଇମ୍ପୋର୍ଟାଣ୍ଟ ଲେକ୍ସ ମାନେ କଣ କଣ ଅଛି ହୁଁ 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 ରିଭର କଣ କଣ ଇମ୍ପୋର୍ଟାଣ୍ଟ ହୁଁ ରିଭର ଅଛି ଦେନ୍ ଇମ୍ପୋର୍ଟାଣ୍ଟ ଟେମ୍ପଲ୍ସ କଣ କଣ ଅଛି ଆର୍ଟ ଆଣ୍ଡ କଲଚର ମାନେ କୋଉ ଷ୍ଟେଟ ର ଡ୍ୟାନ୍ସ ଫର୍ମ କଣ କୋଉ ଷ୍ଟେଟ ରେ ଜିଆଇ ଟ୍ୟାଗ ଜୋଗ୍ରାଫିକାଲ ଇଣ୍ଡିକେସନ କୁହନ୍ତି ଜିଆଇ ଟ୍ୟାଗ ମିଳେ। ସାର୍ ଷ୍ଟାଟିକ୍ ଜିକେ ଟା ମାନେ ଇଣ୍ଡିଆରେ ଆସେ ନା ଓଡିଶା ସ୍ପେସିଫିକ ଆସେ? ଦୁଇଟା ବି ଅଛି ବାକି ତମେ ଜେନେରାଲ ଜିନିଷ ମୁଁ ଇଣ୍ଡିଆ ସାର୍ ସ୍ପେସିଫିକ ଦେଖୁଥିଲି କିଛି ହଁ କୋଚିଂ ଗୁଡା ଯୋଉଟା କି ଇଣ୍ଡିଆ ଲେଭେଲ ରେ ପଢୁଛନ୍ତି ଯେମିତି ପରଚମ କ୍ଲାସେସ୍ ହେଇଗଲା। ହଁ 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 ତ ତାଙ୍କର ସେମାନେ ଇଣ୍ଡିଆ ଲେଭେଲ ରେ ପଢୁଛନ୍ତି ଓଡିଶାରେ ନାହିଁ। ତ ମୁଁ ମାନେ ଏଠି ଯୋଉ ଆମ ଆରଆଇ କି ସିଜିଏଲ ରେ ପଚାରିବ ସେଟା ଓଡିଆରେ ମାନେ ସରି ଓଡିଶା ବେସିକ ରେ ପଚାରିବ ନା ଇଣ୍ଡିଆ ଲେଭେଲ ରେ ପଚାରିବ? ଦେଖ ଯେତେବେଳେ ସିଜିଏଲ କଥା କହିବା ସିଜିଏଲ ର ପ୍ରିରେ ସେ ଡିଫାଇନ କରିଦେଇଛି ଯେ ଓଡ଼ିଶା ଜିକେ ହୁଁ ବାକି କରେଣ୍ଟ ଏଫେୟାର ଡିଫାଇନ୍ କରିଛି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଆଉ ଓଡିଶା ଜିକେ ବୁଝିଲ ମାନେ ଜିଏସ୍ କୁ ସେ ଦିଟା ପାର୍ଟରେ ଡିଭାଇଡ କରିଦେଇଛି ଫାର୍ଷ୍ଟ ହେଲା ଓଡିଶା ଜିକେ ମାନେ ସେ ସ୍ପେସିଫାଇ କରିଦେଲା ନା ଓଡିଶାର ତୁମେ ପଢ ହୁଁ ବାକି କରେଣ୍ଟ ଏଫେୟାର ସେ କହିଛି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଆଉ ଓଡିଶା କରେଣ୍ଟ ଏଫେୟାର ଟା କରେଣ୍ଟ ହୁଁ ଏଫେୟାରରେ ହୁଁ ଓଡିଶା ବି ଆସିଲା ନ୍ୟାସନାଲ ଆଉ ହଁ ଇଣ୍ଟରନ୍ୟାସନାଲ ବି ଆସିଲା ସେଟା ତ ବାକି କଭର ଜିଏସ୍ ହେଇଯାଉଛି ରେ ହଁ। ହଁ ଜିଏସ୍ ରେ ଆସିଲା ଆମର ଖାଲି ଓଡିଶାର ହୁଁ ବୁଝା ପଡିଲା ବାକି ଏହାର ହୁଁ ମେନ୍ସରେ ଆସିବ ଆମର ମିକ୍ସ କଣ୍ଟେଣ୍ଟ ଆସିବ ଓଡିଶା ଇଣ୍ଡିଆ ମିଶେଇକି ଜିଏସ୍ ପାର୍ଟ ଟା ପଚାରିବ ସିଜିଏଲ ର ମେନ୍ସରେ ମୁଁ କହୁଛି ଆର୍ଆଇ ପାଇଁ ବି ହୁଁ ସେମ ଜିନିଷ କରେଣ୍ଟ ଏଫେୟାର ତମକୁ ଦିଟା ପଢିବାକୁ ପଡିବ ହୁଁ ବୁଝା ପଡିଲା ଆଉ ଆର୍ଟ ହୁଁ ଆଣ୍ଡ କଲଚର ଯୋଉ ତୁମେ ପଢୁ ଏଇ ଯୋଉ ଷ୍ଟାଟିକ ଜିକେ ହଉଛି ଓଡିଶାର ଏତେ ହୁଁ ବାହାରିବନି କେତେ ଦେଖ ଯେମିତିକି ଓଡିଶାର ଫାଷ୍ଟ ଆମର କିଏ ସିଏମ କିଏ ଥିଲେ ହୁଁ ସେମିତି ହେଲା ଆମର ଡ୍ୟାନ୍ସ ଫର୍ମ କଣ ଫ୍ରିଡମ ଫାଷ୍ଟ ଆମର ସହିଦ କିଏ ହେଇଥିଲେ ଜୟରାଜଗୁରୁ ହୁଁ ଯେମିତି ଷ୍ଟାଟିକ ଜିକେ ଓଡିଶାର କମ ବାହାରିବ ଇମ୍ପୋର୍ଟାଣ୍ଟ ରିଭର କୋଉଟା ଏଇଟା ହୁଁ କଣ ଷ୍ଟାଟିକ ଜିକେ କମ ବାହାରିବ ଓଡିଶାର ଦେଖିବ ଯଦି ତ ସେଟାକୁ କଭର କରିବ ତାପରେ ଆସିଲା ନ୍ୟାସନାଲ ତମେ ପର୍ଜଙ୍ଗ କ୍ଲାसेସ୍ ଭଲ ପଢାନ୍ତି ତାଙ୍କର ଷ୍ଟାଟିକ ପାର୍ଟ ଟା ବଢିଆ ଅଛି ତାଙ୍କର ପ୍ଲେଲିଷ୍ଟ ହୁଁ ପୁରା ଅଛି ହୁଁ ସେଟା ତମେ କଭର କରିଦିଅ କିଛି ଇସୁ ନାହିଁ ବଢିଆ ନେମୋନିକ୍ସ ନେଇକି ବଢିଆ ମାନେ ହଁ ଯେମିତି ମନେ ରହିବ ସେମିତି ମାଇଣ୍ଡରେ ରହିବ କରନ୍ତି ବଢିଆ ସାର୍। ତ ସେଇଟା କର ହଁ ବଢିଆ ଜିନିଷ ବାକି ଓଡିଶାର ବି ଦେଖିଦିଅ ଯେ ସେଟା କଣ କମ ଜିନିଷ କମ ଜିନିଷ ତୁମେ ପାଇଯିବ ସେମିତି ସାର୍ କରେଣ୍ଟ ଆଫେୟାର ବି ଓଡିଶାରେ ମାନେ ଡେ ବାଇ ଡେ ଦେଖତେ ଗଲେ ବହୁତ କମି ଆସୁଛି ନାଇଁ ଇଣ୍ଟରନ୍ୟାସନାଲ ଶୁଣ ଆଉ ଡେ ବାଇ ଡେ କରେଣ୍ଟ ଆଫେୟାର ଡେଲି କରନି ମନ୍ଥଲି କର ଡେଲି ଦରକାର ନାହିଁ ମାନେ ଓଡିଶା ଲେଭେଲ ଏକ୍ଜାମ ପାଇଁ ଡେଲି ଦରକାର ନାହିଁ ସାର୍ ବାକି ଡେଲି ଗଲେ ଯୋଉ ରିମାଇଣ୍ଡ ହବ ସେଟାକୁ ମନ୍ଥଲି ଏକାବେଳେ ନାଇଁ ଗୋଟେ ଭିଡିଓରେ ରିଭାଇଜ ହେଇଯିବ ଯଦି ନାଇଁ ଡେଲି ଡେଲି ଦେଖ କରି କରି ରିମାଇଣ୍ଡ ଯିବେ ହଉଛି ବାକି ଡେଲି ଯଦି କଲ ଗୋଟେ କ୍ଲାସ କେତେ ଘଣ୍ଟାର ଥାଉଛି ସାର୍ 45 ମିନିଟ ବାଲା ଗୋଟେ ଆସୁଛି ଯୋଉ ଏସଏସସି ବାଲାର ଠିକ ଅଛି ଏସଏସସି ବାଲା ଗୋଟେ ହଁ ହୁଁ 45 ମିନିଟ୍ସ ରହିଲା ନୋଟ୍ସ କରି ହୁଁ ଲେଖିଲା ବେଳେ କେତେ ଟାଇମ ଲାଗିଲା ଘଣ୍ଟେ ହୁଁ ଡେଲି ଘଣ୍ଟାଟେ ହେଲା କି ନାଇଁ କୋଶ୍ଚେନ କେତେଟା ହୁଁ ଆସିବ ଖାଲି କରେଣ୍ଟ ଆଫେୟାର ର ବୁଝ କି ନା ଆମକୁ ପସିବିଲିଟି ବି ଦେଖିକି କାଲକୁଲେଟିଭ ୱେରେ ଯିବାର ଅଛି କୋଉଥିରେ କେତେ ଇନଭେଷ୍ଟ କରିବାର ଅଛି ବୁଝଛ କି ନାଇଁ ହୁଁ ତା ଜାଗାରେ ଡେଲି ଘଣ୍ଟେ ଘଣ୍ଟେ ଦେବାଠୁ ବେଟର ତୁମେ ଯଦି ମ୍ୟାଥ ରିଜନିଂ କମ୍ପ୍ୟୁଟର ଫୁଲ ଟୁ ଫୁଲ ଆଣି ଆସିଲ ତମର ପ୍ଲସ୍ ପଏଣ୍ଟ ରହିଲା ଜିଏସ୍ ଟା ତମେ ଯେତେ ପଢ ତମକୁ କନଫିଡେନ୍ସ ଆସିବନି ଆଉ ଡେଲି ସାର୍ ପଢିବା ହଁ ଗୋଟେ କୋଶ୍ଚେନ ସାର୍ ଏ ଯୋଉ ସାର୍ ମନ୍ଥଲି ଆପଣ କହୁଛନ୍ତି କରେଣ୍ଟ ଆଫେୟାର ସାର୍ ଏମାନେ ଯୋଉ ଭିଡିଓ ଯାହା ବି ବାହାରୁଛି ଡେଲି 45 ମିନିଟ ଧରୁଛୁ ତ ମନ୍ଥଲି ଯଦି ସେ ଯୋଉ ମନ୍ଥଲି ମୁଁ ଭିଡିଓ ଦେଖୁଛି ଏଇଟା ଘଣ୍ଟାରୁ 2 ଘଣ୍ଟା ଭିତରେ କେମିତି ସୀମିତ ହେଇଯାଉଛି ଏମିତି ଦେଖତେ ଗଲେ 45 ମିନିଟ୍ 30 ଡେ ରେ ସେଇଟା ତ ଇମ୍ପୋର୍ଟାଣ୍ଟ ଦେଖ ଏସଏସସି ବାଲାରେ ତୁମେ ସେ ମ୍ୟାଡାମଙ୍କର ଦେଖୁଥିବ କ୍ରାନ୍ତି ମ୍ୟାମ ହୁଁ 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 ଠିକ ଅଛି ଦେଖ
ସେଥିରେ ସେ ଦେଖ ତୁମେ ଯଦି ଏବେ ୟୁପିଏସସି, ଓପିଏସସି ପ୍ରିପେୟାର ହଉଥାନ୍ତ ଡେଲି ତମ ପାଇଁ ଇମ୍ପୋର୍ଟାଣ୍ଟ। ହୁଁ, ହୁଁ, ହୁଁ। ବଟ୍ ଗୋଟେ ଜିନିଷ ଦେଖ, ଡେଲି ଯୋଉ ନ୍ୟୁଜ୍ ବାହାରୁଛି ସବୁ ଜିନିଷ କଣ ତୁମ ଏକ୍ସାମ ସଙ୍ଗେ ରିଲେଭେଣ୍ଟ ବୋଲି ମାନେ ଅଛି? ଏକ୍ସାମ ସହ ପୁଣି ଏକ୍ସାମ ଲେଭେଲ ସହ ହୁଁ, ନାଇଁ। ହୁଁ। ବାକି ସେମାନେ ଭିଡିଓ ବନେଇବେ କି ନାଇଁ? ହଁ। କଣ ନ୍ୟୁଜ୍ ନାହିଁ ବୋଲି ଭିଡିଓ ବନେଇବା ବନ୍ଦ କରିଦେବେ? କିଛି ତାଙ୍କୁ ତ ତ ଗୋଟେ ଆଣିକି ଅପଡେଟ୍ ବନେଇବାକୁ ପଡିବ। କରୁଥିବେ। ହୁଁ, କିଛି ତ ଆଣିକି ଦେବାକୁ ପଡିବ। ତ ହୁଁ, ସେଥିପାଇଁ ବୋଲି ସେଇଟା ମାନେ ତମର ମାନେ କିଛି ଜିନିଷ ଯୋଉଟା କି ତମର ୱର୍ଥ ଇଟ୍ ନାଇଁ, ସେ ଜିନିଷ ମାନେ ତମେ ଏଡ୍ କରି ଯେମିତି ଲାଇକ୍ ସେ କ୍ରତି ମ୍ୟାମ୍ ସବୁଦିନ 10ଟା କ୍ୱେଶ୍ଚନ ତମକୁ କରଉଥିବେ ଡେଲି। 10ଟା ହିଁ ହୁଁ। କରାନ୍ତି। ତ ତମ ଏକ୍ସାମ ପାଇଁ 3ଟା ହିଁ ଇମ୍ପୋର୍ଟାଣ୍ଟ ଥିଲା। ବାକି 7ଟା ଫିର ବି ତୁମେ ଆଚ୍ଛା କଲ କି ନାଇଁ? ବେକାର ହୁଁ। ବାକି ଇନଷ୍ଟିଡ୍ ଅଫ୍ ଦିସ୍ ତୁମେ ଯଦି ମନ୍ଥଲି କରୁଛ, ଓନ୍ଲି ସିଲେକ୍ଟେଡ୍ ଇମ୍ପୋର୍ଟାନ୍ସ ଆର୍ ତୁମେ ପାଇବ। ତ ସେମାନେ କଣ ସେମାନେ ଜାଣିବେ କେମିତି ଯେ କୋଉଗୁଡା ସିଲେକ୍ଟେଡ୍ ସେଗୁଡା ସେମାନେ ମନ୍ଥଲିରେ ଦେବେ ସେମାନେ ହଁ, କେମିତି ଜାଣନ୍ତି? ଯୋଉମାନେ ଦେଖ ସେଇଟା ପରା କହୁଛି ଓଡିଶାର ଯୋଉ ଅଛି ଗୋଟେ ଆଉ ସାର୍ କ୍ରେକ୍ ମୁଁ ଓଡିଶା ଯେମିତି ଗଭର୍ଣ୍ଣମେଣ୍ଟ। ଜାଣିବି ଯେ ମୁଁ ଯୋଉ ସେ ମନ୍ଥଲି କରେଣ୍ଟ ଆଫେୟାର ଦେଖିବି ସେଟା ମୋ ଲେଭେଲର ହିଁ ହେଇଥିବ। ମାନେ ମୁଁ ଯୋଉ ସେଥିପାଇଁ ତ ଏକ୍ସାମ ପାଇଁ ପ୍ରିପେୟାର ଦେଖ ସେଥିପାଇଁ କହୁଛୁ ମୁଁ ଓଡିଶାର ଚ୍ୟାନେଲ ଅଛି ଗ୍ରୁପରେ ବତେଇଥିଲି ଯୋଉ କ୍ରେକ୍ ଓଡିଶା ଗଭର୍ଣ୍ଣମେଣ୍ଟ ତାଙ୍କର ଦେଖ ସେମାନେ ସେ କଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବନଉଛନ୍ତି ହେଲା। ଆଉ କିଏ ସାର୍? କ୍ରେକ୍ ଓଡିଶା ଗଭର୍ଣ୍ଣମେଣ୍ଟ ବୋଲି ଗୋଟେ ଚ୍ୟାନେଲ ଅଛି। ଟିକେ ସାର୍। ହଁ ସର୍ଚ୍ଚ କରି ଦେଖ। କ୍ରେକ୍ ଓଡିଶା ଗଭର୍ଣ୍ଣମେଣ୍ଟ ସାର୍ ବୋଲି ଗୋଟେ ଚ୍ୟାନେଲ ଅଛି। ଗ୍ରେ କ୍ରେକ୍ କ୍ରେକ୍ CRACK କ୍ରେକ୍। ହଁ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ହଁ ଏ ହଁ ନନ୍ଦନ ସାର୍। ବେଶ ତ ତାଙ୍କର ହଁ ଯୋଉ ଚ୍ୟାନେଲ ଅଛି ତାଙ୍କୁ ସେଥିରେ ମାନେ କଣ ମନ୍ଥଲି କରାନ୍ତି ବୋଥ୍ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଆଉ ଓଡିଶାର ବି। ତ ଦେଖ ଗୋଟେ ଜିନିଷ ତୁମେ କରେଣ୍ଟ ଆଫେୟାର ତୁମେ ଯଦି ତମ ବୁଦ୍ଧି ଲଗେଇଲ ଏଇ କୋଉଟା ଇମ୍ପୋର୍ଟାଣ୍ଟ କୋଉଟା ନାହିଁ ତମ ଟାଇମ ଗଲା ହୁଁ ଜାଣିଥ। ହୁଁ ହୁଁ ସେଥିପାଇଁ ଟାଇମ ନାହିଁ ଆମ ପାଖରେ କଣ ପାଇଁ ନା ଅଲରେଡି ଜିଏସ୍ ର ଭାଷ୍ଟ ସିଲାବସ। ହୁଁ ତମେ ବାସ୍ ଖାଲି ଭିଡିଓ ଦେଖ ମକ୍ ଲଗାଅ। କରେଣ୍ଟ ଏଫେୟାର ପାର୍ଟ ଟା ଏମିତି ଯେ ତମେ ପଢିଥିଲେ ବି ତମେ ଫୁଲ ଟୁ ଫୁଲ ଆଣି ପାରିବନି। କରେଣ୍ଟ ଏଫେୟାରକୁ ନେଇକି ତମେ କେହି ବି ଗ୍ୟାରେଣ୍ଟି ଦେଇପାରିବେନି ତମେ ପଢିଛ 6 ମାସ କଣ ବର୍ଷର ପଢିଥାଉ ତୁମେ ଡେଲି ବି କରିଥାଅ ଫିର ବି ତୁମେ ଗ୍ୟାରେଣ୍ଟି ଦେଇପାରିବନି ଯେ ମୁଁ ଯେତେଟା କୋଶ୍ଚେନ୍ ଆସିବ ସବୁ ଆଟେଣ୍ଡ କରିପାରିବି। କରେଣ୍ଟ ଆଫେୟାର ଗୋଟେ ଏମିତି ଜିନିଷ। ତ ସେଥିପାଇଁ ତୁମେ ଡେଲି କରିକି ଟାଇମ ୱେଷ୍ଟ କରିବ ତା ଜାଗାରେ ତୁମେ ଆଉ ଜିନିଷରେ ତୁମେ ଇନଭେଷ୍ଟ କର କହୁଛି ମୁଁ। ଡେଲି କରିବାଟା ଭୁଲ ନୁହେଁ ବାକି ଆମକୁ ସେଇଟା ଯେ ପୁଣି ସେଇ ଜିନିଷ ଆସିଲେ ଆମକୁ PhD କରିବାର ନାହିଁ ଆମକୁ ହୁଁ କ୍ଲିୟର କରିବାର ଅଛି। ହୁଁ ତ ଆମକୁ ପ୍ରପର ଷ୍ଟ୍ରାଟେଜି ଦରକାର। ନା କି ଖାଲି ସିଲାବସ ସାରିବି ବୋଲି ସବୁ ପଢି ପଢିଦେବି କିଛି ଫାଇଦା ନାହିଁ। ବୁଝଛ କି ନାଇଁ ତ ହୁଁ ସେଇ ଜିନିଷ ହଉଛି। ତ ଏବେ ତୁମେ କଣ କରିବ ଜଷ୍ଟ ଖାଲି ସେଇ ଚ୍ୟାନେଲ ରୁ ମନ୍ଥଲି କରେଣ୍ଟ ଆଫେୟାର ମାନେ ସାରି ସାରି ଯାଅ। ଆଉ କିଛି ସାର୍ ନାହିଁ ପିଡିଏଫ୍ ଦେଖିବି ନା ସାର୍ ଭିଡିଓ ଦେଖିବି? ପିଡିଏଫ୍ ନାହିଁ ଭିଡିଓ ଦେଖ ଭିଡିଓରେ ଶୁଣିଲେ ବେଶୀ ତମର ରିକଲ ହବ। ଶୁଣ ଜିନିଷକୁ ଶୁଣ ହୁଁ ଜିନିଷକୁ ଶୁଣିଲେ ବେଶୀ ରିକଲ ହବ। ଠିକ ଅଛି ତ ଶୁଣିକି ଲେଖିବ ନା ହୁଁ ତ ବେଶୀ ରିକଲ ହବ ତମର ଆଖି ବନ୍ଦ କରି ଖାଲି ମନ୍ଥଲି କରେଣ୍ଟ ଆଫେୟାରକୁ ଆଗେ କରିଚାଲ। ଆଉ ତରୁଣ ଗୋଏଲ ବୁକ୍ କେବେ ଆସିବ? ମାର୍ଚ୍ଚ 14 ଦେଖଉଛି ତ। 14? ହଁ ଠିକ ଅଛି ତ ସେବେ ଯାଏ ତମ ପାଖରେ ବୁକ୍ ନାହିଁ। ହୁଁ ସେବେ ଯାଏ ତମେ ଭିଡିଓକୁ ଟ୍ରାଏଲ ମାରୁଥ। ହୁଁ ହୁଁ ଭଲ ଲାଗୁଛି କି? ଭାଇ ସାର୍ ପରଫେକ୍ଟ ଯେମିତି କିଛି ମାନେ ସୋର୍ସ ଯୋଉଟା କି ଆକ୍ଚୁଆଲରେ ମୋ ଲେଭେଲ ଏକ୍ସାମରେ ପଢଉଥିବ ଆପଣ କିଛି ଜାଣିଛନ୍ତି ସଜେଷ୍ଟ କରିପାରିବେ ହିଷ୍ଟ୍ରି ଜୋଗ୍ରାଫି ପାଇଁ ପଲିଟି ପାଇଁ? ଓଡିଶାରେ ଦେଖିଲେ ନା ମାନେ ହଁ ଓଡିଶା ହିଷ୍ଟ୍ରି ଜୋଗ୍ରାଫି ମୁଁ କହିପାରିବି ଭୂପେନ୍ଦ୍ର ସାରଙ୍କର ଚ୍ୟାନେଲ ତୁମେ ଚେକ୍ କରିପାରିବ। ହଁ ହେଲା ସେଟା ସାର୍ ତ ଓଡିଶା ପାଇଁ ମୁଁ ସାର୍ ହଁ ଇଣ୍ଡିଆ ପାଇଁ କହୁଛି ମାନେ ଦେଖ ଇଣ୍ଡିଆରେ ଇଣ୍ଡିଆ ତ ପାଇଁ ନା ମେନଲି ପଡିବ ନା। ହଁ ଇଣ୍ଡିଆ ପାଇଁ ତୁମେ ଯଦି ୟୁଟ୍ୟୁବରେ ଖୋଜିବ ଏମିତି ହଁ ପ୍ରପର ସାର୍ କେହି ଏଇଠୁ ମନେ ଠିକ ପଡିଲେ ସାର୍ ହଁ ମୁଁ ୟୁପିଏସସି ଲକ୍ଷ୍ୟ ଦେଖିପାରିବି କି ମାନେ ଯୋଉ ହିଷ୍ଟ୍ରି ନାଇଁ ଜୋଗ୍ରାଫି ନାଇଁ ଦେଖନି ପଲିଟି ଦେଖନି ପାଇଁ? ସେଟା ମାନେ ବହୁତ ଡେପ୍ଥକୁ ପଳେଇ ସେମାନେ କଣ ଥିଓରିଟିକାଲ ୱେ ତମକୁ ବୁଝେଇବେ ପୁରା ବହୁତ ଡେପ୍ଥ। ବୁଝଛ କି ଭାଇ ନାଇଁ ସାର୍ ମୁଁ ଯୋଉ ଅଙ୍କିତ ଅବସ୍ଥି ସାରଙ୍କର ଦେଖୁଥିଲି ତ ତାଙ୍କର ପଲିଟି ଦେଖୁଥିଲି ମୁଁ ଯେହେତୁ ମୁଁ ଏସବୁ ଜିନିଷରେ ନୂଆ ମାନେ ଯେମିତି କି ମୁଁ ଦେଶ କେମିତି ଚାଲେ ଜାଣିନି ଜିଓଗ୍ରାଫି ଜିନିଷ କେମିତି ଦେଶରେ ମୁଁ ଜାଣିନି ହିଷ୍ଟ୍ରି ଜାଣିନି ତାଙ୍କ ପଲିଟି ଲେକ୍ଚର ଦେଖୁଥିଲି ସେ ବୁଝୁଥିଲେ ଫାଷ୍ଟ ଯେ କେମିତି କନଷ୍ଟିଟ୍ୟୁସନ ତିଆରି ହେଲା କୋଉ କୋଉ ସୋର୍ସ ରୁ ଆସିକି ଆମ ଜିନିଷ ଟା ମାନେ କେତେଟା ଦେଶର ସୋର୍ସ ମିଶିକି ଆମ ହଁ କନଷ୍ଟିଟ୍ୟୁସନ ଟା ଯୋଉ ତିଆରି ଯୋଉଠୁ ହେଲା। ମାନେ ଅନା ହେଇଛି ଯୋଉ ହଁ ଅଣା ହେଇଛି ମାନେ ଷ୍ଟୋରି ଆକାରରେ ସେ କହିଲେ ମତେ ତ
ତ ମୁଁ ଯଦି ଡାଇରେକ୍ଟ ଫ୍ୟାକ୍ଚୁଆଲ ଡାଟାକୁ ପଳେଇଯିବି ଯେ ଏମିତି ହେଇଥିଲା ହଁ, ମାନେ ନାଇଁ, ବହିରେ କାହିଁକି ଫ୍ୟାକ୍ଚୁଆଲ ଡାଟା ମୁଁ କହୁନି। ଦେଖ, ଷ୍ଟୋରୀ ତମେ ଯୋଉ କହୁଛ ଗୋଟେ ମାନେ ଯୋଉ ଗୋଟେ କଣ ମତେ ସେଟା କ୍ରୋନୋଲୋଜି ଷ୍ଟୋରି ରହୁଛି। ଥ୍ରୋରେ ହଁ, ଅଧିକା ବୁଝା ପଡେ। ଗୋଟେ ସିଷ୍ଟମିକ ୱେରେ ସେ ପଢେଇଲେ କହୁଛ। ସେଟା ତମେ ହଁ ଓଡିଶାରେ ବି ପାଇଯିବ। ସେଟା ସମସ୍ତେ ପଢେଇବେ। ବଟ୍ ଦ ଥିଙ୍ଗ ଇଜ୍ ତମେ ସେଠି କଣ ହବ ସେ ଆଉ ଯୋଉ ଲେଭେଲ ଅଫ ଡିପ୍ କୁ ଯିବେ ସେଇଟା ଆମ ହୁଁ ଏଥିପାଇଁ ଦରକାର ନାହିଁ। ହୁଁ ହୁଁ ଯଦି ତୁମେ ସେଇଠି କ୍ଲାସ କରିକି ନୋଟ୍ସ ବନେଇଲ, କଣ ରିଭିଜନ ବେଲେ ସେ ଜିନିଷକୁ ଛାଡିକି ଯାଇପାରିବ? ମନ ଲାଗିବ କି ନାଇଁ ପଢିବି ବୋଲିକିରି? ହୁଁ ହୁଁ ତ ସେଇ ଜିନିଷ ମୁଁ କହୁଛି। ଦେଖିବାକୁ ନୋ ଇସୁ, ବଢିଆ ଭଲ ବହୁତ ଲେକ୍ଚର ଅଛନ୍ତି ୟୁପିଏସସି ର। ବଟ୍ ହୁଁ ହେଲା କଣ, ତମେ ସେ ନୋଟ୍ସ କରିକି ତମେ ସେଇଟା ପୁଣି ପଢିବାକୁ ପଡିବ ତମକୁ। ହୁଁ ତ ଟାଇମ ତ ଗଲା ନା ଆମର। ହୁଁ ତ ସେଥିପାଇଁ ତମେ ଚେକ୍ କରିପାର ୟୁଟ୍ୟୁବରେ ଯଦି ହଁ ଏସଏସସି ଲେଭେଲର ପଢିଲେ ଚଲିବ। ଗୋଟେ ଅଛି ୱାନ୍ ସଟ୍, ଯଦି ତମେ ଦେଖିବାକୁ ଚାହୁଁଛ ସେ ପ୍ରପର ଡିଟେଲ୍ସରେ ପଢିଛନ୍ତି। ଜିବି କକ୍ସା ବୋଲି, ଭି ସାର୍ କକ୍ସା। ଯୋଉ ୱାନ୍ ସଟ୍ ଗୁଡା ସେଗୁଡା ଡିଟେଲ୍ସ ମାନେ ମାଇନ୍ୟୁଟ ଡିଟେଲ୍ସ ଗୁଡା ମିସ୍ କରିଦିଅନ୍ତିନି? ନାଇଁ, ହଁ, ଡିପେଣ୍ଡ କରୁଛି କୋଉ ଟାଇପର ୱାନ୍ ସଟ୍। ଯଦି ସେଟା ରିଭିଜନ ୱାନ୍ ସଟ୍, ଦେନ୍ ଅବଭିୟସଲି ସେମାନେ ଇମ୍ପୋର୍ଟାଣ୍ଟ ଜିନିଷ ପଢେଇବେ। ହଁ, ବାକି ଯେମିତି ମୁଁ ବିଗିନର, ମତେ ତ ଫୁଲ ଫୁଲ୍ ଡିଟେଲ୍ସ ଜାଣିବା ଦରକାର। ହଁ, ଦରକାର ଅଛି ନା। ମୁଁ ଯୋଉ କହୁଛି ସେଟା ପୁରା 10 ଘଣ୍ଟା 11 ଘଣ୍ଟାର ଲେକ୍ଚର ସେଟା। ହଁ ତ ସେଥିରେ ମିସ୍ ନାହିଁ ଆଉ କିଛି। ହଁ ତ ସେଥିପାଇଁ ତମେ ଗୋଟେ ୟୁଟ୍ୟୁବ ଚ୍ୟାନେଲର ନାଁ ଲେଖ, ଜି ଭି। ଜି, ଜି ଫର ହଁ ଗଡ୍, ଭି ହଁ ଫର ଭୋଟ, ଜି ଭି ହଁ କକ୍ସା। ସାର୍ ଜି ଭି କକ୍ସା, କକ୍ସା। ଆଚ୍ଛା। ହେଲା, ତମେ ଜିଭି ଜିପି ମାରିଲେ କକ୍ସା ପଳେଇ ଆସିବ। ସାର୍ ଦୁଇଟା ଅଛି, ଦୁଇଟା ଦେଖଉଛୁ। ଉପରଟା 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 ଦେଖ। ଆଚ୍ଛା। ସେଥିରେ ଦେଖ ତମକୁ ୱାନ୍ ସଟ୍ ଭିଡିଓ, ତମେ କିଛି ବି ହିଷ୍ଟ୍ରି ବାଇ ଜିଭି କକ୍ସା ୱାନ୍ ସଟ୍ ମାରିଦ ତମକୁ ମିଳିଯିବ। ଏଇ ଯୋଉ ସାର୍ ଲେଖା ହେଇଛି ଏନସିଏଣ୍ଟ ହିଷ୍ଟ୍ରି ହେଡ ସଟ୍, ହଁ, ମାନେ ସାର୍ କେତେ ଘଣ୍ଟାର ଅଛି? 4 ଘଣ୍ଟାର ଅଛି। ହୁଁ, ତାପରେ ମଡେଲ ହେଡ ଆଉ ସଟ୍ ଲେଖା ହେଇଛି। ହେଡସଟ ମାନେ ସେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ କହିଛନ୍ତି ସେଟା। ହେଲା, ଆଚ୍ଛା ତାଙ୍କର ଆହୁରି ଏମିତି ଚ୍ୟାନେଲ ଚେକ୍ କରିବ ବହୁତଟେ ଥିବ। ହେଲା, ତ ତମେ ଆଚ୍ଛା ଆଚ୍ଛା ତମେ ଦେଖ ମୁଁ କହୁଛି ଜିଏସ ରେ ଓଡିଶାର ଏନସିଏଣ୍ଟ ଆଉ ମିଡିଆଭେଲକୁ ଇମ୍ପୋର୍ଟାଣ୍ଟ ଦିଅ। ହୁଁ ବାକି ଇଣ୍ଡିଆର ତମେ ମଡର୍ଣ୍ଣକୁ ଇମ୍ପୋର୍ଟାଣ୍ଟ ଦିଅ। ଯେତେବେଳେ ଭାସ୍କୋଡା ଗାମା ଆସିଥିଲେ 1948 ମସିହାର, ସରି 1498 ମସିହାରୁ, ସରି, ଯେତେବେଳେ ଭାସ୍କୋଡା ଗାମା ଆସିଥିଲା। ହେଲା, ତ ଓଡିଶାର ଯଦି ପଢୁଛ ଏନସିଏଣ୍ଟ, ମେଡିଏଭେଲ, ମଡର୍ଣ୍ଣ, ତିନିଟା ପଢ। ଯଦି ଇଣ୍ଡିଆର ପଢୁଛ ତମେ ମଡର୍ଣ୍ଣ ପାର୍ଟକୁ ଫାଷ୍ଟ ସାରିଦିଅ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସାର୍ ମୋର ଆଉ ଗୋଟେ ଡାଉଟ, ଯେମିତି ଯେମିତି ମେନ୍ ମେନ୍ ପଏଣ୍ଟ ଗୁଡା ହିଁ ଭିଡିଓ ବନେଇଦେଲେ, ଠିକ ଅଛି। ତ ଆମେ ପୁରା ଷ୍ଟୋରୀ ଯେମିତି ବହିରେ ଲେଖା ହୁଏ, ପୁରା ଷ୍ଟୋରୀ ଥାଏ, ମାନେ ଲେଖା ହେଇଥିବ ତରୁଣ ଗଲେ ଷ୍ଟୋରୀଟାରେ, ତୁମେ ଷ୍ଟୋରି ପାଇବନି। ତରୁଣ ଗଲେ ପଏଣ୍ଟ ବେସିସ୍, ପଏଣ୍ଟ ବେସିସ୍ ଥାଏ। ଯେମିତି ଲ୍ୟୁସେଣ୍ଟ ସାର୍ ପଏଣ୍ଟ ଯେମିତି ବେସିସ୍। ଯେମିତି ସାର୍ ମାଇଣ୍ଡ ମ୍ୟାପ ବନାନ୍ତିନି, ଫାଷ୍ଟ ପେଜଟା ଗୋଟେ ପେଜଟା ପଢିଗଲେ ଆମେ, ପଢିଗଲେ ମାଇଣ୍ଡ ମ୍ୟାପ ରୁ ମନେ ଆମେ ଆସିଲା। ଡାଟା ମାଇଣ୍ଡ ଏକ୍ସଟ୍ରାକ୍ଟ ମ୍ୟାପ କରିକି ଦେଖିକି ମାଇଣ୍ଡ ତୁମେ ମ୍ୟାପ। ଯଦି ପଢିବାକୁ ଚାହୁଁଛ, ପରମର ଏସଏସସି ଅଛି, ସେ ମାଇଣ୍ଡ ମ୍ୟାପ ଥ୍ରୋରେ ତୁମକୁ ରିଭିଜନ କରେଇବେ। PARMARSSC, ହଁ ହଁ ପରମାର ଏସଏସସି, ହଁ ସେ ମାଇଣ୍ଡ ମ୍ୟାପ ଥ୍ରୋରେ ରିଭିଜନ କରେଇବେ। ବୁଝା ପଡିଲା? ତ ହୁଁ ଠିକ ଅଛି, ତମେ ଯଦି କନଫ୍ୟୁଜ ହଉଛ, ମୁଁ ଏଇ ଜିବି କକ୍ସାର ଭିଡିଓ ମାନେ ଏବେ ମୁଁ ସେ ଯୋଉ ଗ୍ରୁପରେ ଛାଡିଦେବି। ହୁଁ ହେଲା, ହୁଁ ସବୁଥିର ହିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମିକ୍ସ, ପଲିଟିର। ପଲିଟି, ହୁଁ ହେଲା, ଆଉ ଜେନେରାଲ ସାଇନ୍ସ ଯଦି ମିଳିବ ମତେ ଭଲଟା, ଗୋଟେ ସାର୍ ଅଛନ୍ତି ସେ ଭଲ ପଢାନ୍ତି। ହେଲା, ତାଙ୍କର ଦେଖିପାରିବ, ତମେ ଦେଖିଲେ ହବ। ହେଲା, ସେ ରେଲୱେ ଗ୍ରୁପ ଡି ପାଇଁ ସେମାନେ ଏନଟିପିସି ପାଇଁ ପଢାନ୍ତି ସେ, ବଢିଆ ହୁଁ ପଢାନ୍ତି। ଏନସିଆରଟି ତମର କ୍ଲିୟର ହେଇଯିବ। ହେଲା, ତ ତମେ ଗୋଟେ ଜିନିଷ ମ୍ୟାଥ ରିଜନିଂ, ତ ତମେ ମ୍ୟାଥ ରିଜନିଂ ତୁମର ୱିକ୍ ଅଛି କହୁଛ। ନା ମାନେ ଏଟା ଆରିଥମେଟିକ୍ ନୁହେଁ, ଏ ଯୋଉ କାଲକୁଲସ, ଡିଫରେନ୍ସିଏସନ ସେଗୁଡା ଥିଲା ୱିକ୍, ଓ ସେଟା ତ ମୁଁ କରିଦେବି ସେଇଟା, ପୁଣି। ହଁ ହଁ, ବୋଲେ ଏଇଟା ତ ହଁ କିଛି ପ୍ରୋବ୍ଲେମ ନାହିଁ, ଏଠି ତ ଆସିବନି। ନା ଏଗୁଡା ତ ଏରିଥମେଟିକ ଏଗୁଡା ତ ଖାଲି ଇଜି, ହଁ ନଲେଜ ସେଇଟା। ଅଛି। ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ବୋଲେ ଏରିଥମେଟିକ ଏତେ ଡିଫିକଲ୍ଟ ହେବନି ତମକୁ। ହୁଁ ହେଲା, ଏଇ ତ ଗେଟ ର ଆପ୍ଟିଟ୍ୟୁଡ ରେ ଆସୁଥିଲା। ହୁଁ ଏ ଗେଟ ଆପ୍ଟିଟ୍ୟୁଡ ରେ କଣ ଏରିଥମେଟିକ ଆଉ ଇଂଲିଶକୁ ମିକ୍ସ କରିକି ହିଁ ପଚାରେ। ହୁଁ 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 ତ ଏରିଥମେଟିକ ରିଜନିଂ ତମେ ଟାର୍ଗେଟ କର, କମ୍ପ୍ୟୁଟର ବି ଟାର୍ଗେଟ କର, କମ୍ପ୍ୟୁଟର ବି ମାନେ ବେସିକ ଆଇଡିଆ ତମର ଥିବ। ହୁଁ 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 କଣ ପାଇଁ ତମେ ଇଞ୍ଜିନିୟରିଂ ତ କମ୍ପ୍ୟୁଟର ସବୁ ଜିନିଷ ହିଁ କରୁଥିବ।
ଲ୍ୟାପଟପ୍ ହଁ ହେଲା କି ଡେସ୍କଟପ୍ ହେଲା। ହଁ, ବାକି ଥିଓରିଟା ଏଟା ମୁଁ ମାନେ ନଲେଜ ନାହିଁ ହଁ, ମୋର। ସେଇଟା କହୁଛି ବେସିକ୍ ତୁମର କ୍ଲିୟର ଥିବ ମୁଁ କହୁଛି। ଯେ ମାନେ ପୁରା ହୁଁ, ଆଖି 0 ରୁ ତୁମକୁ ଷ୍ଟାର୍ଟ କରିବାକୁ ପଡିବନି। ହଁ, ହେଲା କି ନାହିଁ? ତ ସେଇ ଜିନିଷ ତମକୁ ଖାଲି ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର, ଜେନରେସନ୍ ଅଫ୍ କମ୍ପ୍ୟୁଟର ଏଇଟା ମାନେ ତମକୁ ଜାଣିବାର ଅଛି ଖାଲି। ହୁଁ, ହେଲା। ତ ସେଥିପାଇଁ ତମେ ଟାର୍ଗେଟ କର ଯେ ମନ୍ଥଲି କରେଣ୍ଟ ଆଫେୟାର। ହୁଁ, ମୁଁ ଜିଏସ୍ ର କେତେଟା ତୁମକୁ ଏବେ ଗ୍ରୁପରେ ଭିଡିଓ ପଠେଇ ଦଉଛି, ବାକି ମାନେ ବି ଦେଖିପାରିବେ। ଅଁ, ସେଟା ତମେ ଯେତେ ଦିନ ଯାଏ ତମର ବୁକ୍ ଆସିନି, ସେତେ ଯାଏଁ ତମେ ଟିକେ ହୁଁ, ଫଲୋ କରୁଥାଅ। ହୁଁ, ହୁଁ, ବୁକ୍ ଆସିଲା ପରେ ତମେ ବୁକ୍ କୁ ପଢିପାର। ହୁଁ। ହେଲା। ଏ ଭିଡିଓ ଦେଖିଲା ପରେ ବୁକ୍ ଦେଖିବ, ବୁକ୍ ଟିକେ ସହଜ ଲାଗିବ। କଣ ପାଇଁ ନା ଏଇଟା ତୁମ ଆଇଡିଆ ହେଇସାରିଛି ନା। ବାକି ସାର୍ ଭିଡିଓ ଦେଖିକି ବୁକ୍ ପଢିଲେ ଟାଇମ୍ ଆହୁରି ଅଧିକା ଯିବନି? ହଁ ଯିବ। ମୁଁ କଣ ତମେ ତମେ କହୁଛ ନା ବୁକ୍ ରୁ ପଢିବି ବୋଲିକିରି। ସେଥିପାଇଁ ମୁଁ କହୁଛି ହଁ, ତମେ ବୁକ୍ କୁ ଟାଇମ୍ ଦିଅ ବୋଲିକିରି। ହେଲା। ଏବେ ତୁମର ବୁକ୍ ନାହିଁ ତ ଖାଲି ବସିବାଠୁ ବେଟର ଭିଡିଓ ଦେଖିଦିଅ। ହଁ ମ୍ୟାମ୍ ନିହାତି। ତ ଆଫ୍ଟର ସାର୍ 14 ସେଇଠୁ ମନେ ପଡିଲା ସାର୍ ଟାଇମ୍ ଟେବୁଲ ଟା ଗୋଟେ ବନେଇଥିଲି ମୁଁ। ବାକି ମାନେ ଯେତେବେଳେ ମୁଁ ଟାଇମ୍ ଟେବୁଲ ବନେଇନି ମତେ ମାନେ ରାଣ୍ଡମଲି ପଢିଲେ ପ୍ରଡକ୍ଟିଭିଟି ମାନେ କି କହିବି ସାର୍ ଆପଣଙ୍କୁ। ଟାଇମ୍ ଟେବୁଲ ବନେଇନେ ଗୋଟେ ଥାଏ ଯେ ହଁ ଏତେ ଘଣ୍ଟା ପଢିଲି। ରାଣ୍ଡମଲି ଯେତେ ମୁଁ 3 ଦିନ ହେଲା ରାଣ୍ଡମଲି ପଢୁଛୁ ମାନେ ମାକ୍ସିମମ୍ ଟୁ ମାକ୍ସିମମ୍ 4-5 ଘଣ୍ଟା ପଢିକି ବି ଏତେ ପ୍ରଡକ୍ଟିଭ ଫିଲ୍ ହଉନି ମତେ। ତ ଗୋଟେ ବନେଇଥିଲି ଆଚ୍ଛା। ସାର୍ ଆପଣ ଟିକେ କିଛି ମଡିଫାଏ କରିପାରିବେ କି ସାର୍? ଯେମତିକି 6ଟାରୁ 8ଟା ମାନେ ମୁଁ ଭାବୁଛି ଯେ ମ୍ୟାଥ୍ କୁ 4 ଘଣ୍ଟା ଟାଇମ୍ ଦେବି। ବାକି କେମିତି ଦେବି ଆଉ ପୁରା ଯେମିତି ଆମର ଯୋଉ ଜିଏସ୍ ପର୍ଯ୍ୟନ୍ତ ଯେତିକି ସବଜେକ୍ଟ ଅଛି ମାନେ ଡେଲି କମ୍ପ୍ଲିଟ୍ କରିବି ସେଇଟା ମୁଁ ବୁଝିପାରୁନାହିଁ। ଯେମିତି ମୁଁ ଗୋଟେ ଏମିତି ବନେଇଛି 6ଟାରୁ 8ଟା ମ୍ୟାଥ୍ ମାନେ ସକାଳ 6ରୁ 8 ଆଉ 9ରୁ 10ଟା ଯାଏ ରିଜନିଂ, 10ଟାରୁ 12ଟା ଓଡିଆ ଆଉ 2:30ଟାରୁ 4:30ଟା ଇଂଲିଶ। ତାପରେ 6ଟାରୁ 7ଟା କମ୍ପ୍ୟୁଟର, 7ଟାରୁ 9ଟା ଜିଏସ୍ ହିଷ୍ଟ୍ରି। ଏ ଯୋଉ ଜିଏସ୍ ପାର୍ଟ ଟାକୁ ଡେଲି ମାନେ ଅଲଗା ଅଲଗା ସବଜେକ୍ଟ ଅଲ୍ଟରନେଟ୍ ରେ ମୁଁ କରିଛି ଏଟା। ତ ଆପଣ କିଛି ସାର୍ ସଜେଷ୍ଟ କରିବେ ଯେମିତି ମାନେ ମୁଁ ଚାହୁଁଛି ସେମିତି 10ରୁ 11 ଘଣ୍ଟା ହଉ। ମୁଁ ଫୁଲ୍ ତ ଦେବି ଏଥିରେ କିଛି କରିବାର ନାହିଁ। ତ ସେଇ ହିସାବରେ ମୁଁ ଗୋଟେ ସାର୍ ତ ବନେଇବାକୁ ଦେଖ ଚାହୁଁଛି ତମେ ମାନେ ଯୋଉ କହୁଛ 10 ରୁ 11 ଘଣ୍ଟା ହଁ ଭଲ କଥା। ବାକି ଡେଲି ତୁମେ ସବୁ ସବଜେକ୍ଟ ପଢିଲେ କଣ ହବ? ସବୁର ଟିକେ ପଢିପାରିବ। ହଁ ତ ଇନଷ୍ଟିଡ୍ ଅଫ୍ ଦିସ୍ ତୁମେ କଣ କର ଜିଏସ୍ କୁ ରଖ। ଜିଏସ୍ ତ ତୁମେ ଅଲ୍ଟରନେଟ୍ କରିପାରିବ। ସାର୍ ଆଉ ଗୋଟେ କଥା ସାର୍ ହୁଁ। ଯେମିତି ଆମର ମାନେ ଇଞ୍ଜିନିୟରିଂ ରେ ସାର୍ ମାନେ କାହିଁକିନା ତାର ସିଲାବସ୍ ଫିକ୍ସ ଥାଏ। ତ ସାର୍ ହୁଅନ୍ତି କି ମାନେ ଯୋଉ ପଢାନ୍ତି ଆମେ ତ ମୋଷ୍ଟଲି ମାନେ ଲେକ୍ଚର ଗୁଡା ହିଁ ଦେଖୁ ବୁକ୍ ଫଲୋ କରୁନୁ। ତ ସାର୍ ମାନେ କହିଦିଅନ୍ତି କି ତାଙ୍କର ଲେଖା ହେଇଥାଏ ସାର୍ ମାନେ କୋର୍ସ କିଣିଲେ ଯେ ମୋର କୋର୍ସ ହଉଛି ଏତେ ଘଣ୍ଟା ଏତେ ଘଣ୍ଟା। ତ ମୁଁ କଣ କରୁଥିଲି ନା ସାର୍ ଧର ମାନିବ ଗୋଟେ ଡିଭାଇଡ୍ କରିଦଉଥିଲ। ହଁ ମୁଁ ଡେ ୱାଇଜ୍ ପୁରା ହେଟାକୁ ବର୍ଷର ଗୋଲ୍ ଟାକୁ ୱିକଲି ରୁ ଡେ କୁ ଡିଭାଇଡ୍ କରିକି ଏମିତି କରୁଥିଲି ଯେ ଆଜି କେତେ ଘଣ୍ଟା ପଢିବାର ଅଛି ଏତିକି ଘଣ୍ଟା ବାସ୍ ଲେକ୍ଚର ବାସ୍। କମ୍ପ୍ଲିଟ୍ କରିବି ଏତିକି ତମର ଘଣ୍ଟା। ସେମିଷ୍ଟର କୁ କେତେ ଡେଟ୍ ଅଛି, ତମର ଲେକ୍ଚର କେତେ ଅଛି ଡିଭାଇଡ୍ କରିଦବ ତ ଡେଲି ତୁମର ବାହାରି ପଡିବ। ବାସ୍ ତ ଏଥିରେ ସିଲାବସ୍ ନା ମାନେ ଅଛି ଆତା ପାତା ନା ହଉଛୁ ମାନେ ଲେକ୍ଚର ଏମିତି କାହାରି ଅଛି ଯେ ହଁ ଦେଖିଲେ କହିବ ଯେ ଏତିକି ଘଣ୍ଟା ଦେଲେ ମୁଁ ଡିଭାଇଡ୍ କରିକି ଡେଲି ଗୋଟେ ଟାର୍ଗେଟ ସେଟ୍ କରିଦେବି। ସେଇଟା ହଁ ତାର ପ୍ରୋବ୍ଲେମ ସେଥିପାଇଁ ହଉଛି। ଦେଖ ତମେ ଲେକ୍ଚର ଯୋଉ ଫିକ୍ସ ନାଇଁ କହୁଛ ଏବେ ବୁକ୍ ଆସିଲେ ହଁ ତମ ପାଖରେ ପେଜ୍ ଫିକ୍ସ ହେଇଯିବ। ହଁ ତମେ ସେଥିରୁ କାଲକୁଲେଟ୍ କରିପାରିବ। ହଁ ପେଜେସ୍ ଫିକ୍ସ ହେଇଗଲା ନା। ହୁଁ ହୁଁ ତମେ ଲାଇକ୍ ତମ ପାଖରେ 300 ପେଜେସ୍ ଅଛି ସପୋଜ ଗୋଟେ ବୁକ୍ ରେ। 30 ଡେଜ୍ ରେ ତମକୁ କମ୍ପ୍ଲିଟ୍ କରିବାର ଅଛି। ଇଟ୍ ମିନ୍ସ ଇଚ୍ ଡେଜ୍ ତମକୁ ତମର 10 ପେଜ୍ ପଢିବାର ଅଛି। ହେଇଗଲା। ହଁ ହଁ ରାଇଟ୍ ସାର୍। ହେଲା ଏବେ ବୁକ୍ ହେଇଗଲା ତ ତମେ କମ୍ପ୍ଲିଟ୍ କାଲକୁଲେଟ୍ କରିପାରିବ। ହୁଁ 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 ଇଂଲିଶ ଓଡିଆ ତମେ ହୁଁ ଇଂଲିଶ ଓଡିଆ କେମିତି ପଢିବ? ବୁକ୍ ରୁ ଇଂଲିଶ ତ ତମେ ଭିଡିଓ ଲେକ୍ଚର ଦେଖିବ। ନିତୁ ସିଂହ ର ସାର୍ ଦେଖୁଛି ମୁଁ। ହଁ ଦେଖ ବଢିଆ କଥା କିଛି ଷ୍ଟାର୍ଟିଂ ଇସ୍ୟୁ ରୁ ନାହିଁ। ଦେଖୁଛି। ହୁଁ ହଁ ନିତୁ ସିଂହ ମ୍ୟାମ୍ କୁ ଦେଖ। ବାକି ଆଉ ଏମାନଙ୍କର କିଛି ନା ସାର୍ ଯୋଉ ଯେମିତି ମୁଁ ମ୍ୟାଥ୍ ଫଲୋ କରୁଛୁ ଆଦ୍ୟ ରଞ୍ଜନ ସାର୍। ହଁ ତାଙ୍କର ବି ସେଇ କେତେ ଘଣ୍ଟା ଦେଇଛନ୍ତି ଲେକ୍ଚର ଫିକ୍ସ ନାହିଁ। ଯଦି କାଲକୁଲେଟ୍ କରିଥିବ ବସିବି ତ ଭୁଲ ଭାଲ ହେଇକି ବି କିଛି ଗୋଟେ ଅଲଗା ହିଁ ନମ୍ବର ବାହାରିବ। ତାଙ୍କ ଯୋଉ ଲେକ୍ଚର ଯୋଉ ଆୱାର୍ସ ଗୁଡା ତ ଆଦିତ୍ୟ ତ ରଞ୍ଜନ ଦେଖ ସାର୍ ଦେଖୁଛନ୍ତି ତ ୟୁଟ୍ୟୁବ ରୁ ତମେ ପଢିଲେ ଟିକେ ମିସିଂ ପଏଣ୍ଟ ରହିବ ସେଇଟା। ୱିଥ୍ ରେସ୍ପେକ୍ଟ ଟୁ ପେଡ୍ କୋର୍ସ। ହଁ ହେଲା ୟୁଟ୍ୟୁବ ରେ କଣ ହବ ତମକୁ ରିସୋର୍ସ ତମେ ପଇସା ଦେଇନ। ଫାଷ୍ଟ କଥା ପଇସା ଦେଇନ। ସେକେଣ୍ଡ କଥା ତମ ପାଖରେ ଅପସନ ଅଛି। ଥାର୍ଡ କଥା ତମ ପାଖରେ ଆର୍ ଆଇ ପାଇଁ ଟାଇମ୍ ଅଛି। ଫୋର୍ଥ କଥା ହୁଁ ହେଲା ତୁମେ ଫାଷ୍ଟ ଟାଇମ ପଢୁଛ।
ତ ଏଇ 4 ଟା ରିଜନ ପାଇଁ ବୋଲିକି ତୁମେ କଣ ଗୋଟେ ଜିନିଷରେ ଫିକ୍ସଡ ହେଇକି ପଢି ପାରିବନି। ପଢି ପାରିବ ମନା କରୁନି। ବାକି ତମ ସିଚୁଏସନ ରେ କଣ ହବ ଫାର୍ଷ୍ଟ ଟାଇମ ପଢିଲା ବେଳେ ଟିକେ ଟାଇମ ଟେକିଂ ହେଇଯିବ। ହୁଁ, ଯେମିତିକି ଜିଏସ୍ ର ତୁମେ ତରୁଣ ଗୋଏଲ ହେଇଗଲ ଫିକ୍ସ ହେଇଗଲ ତୁମେ। କାମ ଖତମ। ହୁଁ, କମ୍ପ୍ୟୁଟର ପାଇଁ ତୁମେ ଆରିହାନ୍ତର ବୁକ୍ ପଢିଦେଲ କାମ ଖତମ। ହୁଁ, ଇଂଲିଶ ପାଇଁ ନିତୁ ମ୍ୟାମଙ୍କର ନେଇଗଲ କାମ ଖତମ। ଓଡିଶା ହୁଁ, ପାଇଁ ତୁମେ ସାରସ୍ୱତ ବହି ନେଲ କାମ ଖତମ। ହୁଁ, ବାକି ରହିଲା ମ୍ୟାଥ ରିଜନିଂ। ହୁଁ। ତ ଏରିଥମେଟିକ ତୁମର କନସେପ୍ଟ କେମିତି କ୍ଲିୟର ଅଛି? ମାନେ କେତେ ଆଉଟ୍ ଅଫ୍ 100 ତୁମେ କେତେ ପରସେଣ୍ଟ ଦେଇପାରିବ ନିଜର କନସେପ୍ଟ ଉପରେ? ମାନେ ବୁଝିପାରିଲିନି। ମାନେ ଆପଣ ଲାଇକ୍ କ୍ଲିୟର କେତେ କନସେପ୍ଟ ଅଛି ହଁ, ହଁ, ହଁ। ସେଇଟା କଥା ମାନେ ପଚାରୁଛନ୍ତି? ଏରିଥମେଟିକ ର ସବଜେକ୍ଟକୁ ଯଦି ଆମେ 100% ଦେବା, ତ ତମର ନଲେଜ କେତେ ପରସେଣ୍ଟ ର ଅଛି ବୋଲି ଲାଗୁଛି ତମକୁ? ସାର୍ ମୁଁ ଏଗୁଡା ତ ଟୋଟାଲି 10th କ୍ଲାସ ପରେ ଆଉ ଛୁଇଁ ନାହିଁ। ତ ମୁଁ ଏବେ ଟୋଟାଲି କେବେ ଅଲଗା ଲାଇନରେ ଯେବେଠୁ ତୁମେ ଫର୍ମ ଫିଲ୍ଅପ୍ କଲଣି ତାପରେ ଟ୍ରାଏ କରିଛ ଏରିଥମେଟିକ ର କ୍ୱେଶ୍ଚନ? ନା ଟ୍ରାଏ କରିନି। ମୁଁ ଜଷ୍ଟ ଷ୍ଟାର୍ଟିଂ କରୁଛି ବେସିକରୁ। ଯେମିତି ସର୍ଟ ଟ୍ରିକ୍ ଗୁଡା ଯୋଉ ସାର୍ ଫାଷ୍ଟ ଷ୍ଟାର୍ଟିଂରେ ଶିଖାନ୍ତି ସମସ୍ତେ। ଯୋଉ ମଲ୍ଟିପ୍ଲିକେସନ ତାପରେ କ୍ୟୁବ ରୁଟ ସେଗୁଡା ତ ଆମର ଇଞ୍ଜିନିୟରିଂରେ ବି ଅଛି। ଆଉ ହୁଁ, ହୁଁ, 10th ହୁଁ। ର ଯାହା ମନେ ଥିଲା ସେଗୁଡା ମନେ ଏବେ ବି ଅଛି ମୋର। କେମିତି ଯୋଉ ସ୍କୋୟାର 20 ଯାଏ 30 ଯାଏ ଯୋଉ ତାପରେ ଯୋଉ ଆମର ଏକକ ପଣିକା ଯୋଉ 20 30 ଯାଏ ସେଗୁଡା ମନେ ଅଛି। କ୍ୟୁବ ରୁଟ ମାନେ ଯେତିକି ଥିଲା ଆଉ ଟିକେ ଏକ୍ସଟ୍ରା ପଢିଦେଲେ ହେଇଯିବ ସାର୍ ଟାଇମ ଦେଲେ ହେଇଯିବ। ତାପରେ ମଲ୍ଟିପ୍ଲିକେସନ ରେ ଟିକେ ମାନେ ଯୋଉ ବଡ ନମ୍ବର ଗୁଡା ତାର ବି ସର୍ଟ ଟ୍ରିକ୍ ଶିଖିଲେ ହେଇଯିବ ସେଗୁଡା। ତ ସେଗୁଡା ମୁଁ ଧ୍ୟାନ ଦଉଛି ଏବେ। ଆଉ ସାର୍ ମୁଁ କନଫିଡେଣ୍ଟ ଆସୁଛି ଭିତରୁ ଯେ ଯଦି ମୁଁ ଦେବି ଏଟାକୁ ଆରିଥମେଟିକ କାହିଁକିନା ମୋର ବଡ ଡରଟା ସାର୍ ହଉଛି ମୋର ତାଙ୍କର ଯୋଉ ଇଣ୍ଟିଗ୍ରେସନ ଡେରିଭେଟିଭ ଇଣ୍ଟିଗ୍ରେସନ ଡେରିଭେସନ ତାଙ୍କର ଯୋଉ ଫର୍ମୁଲା ଥିଲା ତାକୁ ଫର୍ମୁଲା ମନେ ରଖିବ ତାପରେ ଆପ୍ଲାଏ କରିବ ସେଟା ମୁଁ କରିଦେଲି। ତ ଏଟା ବି ଟାଇମ ଦେଲେ ହେଇଯିବ ମୁଁ ଜାଣେ ସାର୍। ଆରାମସରେ ହଁ ତ ମୁଁ ଟ୍ରାଏ କରିନାହିଁ ବାକି ମୁଁ ଭାବୁଛି ହେଇଯିବ। ହେବ ଆଉ ହେବ ମୁଁ କଣ ମାନେ ପାରିବନି। ହଁ, ହେଇଯିବ ତ ବାକି ମୁଁ ସେଇ ସେଇଟା ତମେ ସିଡ୍ୟୁଲ ତମକୁ ସେମାନେ ସେଇ ହିସାବରେ ଟାର୍ଗେଟ ସିଡ୍ୟୁଲଟା କରିବ ମୋର ତମକୁ। ଫିକ୍ସ ହେଇପାରୁନି ମାନେ ହୁଁ। ଠିକ ହେଇପାରୁନି ସିଡ୍ୟୁଲଟା ମୋର। ସେଇଟା ହଉଛି ତ ବଡ ପ୍ରୋବ୍ଲେମ। ଦେଖ ତମର ଏବେ ରହିଲା ମ୍ୟାଥ ଆଉ ରିଜନିଂ ପାଇଁ। ରିଜନିଂ ପାଇଁ ତ ଏତେ ସେପାରେଟ କ୍ଲାସ କରିବାକୁ ତମକୁ ଦରକାର ନାହିଁ। ନା। ସେଟା ତୁମେ ଖାଲି କ୍ୱେଶ୍ଚନ ପ୍ରାକ୍ଟିସ କର। ହଁ। ଲାଇକ୍ ତୁମେ ସିଲାବସ ଲେଖିଦିଅ। ସାର୍ ଫର୍ମୁଲା ବି ତ ଦରକାର ନା ମୁଁ ଜାଣି ନାହିଁ ରିଜନିଂ ମାନେ ରିଜନିଂ ରେ ସବୁ ଜିନିଷରେ ତମକୁ ଫର୍ମୁଲା ତ ନଥିବ। ନା ସାର୍ ରିଜନ କଥା କହୁନି ସାର୍ ମାନେ ମୁଁ ଆରିଥମେଟିକ୍ କଥା କହୁଛି। ହଁ ଏରିଥମେଟିକ୍ ମୁଁ କହୁଛି ଦେଖ ଏରିଥମେଟିକ୍ ତମେ ସିଲାବସ ଫାଷ୍ଟ ଲେଖ କଣ କଣ ଟପିକ। ହଁ ସାର୍। ଏଇ ସାର୍ ଲେଖି ରଖିଛି ହଁ ଏଇଟା। ସିଲାବସ ଲେଖିଲ ତାପରେ ତମେ ସେଇ ଟପିକ ୱାଇଜ ହଁ ସେଇ ଟପିକ ୱାଇଜ ତମେ ସାର୍ଚ କରିକି ଗୋଟେ ଗୋଟେ ଭିଡିଓ ଦେଖିବାକୁ ପଡିବ ତମକୁ। ଆଚ୍ଛା। ବୁଝା ପଡିଲା ତ ତମେ ତମକୁ ଟାଇମ ଲାଗିପାରେ ସର୍ଚ୍ଚ କରିବାକୁ କୋଉ ଫାକଲ୍ଟି ତମ ପାଇଁ ବଢିଆ ଅଛନ୍ତି। ଯଦି ଆଦିତ୍ୟ ରଞ୍ଜନ ସାରଙ୍କ ଭଲ ଲାଗୁଛି ତ ନୋ ଇସୁ ତମେ ହୁଁ ଦେଖ। ହୁଁ ହୁଁ। ହେଲା ତ ତାଙ୍କର କେତେଟା ଲେକ୍ଚର ଅଛି ବା ପ୍ଲେ ଲିଷ୍ଟ ଥିବ ନା। ମାନେ ଟୋଟାଲ ଆପଣ କହୁଛନ୍ତି ତ ଆରିଥମେଟିକ ର ତାଙ୍କର 400 ପ୍ଲସ। ଯେ 400 ପ୍ଲସ ଯେ ସବୁ ରିପିଟେସନ ରେ ଥିବ କଣ ପାଇଁ ନା ସମାନ ଜିନିଷକୁ ଏଡ କରିଦିଅନ୍ତି ଦେଖିଥିବ। ସବୁ ଅଲଗା ଅଲଗା ଅଛି। ଯେମିତି ପରସେଣ୍ଟେଜ 6ଟା ଭିଡିଓ ହେଇଗଲା ତାଙ୍କର ଏମିତିଆ। ମାନେ କିଛିଟା ଭିଡିଓ ଷ୍ଟାର୍ଟିଂ ର କନସେପ୍ଟ ଥିବ ତାପରେ କ୍ୱେଶ୍ଚନ ପ୍ରାକ୍ଟିସ କରିଥିବ ବେସିକ ରୁ ଆଡଭାନ୍ସ ଲେଭେଲ ଆଚ୍ଛା ତାଙ୍କର। ଠିକ ଅଛି ହଁ ବୋଲେ ତୁମେ ଗୋଟେ ଜିନିଷ କରିପାରିବ କନସେପ୍ଟ ଦେଖିଦିଅ। ବେସିକ ରୁ ମଡରେଟ ଲେଭେଲ ଯାଏଁ ପ୍ରାକ୍ଟିସ କର। ହୁଁ। ଆଡଭାନ୍ସ କିଛି ଦରକାର ନାହିଁ ଆମର ଏଥିପାଇଁ ଆର ଆଇ ପାଇଁ ହୁଁ ହୁଁ। ହେଲା ଆଉ ଯଦି ଫିର ବି ତୁମକୁ ଲାଗୁଛି ବେସିକ ଆଡଭାନ୍ସ ଦରକାର ନାହିଁ ଯେମିତି ଯୋଉ ଆଡଭାନ୍ସ ମ୍ୟାଥ ହେଇଗଲା ନାଇଁ ନାଇଁ ଟ୍ରାଇଗୋନୋମେଟ୍ରି ଆଡଭାନ୍ସ ହେଇଗଲା ମାନେ ଆଡଭାନ୍ସ କୋଶ୍ଚେନ ମୁଁ କହୁଛି। ଆଚ୍ଛା ଆଚ୍ଛା। କୋଶ୍ଚେନ ଲେଭେଲ ଆଡଭାନ୍ସ କହୁଛି ସିଲାବସ ଆଡଭାନ୍ସ ନାହିଁ କୋଶ୍ଚେନ ଲେଭେଲ ହୁଁ ଆଡଭାନ୍ସ ଟା ଯେମିତି ହୁଁ ଏସଏସସି ରେ ଯେମିତି ଆଉଛି ବ୍ୟାଙ୍କିଙ୍ଗ ରେ ଯେମିତି ଆଉଛି ସେ ଲେଭେଲ ର ହୁଁ ଦରକାର ନାହିଁ ଆମକୁ ମୁଁ କହୁଛି। ହେଲା ବୁଝିଲି। ତ ତୁମେ ଗୋଟେ କାମ କରିପାର ସେଥିରୁ ତୁମେ କଣ କନସେପ୍ଟ ବୁଝିଯାଅ ସାରଙ୍କଠୁ ହୁଁ ତମେ ଆସିକି କଣ ମାରିବ କୋଶ୍ଚେନ ପ୍ରାକ୍ଟିସ ଅଫ ପରସେଣ୍ଟେଜ ଫର ଓଡିଶା ସିଜିଏଲ। ବାସ୍ ପାଇଗଲ କୋଶ୍ଚେନ ପ୍ରାକ୍ଟିସ କରିଚାଲ ସିଜିଏଲ ର। ତମେ ଠିକ ଆଜି ଅଛି ରେସିଓ ପ୍ରପୋସନ ସାରଙ୍କର କନସେପ୍ଟ ବୁଝିଲ ଆଦିତ୍ୟ ରଞ୍ଜନ ସାରଙ୍କର ହୁଁ ପଳେଇ ଆସିଲ ତମେ କଣ କରିବ ରେସିଓ ପ୍ରପୋର୍ସନ କୋଶ୍ଚେନ ଫର ଓଡିଶା ସିଜିଏଲ ପଳେଇ ଆସିଲା କରିଚାଲ ଗୋଟେ ଦିଟା ଭିଡିଓ ସରିଲା ତମର ଲେଭେଲ ବି ହୁଁ ମେଣ୍ଟେନ ହେଲା କନସେପ୍ଟ ବି କ୍ଲିୟର ହେଇଗଲା। ହୁଁ। ହେଲା ତ ତୁମେ ଗୋଟେ କାମ କର ସବୁଠୁ ବେଷ୍ଟ ଯୋଉ ପ୍ଲେଲିଷ୍ଟ ତୁମେ ଫଲୋ କରୁଛ ସେ ପ୍ଲେଲିଷ୍ଟ ନାଇଁ କି ଗୋଟେ ସେପାରେଟ ଜାଗାରେ ସେଭ୍ ଷ୍ଟୋର କରି ରଖ। ହୁଁ। ଯେମିତି ବାର ବାର ତମକୁ ୟୁଟ୍ୟୁବ ରେ ଖୋଜିବାକୁ ନ ପଡୁ। ଡାଉନଲୋଡ ରଖିବାକୁ ଆପଣ କହୁଛନ୍ତି। ନାଇଁ ଡାଉନଲୋଡ କରନି ଯେମିତି ତମେ ଲାଇକ୍
ଗୋଟେ ୱାର୍ଡ ଫାଇଲରେ हाँ सर, ଆମେ बड़ा ହାଇପରଲିଙ୍କ प्लेलिस्ट କରି तो ରଖିପାରିବା। बन सर। ହାଇପରଲିଙ୍କ କରି ଗୋଟେ ମାନେ ଗୋଟେ हुँ, ୱାର୍ଡ ଫାଇଲ ରଖିଦିଅ। ଯେମିତି କି हुँ, ତମକୁ ପଢିଲା ଇଚ୍ଛା ହେଲା, ସେ ୱାର୍ଡ ଫାଇଲ ଓପନ କଲ, ସେଠୁ କ୍ଲିକ୍ କର, ଡାଇରେକ୍ଟ ତମର ସେ ପ୍ଲେଲିଷ୍ଟ ଓପନ ହେବ। ଫାଲତୁ ଜିନିଷରେ हुँ, ଆଖି ନ ପଡୁ। କଣ କଣ ପାଇଁ ତମେ ଏରିଥମେଟିକ ସର୍ଚ୍ଚ କରିବ, ତମର ଆଲଗୋରିଦମ ପାଇଁ 50ଟା ଏରିଥମେଟିକ ର ଭିଡିଓ ଦେଖେଇବ। ୟୁଟ୍ୟୁବ ଅନ୍ କରୁ हुँ, କରୁ। हुँ, ଆଜି ଏ ସାଙ୍ଗର କାଲି ସେ ସାଙ୍ଗର ଦେଖିବି, ପରସେଣ୍ଟେଜ ର ତମର ଖାଲି 10ଟା ଭିଡିଓ ଦେଖିଦବ। କିଛି ଫାଇଦା ନାହିଁ। हुँ, ସେଥିପାଇଁ हुँ, ସବୁ ତମେ ଆଜି ତ ଆମେ ଡିସ୍କସନ କଲା, ଆଜି ରାତି 12 ବଜେ ଏରିଥମେଟିକ ପାଇଁ ତମେ ଗୋଟେ ସୋର୍ସ ଫିକ୍ସ କର। हुँ, हुँ, ଆଉ ତାକୁ ନେଇକି ଗୋଟେ ୱାର୍ଡ ଫାଇଲରେ ହାଇପର ଲିଙ୍କ କରି ରଖିଦିଅ। हुँ, ପଢିଲା ବେଳେ ଡାଇରେକ୍ଟ ସେଠୁ ହିଁ କ୍ଲିକ୍ କର, ନା କି ୟୁଟ୍ୟୁବରେ ତମେ ଖୋଜିବ। हुँ, ବୁଝିପାରିଲେ? ଆଉ ମୁଁ ସେ ଜିବି କକ୍ଷା ଯୋଉ ଅଛି, ତାଙ୍କର ଯୋଉ ଭିଡିଓ ମାନେ ମୁଁ ଏବେ ଗ୍ରୁପରେ ପଠେଇଦେବି। ଜେନେରାଲ ସାଇନ୍ସର ଯଦି ମିଳିବ ମୁଁ ତମକୁ ପଠେଇଦେବି ହେଲା। ବାକି ଜିଏସ୍ ଯୋଉ ରହିଲା, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଏଇଟା ମାନେ ମୁଁ ପଠେଇଦେବି। हुँ। ଠିକ ଅଛି। ଆଉ କମ୍ପ୍ୟୁଟରରେ ତୁମେ ଆରିହାନ୍ତର ଯୋଉ ବୁକ୍ ଅଛି ତାକୁ ଫଲୋ କର, ବେଷ୍ଟ ବୁକ୍ ସେଟା। सर ପ୍ରାକ୍ଟିକାଲ ସାର୍ କେମିତି କରିବି? ପ୍ରାକ୍ଟିକାଲ ମାନେ ଯୋଉ ସ୍କିଲ୍ ମାନେ ଟେଷ୍ଟ। ପ୍ରାକ୍ଟିକାଲ ହଁ ସ୍କିଲ୍ ଟେଷ୍ଟ ଅଛି ନା ୟା ପରେ? ହଁ, ସ୍କିଲ୍ ଟେଷ୍ଟ ତମେ ଘରେ ପ୍ରାକ୍ଟିସ କରିପାରିବ, ନୋ ଇସ୍ୟୁ। ତମକୁ ଦେଖ, ସ୍କିଲ୍ ଟେଷ୍ଟରେ କଣ ପଚାରିବ? ପାୱାର ପଏଣ୍ଟ, ଏମଏସ୍ ୱାର୍ଡ, ଏକ୍ସେଲ, ଏମଏକ୍ସ ଏସଏସ୍, ଚାରିଟା ଜିନିଷ ପଚାରିବ। ୟା ଫିର ଟାଇପିଂ, ତମର ଟାଇପିଂ ସ୍ପିଡ୍ ଅଛି? ଟାଇପିଂ ସାର୍ ଆଗରୁ କରୁଥିଲି, ତାପରେ ମଝିରେ କର, ଛାଡିଗଲା। ପ୍ରାକ୍ଟିସ କର, ଡେଲି 15 ମିନିଟ୍ ଗେମ୍ସ ପରି ଖେଳ, କଣ ଅଛି ହେଲା। ଟାଇପିଂ 15 ମିନିଟ୍ ବହୁତ, ଯୋଉ ତାର ଟ୍ରିକ୍ ଅଛି ନା। ଟାଇପିଂ ଟାଇପିଂ ସ୍ପିଡ୍ ସାର୍ ଦେବି ଏଠି? ସ୍ପିଡ ନ ଦେଖିଲେ ଟାଇପିଂ ତମକୁ ଆଗକୁ ନେବ ବାକି ମାନଙ୍କଠୁ। ଯଦି ଗୋଟେ ପାୱାର ପଏଣ୍ଟରେ ଗୋଟେ ପାରାଗ୍ରାଫ ଟେ ଲେଖ ବୋଲି ଦେବେ, କିଏ ଜାଣିଲା? ଏମଏସ୍ ୱାର୍ଡରେ ତମକୁ ପାରାଗ୍ରାଫ ଟେ ଲେଖ କହିଦେବେ। କେତେ ତମେ ସାର୍ ତଥାପି ମାନେ କେତେ ସ୍ପିଡ୍ ତାଙ୍କର ସ୍ପିଡ ମ୍ୟାଣ୍ଡେଟୋରୀ ଅଛି? ମାଗନ୍ତିନି, ସ୍ପିଡ ମାଗନ୍ତିନି ଏମତି। ବାକି ତମର ହାତରେ ଯଦି ସ୍ପିଡ ଥିବ, ତମେ ଆଗରେ ରହିବ କି ନାହିଁ ସେଇଟା ମୁଁ କହୁଛି। ସେଥିରେ ହୁଁ, ତମେ ଯାଇକି ଏକ୍ସାମରେ ତମେ ଗୋଟେ ଗୋଟେ ଆଙ୍ଗୁଠିରେ ଏମିତି କରିବ ଦେଖି ଦେଖି, ଟାଇମ ଯିବନି। ବାକି ହୁଁ, ସେଇ ଜାଗାରେ ତମେ ଚାରି ଆଙ୍ଗୁଠି ଚଲେଇ ଜାଣିଛ, କେତେ ସ୍ମୁଥଲି ହୁଁ। ତମେ କରିପାରିବ, ସେଇଟା ମୁଁ କହୁଛି। ବାକି ସାର୍ ମୋର ମାନେ ଯୋଉ ଏମଏସ୍ ଏସଏସ୍ ଆଉ ଏକ୍ସେସ୍ ତ ମୁଁ ଜାଣିନାହିଁ। ମୁଁ ଆପଣଙ୍କ ପାଇଁ ଏକ୍ସାମରେ ଫାଷ୍ଟ ଟାଇମ୍ ଶୁଣିଲି। ଏକ୍ସେଲ ଆଉ ୱାର୍ଡ, ପାୱାର ପଏଣ୍ଟ ଏଗୁଡା ଜଷ୍ଟ ମୁଁ ଟିକେ ଏମିତି ବେସିକ ଜଣା ଅଛି। ତା ଭିତରେ ବି ମୁଁ ତୁମେ ଡିପ୍ ଭିଡିଓ ପଶିନି ଦେଖ, କେବେ। ଭିଡିଓ ଦେଖ, ତୁମେ ଯଦି କହିବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ପିକେ ଷ୍ଟଡି ଆଇକ୍ୟୁ ଗୋଟେ ଅଛି। ପିକେ ପିକେ ଷ୍ଟଡି ଆଇ ଷ୍ଟଡି ଆଇକ୍ୟୁ ହେଲା। ସେ ଏମତି ମାନେ ତମେ ସେଠି ତମେ ଡିଫରେଣ୍ଟ ଡିଫରେଣ୍ଟ ତମେ ସ୍କିଲ୍ ଟେଷ୍ଟ ଭିଡିଓ ପାଇଯିବ, ବଢିଆ ବଢିଆ ହୁଁ, ହୁଁ, ହେଲା। ସେଠି ତୁମେ ଫଲୋ କରିପାର। ସାଇଡରେ ତୁମେ ମୋବାଇଲରେ ଭିଡିଓ ଚଲେଇ ଦିଅ, ଲ୍ୟାପଟପରେ କରୁଥିବ, ହୁଁ, ଖାଲି ଦେଖିବନି, ସାଇଡରେ କରୁଥିବ ହୁଁ, ହେଲା। ତ ସେମିତି କରି ତମେ ଶିଖିପାରିବ। ତ ଏବେ ମୁଁ କହିବି ସ୍କିଲ୍ ଟେଷ୍ଟକୁ ଟିକେ କମ ଟାଇମ ଦିଅ, ଏବେ ଟିକେ ଟାଇପିଙ୍ଗକୁ ଟାଇମ ଦିଅ। ହୁଁ। ସ୍କିଲ୍ ଟେଷ୍ଟ ପାଇଁ ତମକୁ 10 ଦିନ ବି ଏନାଫ୍। ତମର ଏବେ ସିଲେକ୍ସନ ହେଇଗଲା କି ନାଇଁ, ଆଉ ପଢା ଏବେ ଟେନସନ ଅଛି କି ନାଇଁ, ହଁ, ଖାଲି ହଁ ସ୍କିଲ୍ ବୁଝିଗଲି, ଟେଷ୍ଟ ବୁଝିଗଲି। ରହିଲା। ତ ହୁଁ। ତମେ ଦିନକୁ 10 ଘଣ୍ଟା ଯଦି ପଢି ପାରୁଛ, 5 ଘଣ୍ଟା ଡେଲି ସ୍କିଲ୍ ଟେଷ୍ଟକୁ ଦଉନ, 10 ଦିନ ହେଲାଣି ପରା। କଣଟା ହଁ ଶିଖିବ ସାର୍, 5 ଘଣ୍ଟା ତ ଭିତରେ? ଏବେ ଦରକାର ନାହିଁ ତା ପାଇଁ, ଏବେ ଚିନ୍ତା କରିବା ଦରକାର ଏବେ ନାହିଁ। ଚିନ୍ତା କରିବା କିଛି ଦରକାର ନାହିଁ। ହଁ, ତୁମେ ହୁଁ, ଫ୍ରଷ୍ଟ୍ରେଟ୍ ଲାଗୁଛି, ଟାଇପିଂ ପ୍ରାକ୍ଟିସ କରିଦିଅ। ବ୍ରାଉଜରରେ ହୁଁ, ତମକୁ ଟାଇପିଂ ଗେମ୍ସ ମାନେ ପଳେଇ ଆସୁଛି। ଠିକ୍ ଅଛି ଗେମ୍ ସାର୍। ହିସାବରେ ତମେ ଖେଳି ଖେଳି ପ୍ରାକ୍ଟିସ କର, ଟାଇପିଂ ଫାଷ୍ଟ କରିଦିଅ ହେଲା। ହୁଁ। ବାକି ଏବେ ଆମର ପ୍ରିଲିମ୍ସକୁ ଟାର୍ଗେଟ କରିବାର ଅଛି ହେଲା। ତ ଏବେ ସେଇ ୱେରେ ତମେ ଟାର୍ଗେଟ କର। ଏବେ ଆଜି ତମେ ରିସୋର୍ସେସ ଫିକ୍ସ କରିଦିଅ, ମ୍ୟାଥ ରିଜନ ମ୍ୟାଥ। ସାର୍ ଟିକେ ସିଡ୍ୟୁଲଟା ଟିକେ କହିପାରିବେ କେମିତି ମାନେ 10ରୁ 11 ଘଣ୍ଟା ଯୋଉ ଲେଖିଥାନ୍ତି ମୁଁ ଟିକେ। ହଁ, ତମେ କହିଲେ ପରା କେତେ 6ରୁ 8 କର 2 ଘଣ୍ଟା। ହଁ, ଠିକ ଅଛି। ହୁଁ। ମୁଁ କଣ କହୁଥିଲି ଭୁଲି ଯାଇଥିଲି। ହଁ, ପଢିବା ପାଇଁ ଚାହୁଁଛି ମ୍ୟାଥ୍ ସାର୍, ମୁଁ ମାନେ 4 ଘଣ୍ଟା ପଢିବା ପାଇଁ ଚାହୁଁଛି। ମ୍ୟାଥଟା 4 ଘଣ୍ଟା କେତେ 10। ଶୁଣ ଶୁଣ, ମ୍ୟାଥ 4 ଘଣ୍ଟା କରିବ ଠିକ ଅଛି। ବାକି ଆଉ ବି ସବଜେକ୍ଟ ଅଛି ତମର। ସାର୍ ଘଣ୍ଟେ ତ ପଳେଇ ଯାଉଛୁ, ଘଣ୍ଟେ ହଁ ଘଣ୍ଟେ ତ ପଳେଇ ଯାଉଛୁ ଫାଷ୍ଟ କନସେପ୍ଟ ଶିଖତେ। କନସେପ୍ଟ ଶିଖିବେ, ନାଇଁ ତାପରେ ନାଇଁ, କ୍ୱେଶ୍ଚନ ଏବେ ଲେଖିବେ ଦେଖ ଘଣ୍ଟେ। ଦେଖ, ଏବେ ତୁମେ ଷ୍ଟାର୍ଟିଂ କରୁଛ ନା, ସବୁ ଜିନିଷ ଏଟ୍ ଏ ଟାଇମ ତୁମେ କରିପାରିବନି। ତମେ ଯଦି ଚାହୁଁଛ ଥିଓରି ବି ଦେଖିବି, କୋଶ୍ଚେନ ବି ପ୍ରାକ୍ଟିସ କରିବି, ଏମିତି କହିଲେ ବାକି ହୁଁ। ସବଜେକ୍ଟ ଉପରେ ଟିକେ ଏଇଟା ହେବ, ୱାନ୍ ପାର୍ସିଆଲିଟି ହେଇଯିବ। ତ ସାର୍ ଏବେ ତୁମେ, କେମିତି କରିବି ଟିକେ ହଁ, କୁହନ୍ତୁ ସାର୍ ତମେ ପ୍ଲିଜ୍। ଏବେ ଥିଓରି ଦେଖିଲ, ଆଜି ଯଦି ତୁମେ ଥିଓରି ଦେଖୁଛ, କାଲି ରିଭାଇଜ କରିକି ହୁଁ। କୋଶ୍ଚେନ ପ୍ରାକ୍ଟିସ କର ତାର। ବୁଝୁଛ କି ନାଇଁ? ଆଜି ଏମିତି ତମେ ହେଲେ ତ ସାର୍ ମାନେ ହୁଁ, ଟାଇମ ବି ସର୍ଟ ପଡିଯିବ ନା, ମାନେ କେମିତି ତମେ ସରିବନି ଯଦି ସିଲାବସ୍। ଦେଖ ଦିନକରେ 4 ଘଣ୍ଟା ଦେଲ, ସେମିତି ବି ତ ବାକି ସବଜେକ୍ଟ କମ ପଡିଗଲା। ହୁଁ।
ବୁଝୁଛ କି ନାଇଁ? ତ ତମେ ଏବେ କେତେ ଘଣ୍ଟା କାଲକୁଲେଟ କରି ଦଉଛ? 6 ରୁ 8 ହେଲା 2 ଘଣ୍ଟା, 9 ରୁ କେତେ 10, 9 ରୁ 9 ରୁ 10, 10 ରୁ 12, 3 ଘଣ୍ଟା, 10 ରୁ 12 2 ଘଣ୍ଟା ତାପରେ ହେଲା ଅଢେଇଟାରୁ 5, 4:30, 2 ଘଣ୍ଟା 7, 6 ରୁ 7, 7 ରୁ 9। 6 ରୁ 7 8 ଘଣ୍ଟା, ତାପରେ 7 ରୁ 9 2 ଘଣ୍ଟା 10 ଘଣ୍ଟା ଏକ୍ଜାକ୍ଟଲି ଅଛି। ହୁଁ। ତ ତୁମେ ଗୋଟେ କାମ କରିପାରିବ, ଯଦି ଦିନକୁ 4 ଘଣ୍ଟା ଦଉଛ, ତୁମେ ଡେଲି ସବୁ ସବଜେକ୍ଟକୁ ଟାର୍ଗେଟ ନ କରନି। ସେମିତି ତ କେମିତି ସାର୍ କରିପାରିବନି। କରିବି ଟିକେ ତ କୁହନ୍ତୁ? ଦେଖ, ଆଜି ତୁମେ ସାର୍ ମ୍ୟାଥ ସାର୍ ଆପଣ ମତେ ଟିକେ କୁହନ୍ତୁ, ମାନେ ଏମିତି ଯୋଉ ମାନେ କେମିତି ଟାର୍ଗେଟ କରିବେ ଏଟା କୁହନ୍ତୁ, ପ୍ଲସ୍ ଯୋଉ ରିଭାଇଜ କରିବି କେମିତି, ମାନେ ଧର ଯାହା ବି ପଢିଲି ମୁଁ ଭାବୁଛି ଯେ ସାଟର୍ଡେ ସଣ୍ଡେ ରିଭାଇଜ କରିବି, ତ ସେଟା ମାନେ ପରଫେକ୍ଟ ହବ ନା ଆପଣଙ୍କ ମତରେ ଯଦି ମାନେ ମଡିଫାଇ କରି କିଛି କହିପାରୁଛନ୍ତି ତ କୁହନ୍ତୁ, ମୁଁ ଇଏ କରିବି। ନୂଆ ପଢିବାଠୁ ବେଟର ହଉଛି ରିଭିଜନ କରିବାଟା ସବୁବେଳେ। ହୁଁ ତମେ ଯଦି ରିଭାଇଜ ହୁଁ ପ୍ରପର କରିନ, ଇଟ ମିନ୍ସ ଯାହା ପଢିଛ କିଛି ତାର ଭ୍ୟାଲୁ ନାହିଁ। ହୁଁ ତ ତୁମେ ଗୋଟେ ଜିନିଷ କର, ଆମର ସବଜେକ୍ଟ କଣ ହେଲା? ଜିଏସ୍, ଇଂଲିଶ, ଓଡ଼ିଆ, ହୁଁ ହୁଁ କମ୍ପ୍ୟୁଟର, ମ୍ୟାଥ, ରିଜନିଂ, 6ଟା ହୁଁ 6ଟା ସବଜେକ୍ଟ। ହୁଁ ତୁମେ 3-3ଟା କରି ଡିଭାଇଡ କରିପାର। ଆଜି 3ଟା, କାଲି 3ଟା, ପରଦିନ ଫେର ସେ ଫାର୍ଷ୍ଟ ଦିନର 3ଟା। ମାନେ ଇଭେଣ୍ଟ ଡେଜ ଯୋଉ ହଉଛି, ହୁଁ ଆଜିକୁ ଧରିନେ 1 ନମ୍ବର ଡେ ଦେଲା, ମାନେ ଅଡ୍ ଡେସ୍ ହେଲା ଆଜି ଆମ ପାଇଁ। ଯେତେ ହୁଁ ଅଡ୍ ଡେସ୍ ଅଛି, ଆମେ ମ୍ୟାଥ, ଇଂଲିଶ ଆଉ ଜିଏସ୍ କୁ ଦେଖିଲା। ଠିକ ଆନ୍ସର। ହୁଁ। ମାନେ ଅଡ୍ ଡେ ଅଡ୍ ଡେସ୍ ମାନେ ଆଜି ହେଲା। ସାର୍ ମଣ୍ଡେ ମାନେ ଯୋଉ ବାର ହିସାବରେ ଆପଣ କହୁଛନ୍ତି ମୁଁ ହଁ ଠିକ ଅଛି, ମଣ୍ଡେ ଅଡ୍ ଡେସ୍ 1 ହେଲା। ହୁଁ ତ ସେଥିରେ ଆମେ କଣ କରିବା? ହୁଁ ମ୍ୟାଥ, ଇଂଲିଶ, ଜିଏସ୍। ହୁଁ ହୁଁ ତାପରେ ଇଭେଣ୍ଟ ଡେଜରେ କଣ କରିବା? ରିଜନିଂ, ଓଡ଼ିଆ, କମ୍ପ୍ୟୁଟର। ମାନେ ଟ୍ୟୁଜଡେ। ଟ୍ୟୁଜଡେ ବେସ୍। ଟ୍ୟୁଜଡେ କଣ କରିବେ ସାର୍? ରିଜନିଂ, ଓଡ଼ିଆ, କମ୍ପ୍ୟୁଟର। ସାର୍ ଆପଣଙ୍କୁ ଲାଗୁନି ଯେ ମ୍ୟାଥ୍ ସହିତ ରିଜନିଂ କଲେ ଭଲ ହବ, ମାନେ ଗୋଟେ ଦିନରେ? ନାଇଁ ସେଇଟା ତ ଗୋଟେ ଦିନ କଣ, ମାନେ କିଛି ଫିକ୍ସ ନାହିଁ, ତମେ ତମର କମ୍ଫର୍ଟେବଲ ପଢିପାର। ବାକି ମୁଁ ଏଇଟା ଦେଲି, ତମ ଦିନ ସାରା ତମର ମାଇଣ୍ଡ ଟା ଦିଟା ଟାଇମରେ କାମ କରିବ। ମ୍ୟାଥ ମାନେ କଣ? ଆନାଲିଟିକାଲ ୟୁଜ ହେଲା। ଜିଏସ୍, ଇଂଲିଶ ମାନେ ହୁଁ କଣ? ତମର ମାନେ ରିଟେନସନ ପାୱାର ବଢେଇବାର ବି ପ୍ରାକ୍ଟିସ ହେଲା ତମର। ହୁଁ ହୁଁ ବାକି ତୁମେ ହୁଁ ଦିନ ସାରା ମ୍ୟାଥ ଆଉ ରିଜନିଂ ମାନେ ତମ ବ୍ରେନ ଟା ଗୋଟେ ଟାଇପ ର କାମ କଲା। ହୁଁ ବାକି ଏକ୍ସାମ ରେ କଣ ତୁମେ ଖାଲି ମ୍ୟାଥ ର ଏକ୍ସାମ ଦେବ କି? ନା ବୋଥ ଦେବାର ଅଛି। ସବୁ ଭଲ ତ ହୁଁ ଡେଲି ତମେ ମିକ୍ସ ହିସାବରେ ପଢିବାର ଅଛି। ସେଥିପାଇଁ ମ୍ୟାଥ ବି କର, ଆଉ ତମେ ଜିଏସ୍ ଆଉ ଇଂଲିଶ ବି କର। ତ ଏବେ କଣ ହେଲା, ଗୋଟେ ଗୋଟେ ସବଜେକ୍ଟକୁ ତୁମେ ପ୍ରିସାଇଜଲି ଭଲରେ ଟାଇମ ଦେଇପାରିବ ଏବେ। ଏବେ ତୁମେ ମ୍ୟାଥକୁ 4 ଘଣ୍ଟା ଦେଲେ ବି ସେତାକୁ 5 ଘଣ୍ଟା, ଅଢେଇ ଘଣ୍ଟା ଦେଇପାରିବ। ଏବେ ରିଜନିଂକୁ ତୁମେ ଯଦି ରିଜନିଂ ତୁମର ତ ଏତେ ଡିଫିକଲ୍ଟ ନାହିଁ, ରିଜନିଂକୁ 2 ଘଣ୍ଟା ଦେଇକି ବାକିଟା 8 ଘଣ୍ଟା, ମାନେ ତମେ ବାକିକୁ 4 ଦେଇପାରିବ। ହୁଁ ମୁଁ କହିବି ତୁମେ ଟିକେ ଚେଞ୍ଜ କରିକିରି ଇଂଲିଶ ଓଡ଼ିଆ ଭିତରେ ତୁମର କଣ ଷ୍ଟ୍ରଙ୍ଗ? ଇଂଲିଶ ଟା ଷ୍ଟ୍ରଙ୍ଗ ଅଛି। ଠିକ ଅଛି। ତ ତୁମେ ଓଡିଆ ମ୍ୟାଥ ଭୁଲି ଯାଇଛି, ଓଡିଆ ଟା ମୁଁ ଲେଖିପାରେ, ମୁଁ ଭୁଲି ଯାଇଛି ବାକି ଟିକେ ତୁମେ ମ୍ୟାଥ ସହ ଜିନିଷକୁ ଶୁଣ ଧରତେ ଟାଇମ ମ୍ୟାଥ ଲାଗୁଛି। ସହ ଇଂଲିଶ ଆଣ୍ଡ କମ୍ପ୍ୟୁଟର ରଖ, ମ୍ୟାଥ ସହ। ମ୍ୟାଥ ସହ ଇଂଲିଶ ଆଉ କମ୍ପ୍ୟୁଟର। ହଁ। ଆଉ ତଳେ ତମେ ଜିଏସ୍ କରିଦିଅ, ରିଜନିଂ ସହ ଓଡିଆ ଆଉ ଜିଏସ୍ ରଖିଦିଅ। ରିଜନିଂ ସହ ଓଡିଆ ଆଉ ଜିଏସ୍। ହୁଁ। ତ ଏମିତି ହେଲେ ରିଭିଜନ ସାର୍? ହଁ, ରିଭିଜନ ତମେ ଯୋଉ ଦିନ ଯୋଉଟା ପଢୁଛ, ରାତି ତମେ ଯୋଉ ଲାଷ୍ଟ 1 ଆୱାର, 10 ଘଣ୍ଟାରୁ 9 ଘଣ୍ଟା ଟାର୍ଗେଟ କର, ଲାଷ୍ଟ ଯୋଉ 1 ଆୱାର ରହୁଛି, ଦିନ ସାରା ଯାହା ପଡିଲା ଥୋଡା ରିକଲ କରିବାକୁ ପଡିବ ତମକୁ। କଣ ପାଇଁ? ଦିନ ସାରା ପଢିଛ, ହୁଁ ତ ଘଣ୍ଟାଟେରେ ଆରାମସେ ରିକଲ କରିପାରିବ। କଣ ପାଇଁ? ସେଟା ତମ ମାଇଣ୍ଡରେ ଫ୍ରେଶ ଥିବ। ହୁଁ ତାପରେ ତମେ ୱିକେଣ୍ଡରେ କରିପାରିବ, କିଛି ଇସୁ ନାହିଁ। ଦେଖ, ତମେ ଖାଲି ପଢିବା ମାଇଣ୍ଡରେ ରୁହନି, ରିଭିଜନ ଇଜ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ। ୱିଦାଉଟ୍ ରିଭିଜନ ତ ଖାଲି ସାର୍ ଏ ପଢି ଯୋଉ ପଢି ଗଲେ କଣ ୱିକେଣ୍ଡ କରିବ? ଟା ସାଟର୍ଡେ ସଣ୍ଡେ ଇନକ୍ଲୁଡ କରିବି ରିଭିଜନରେ, ନା ଖାଲି ସଣ୍ଡେ ଇନକ୍ଲୁଡ କରିବି ରିଭିଜନରେ? ଖାଲି ଏବେ ପାଇଁ ସଣ୍ଡେ ରଖ, ଏବେ ଆମର ସିଲାବସ ସରିନି। ତ ସାର୍ ଯୋଉ ସ- ଜିଏସ୍ ରେ, ଜିଏସ୍ ଟା କେମିତି ଅଲ୍ଟରନେଟିଭ କରିବେ? ନା ତାର ଅଛି 5ଟା ସବଜେକ୍ଟ ଅଛି ତାର।
ତ କେମିତି ଅଲ୍ଟରନେସନ କରିବି ମାନେ ଟପିକ୍ ୱାଇଜ୍ କର। ଅଲ୍ଟରନେଟ୍ କରିବି? ହଁ, ଅଲ୍ଟରନେଟ୍ କରିପାର। ଦେଖ ଏଇ ଯୋଉ ମୁଁ ସିଡ୍ୟୁଲ୍ କହିଲି ନା, ଏଇଟା ଗୋଟେ ରଫ୍ ସିଡ୍ୟୁଲ୍। ତମେ ୟା ସହ ତମେ ହୁଁ ଷ୍ଟିକ୍ ରୁହନି। ମୁଁ ତମକୁ ରଫ୍ ଆଇଡିଆ ଦେଲି, ଏମିତି ତମେ ଡିଭାଇଡ୍ କର। ତମେ ତମକୁ ନିଜକୁ ଟିକେ ଟେଷ୍ଟ କରିବାର ଅଛି। ମୁଁ ହିଷ୍ଟ୍ରି ସାରିଲା ପରେ ଜିଓଗ୍ରାଫି କରିବ ଠିକ୍ ହଉଛି? କି ଆଜି ହିଷ୍ଟ୍ରି, ତାର ଦିନ ଜିଓଗ୍ରାଫି, ତାର ଦିନ ଇକୋନୋମିକ୍ସ ପଢିଲେ ଠିକ୍ ହଉଛି? ଟିକେ ଗୋଟେ ଦି ହପ୍ତା ତମକୁ ଟ୍ରାଏଲ୍ ଆଣ୍ଡ ଟେଷ୍ଟେଡ୍ କରିବାକୁ ପଡିବ। ତ ମତେ କୋଉଟା ପରେ ଧର ଏଇଟା ପଢିଲି, ବେସ୍। ୟା ପରେ ମତେ କୋଉ ଜିନିଷଟା ତୁମର ପଢିବାକୁ ଇଚ୍ଛା ହଁ, ହଉଛି। ତୁମର ମେଣ୍ଟାଲିଟି କଣ ମୁଁ କେମିତି ଜାଣିପାରିବି? ବଟ୍ ଏଜ୍ ହୁଁ ଏ ଏସ୍ପାରାଣ୍ଟ ମୁଁ ତମକୁ କହିପାରିବି ଯେ କଣ କରିବ। ତ ହେଇଥାଇପାରେ ହୁଁ ତମକୁ ହିଷ୍ଟ୍ରି ସାରିଲା ପରେ ହିଁ ଜିଓଗ୍ରାଫି ଯିବାକୁ ଇଚ୍ଛା ହବ। ହେଇଥାଇପାରେ ତମକୁ ହୁଁ। ଆଜି ହିଷ୍ଟ୍ରି, କାଲି ଜିଓଗ୍ରାଫି, ପରଦିନ ଇକୋନୋମିକ୍ସ ପଢିବାକୁ ଇଚ୍ଛା ହବ। ଏଟା ତମ ଉପରେ ରହିଲା। ମୁଁ ଖାଲି ସବଜେକ୍ଟର ଡିଭିଜନ ତମକୁ ବତେଇଦେଲି। ଆଚ୍ଛା କୋଉ ଟାଇମରେ ମାନେ ମର୍ଣ୍ଣିଂ ଟୁ ନାଇଟ୍ ପର୍ଯ୍ୟନ୍ତ କୋଉ ଟାଇମରେ କୋଉଟା କଲେ ବେଷ୍ଟ ହବ? ଦେଖ ମୁଁ ଯଦି କହିବି ତ ଇଭିନିଂ ଟାଇମରେ ତମର ସବୁଥିରୁ ଷ୍ଟ୍ରଙ୍ଗ ସବଜେକ୍ଟ ରଖିବା କଥା। ଇଭିନିଂ ଟାଇମରେ ତମର ଦିନ ସାରା ସବୁ ଜିନିଷ ମୁଣ୍ଡରେ ଥିବ। ତ ସେଇ ଟାଇମରେ ତମର ଷ୍ଟ୍ରଙ୍ଗ ଜିନିଷ ପଢିବ ବୋଲେ ତମକୁ ପଢିବାକୁ ଭଲ ଲାଗିବ। କିଛି ଇସ୍ୟୁ ହେବନି। ବାକି ମର୍ଣ୍ଣିଂ ଟାଇମରେ ହୁଁ ତମର ମାଇଣ୍ଡଟା ଫ୍ରେଶ ଥିବ, ତ ତମେ ଯୋଉଥିରେ ୱିକ୍ ସେଟାକୁ ଫୋକସ କର। ଫ୍ରେଶ ମାଇଣ୍ଡରେ। ହୁଁ। ଆଉ ତୁମେ 6 ବଜେ ଉଠୁଛ ଆଉ ଏଠି 9 ବଜେ ସାରୁଛ। ଆଉ ରାତିରେ ତୁମେ କଣ ପାଇଁ ପଢି ପାରିବନି ଘଣ୍ଟାଟେ ଏକ୍ସଟ୍ରା? ବୁଝୁଛ କି ହୁଁ ନାଇଁ? ଏବେ ତ ତୁମେ ଜବ୍ କରୁନ, ଖାଲି ପ୍ରିପାରେସନ କରୁଛ। ହୁଁ। ଠିକ୍ ଅଛି ତ ଟାର୍ଗେଟ କର। ସକାଳୁ 5 ବଜେ ଉଠିବାକୁ ଟ୍ରାଏ କର। କି ରାତି ତୁମେ ଘଣ୍ଟାଟେ ଏକ୍ସଟ୍ରା ପଢିବାକୁ ହଁ ଟ୍ରାଏ କର। ସକାଳ 5ଟାରୁ ମୁଁ କାହିଁକି 6ଟା ରଖିଲି ନା 5ଟାରୁ 6ଟା ମାନେ ଆଗରୁ ଶୀତ ଯୋଉ ଚାଲିଥିଲା, ଶୀତ ଆଗରୁ ମୁଁ 5ଟାରୁ ଉଠିକି ଦୌଡିବା ପାଇଁ ଯାଉଥିଲି। ତ ସେ 5ଟା ଏକ୍ସଟେଣ୍ଡ ହେଇକି 4:30 ହେଇଥିଲା। ମୋର ଟାଇମ ଟେବୁଲ ସିଡ୍ୟୁଲ ଥିଲା ଟିକେ ମୋର। ଯେତେବେଳେ ଶୀତ ହେଲା ତ ମୁଁ ଦୌଡିବା ବନ୍ଦ କରିଦେଲି। ହୁଁ ହୁଁ ତାପରେ ଏବେ ଯୋଉ ଟ୍ରାଏ କରୁଛି ମାନେ ସକାଳୁ ଉଠିବା ପାଇଁ। ଶୀତ ଟାଇମରେ ମୋର ସିଡ୍ୟୁଲ ଥିଲା 6ଟା 7ଟାରେ ଉଠିବାର। ଏବେଠାକୁ ଟ୍ରାଏ କରୁଛି ଧୀରେ ଧୀରେ ପୁଣି ସେ ଭୋରୁ ଭୋରୁ ଉଠିବା ପାଇଁ ଟ୍ରାଏ କରୁଛି ମୁଁ। ଆଉ ଦୌଡିବା ପାଇଁ ଟ୍ରାଏ ଟ୍ରାଏ କରୁଛି। କର ଟ୍ରାଏ କର। ନାଇଁ ହଁ, ଯଦି ଏକ୍ସରସାଇଜ କରୁଛ ବଢିଆ କଥା। ତାକୁ ସ୍କିପ୍ କରନି। ସେଇଟା ବି ଇମ୍ପୋର୍ଟାଣ୍ଟ ଆମ ନା ପାଇଁ। ସାର୍ ମୋର ସେଇ ହୁଁ। ଫ୍ୟାଟି ଲିଭର ହେଇଥିଲା ନା, ଫ୍ୟାଟି ଲିଭର ଆଉ କିଡନୀ ଷ୍ଟୋନ ହେଇଥିଲା। ହଁ, ଆଚ୍ଛା ତ ଆଚ୍ଛା। ସେଇ ପାଇଁ କି ଡକ୍ଟର ମତେ ହଁ ତ ସେଇ ପାଇଁ ବଢିଆ କି ଏଟା ବଢିଆ। ଅଭ୍ୟାସ ହେଇଛି ଯେ ଚାଲିଛି। ବଢିଆ ବଢିଆ। ୱାକିଂ ରନିଂଟା ବହୁତ ବଢିଆ। ତମର ଦେହ ସାରା ଆକ୍ଟିଭ ରହିବ ବି ବଡିଟା। ନହେଲେ ହଁ ବସି ବସି ପଢି ପଢି ଷ୍ଟିଫ୍ ହେଇଯିବ ବଡି ଏମିତିରେ ବି। ହଁ ହେଲା ତ ଠିକ ଅଛି, କିଛି ଅଛି ନା। ତ ଏତିକି ଭିତରେ ତମେ ମାନେ ଟାର୍ଗେଟ କର ଯେ କେମିତି 10 ଘଣ୍ଟା କମ୍ପ୍ଲିଟ କରୁଛ। ହଁ, ବାକି ଏକ୍ସାମ ପାଖାପାଖି ସେ ରନିଂ ଟାଇମକୁ ଟିକେ କମେଇ ଦେଇକରି ଆମେ ପଢାକୁ ଟିକେ ଇନକ୍ରିଜ କରିଦବା। ଏକ୍ସାମର ଯେତେବେଳେ ହଁ ଡେଟ୍ ବାହାରି ପଡିବ। ହେଲା, ହୁଁ ଏବେ ଆମେ ହୁଁ ପଢିଥାଉ। ଏବେ ଆମେ ଆପଣଙ୍କୁ ଟିକେ କଣ ଲାଗୁଛି ଯେ ଏକ୍ସାମ ଟା କେବେ ହବ? ଏବେ ତ କହିହେବନି କଣ ପାଇଁ ନା ଏବେ ତ ଜଷ୍ଟ ସରିଛି ଫର୍ମ ଫିଲଅପ ସରିବ। ହଁ କି ନାଇଁ? ତ 2-3 ମାସ ଧରିଦିଅ। ଏପ୍ରିଲରେ ତ ସିଜିଏଲ ଅଛି, ସେଥିରେ କରିବନି ସେ। ହେଲା ତ ହୁଁ ହୁଁ ଟାର୍ଗେଟ କର ମେ ଜୁନ କୁ। ମେ ବି ତ ମତେ ଲାଗୁଛି ଜୁନ ଟାର୍ଗେଟ କରିଥାଅ। ମେ 15 ରୁ ଜୁନ 15 ଯାଏ ତମେ ଟାର୍ଗେଟ କରିଥାଅ। ତଥାପି ତ ବହୁତ କମ ଟାଇମ ବଞ୍ଚିଲା ମୋ ପାଖରେ। କିଛି ନାହିଁ, ତମେ ଟାଇମକୁ ଦେଖନି। କଣ ପାଇଁ ନା ଭାବନି ଯେ ସେଠି ହେବ। ତମେ ଟାର୍ଗେଟ କର କହୁଛି। ଡେଟ୍ ନ ବାହାରିବା ଯାଏ କେହି କହିପାରିବେନି ଡେଟ୍ କେତେ। ଆମେ ଜଷ୍ଟ ନବା ଯେ ଫର୍ମ ଫିଲଅପ ରୁ 3 ମାସ ଗ୍ୟାପରେ ଟାର୍ଗେଟ କରିବା। ହେଲା। ତ ତମେ ସେ ଉପରେ ଛାଡ। କେବେ ଏକ୍ସାମ ହବ କଣ ହବ ଛାଡ। ତମେ ଟାର୍ଗେଟ କର ଯେ ମେ 15 ଭିତରେ କେମିତି ତୁମର ସିଲାବସର 60-70% ସରିଯିବାର ଅଛି। 100 ନ ସରୁ। ଟାର୍ଗେଟ କର ସେଇ ହିସାବରେ। ମେ 20 ତକ ଡେଟ୍ ଲେଖ ଆଜିଠୁ ମେ 20 ଭିତରେ କେମିତି ତୁମେ ସିଲାବସ ସାରିବାର ଅଛି। କାଲକୁଲେଟ ପୁରା କରିଦିଅ। ବୁଝିଲ? ହୁଁ। ଏମିତି ତୁମେ ଆଗକୁ ବଢ, ହେବ ଧୀରେ ଧୀରେ ସରିବ ସେଇଟା। ହେଲା। ସାର୍ ଯୋଉ ଓଡିଶା ସର୍ଭେ ଆଉ ଯୋଉ ଇକୋନୋମି ସେଗୁଡା ସାର୍ କୋଉ ମାନେ ସେଇଟା ସବଜେକ୍ଟ ତମେ ମାନେ ଆରଆଇ ପାଇଁ ବିଲଙ୍ଗ ଏତେ କରୁଛି? ସିରିୟସଲି ନିଅନି। ଆରଆଇ କରେଣ୍ଟ ଆଫେୟାର ହିଁ ସବୁ ଇନକ୍ଲୁଡ ହେଇଯିବ। ସିଜିଏଲ ଟିକେ ସେପାରେଟ ହେଇଯାଉଛି ନା, ସେଥିପାଇଁ ଟିକେ ଇମ୍ପୋର୍ଟାଣ୍ଟ ସେଇଟା। ହେଲା। ତ ଏବେ ତୁମେ ବସ୍ ବେସିକ ଜିଏସ୍ କୁ ଫୋକସ କର। ଇକୋନୋମିକ ସର୍ଭେ ଏଇଟା ମାନେ ତମେ ସେ ଧୀରେ ଧୀରେ ତମର ଜିଏସ୍ ଉପରେ ଆଇଡିଆ ଆସିଲା ପରେ ନା ଅଟୋମେଟିକ ତମର ଆଇଡିଆ ହେଇଯିବ। ବୁଝା ପଡିଲା କି? ତ ଏବେ ତୁମେ ବାସ୍ ଖାଲି ହୁଁ ଯେତେ ମେନ୍ ଷ୍ଟାଟିକ ପାର୍ଟ ରହୁଛି ତାକୁ ତୁମେ ଧରିବାକୁ ଟ୍ରାଏ କର। ହୁଁ। ହେଲା। ଆଜ୍ଞା ବୁଝିଲ? ସାର୍। ଆଉ କଣ କୁହ? ଆଜ୍ଞା ସାର୍। ନା ସାର୍ ଏତିକି ଥିଲା ଆଉ। ଠିକ ଅଛି। ତମେ ଆଜି ରାତି ବସିକି ଟିକେ ନାଇଁ ସାର୍। ସିଡ୍ୟୁଲ ବନେଇ ଦିଅ। ହେଲା। ହୁଁ ଆଉ ମୁଁ ଆଜ୍ଞା ତୁମକୁ ସାର୍। ସେଇ ଲିଙ୍କ ମାନେ ପଠେଇବି ଟିକେ ପରେ। ଆଫ୍ଟର ଡିନର ତମକୁ ଲିଙ୍କ ମାନେ ଯଦି ସାର୍ ପଠେଇଦେବି ବୁକ୍ ବୁଝିକି। ଫଲୋ କରିବା ଆମେ ଯୋଉ ଯଦି ଆମେ ବୁକ୍ ଫଲୋ କରିବା ତ ଆପଣ କଣ ରିକମେଣ୍ଡ କରିବେ ଯେ ଜିଏସ୍ ପାଇଁ କଣ ବୁକ୍ ପଢେଇବା ପାଇଁ?
ହଁ, ଲ୍ୟୁସେଣ୍ଟ ଆଉ ତରୁଣ ଗୋଏଲ ଇଜ୍ ବେଷ୍ଟ। ଏଇଟା ସାର୍ ଯୋଉ ପଲିଟି ପାଇଁ କୁହନ୍ତି ଏମ୍ ଲକ୍ଷ୍ମୀକାନ୍ତ ଆଉ ଦରକାର ନାହିଁ। ୟୁପିଏସସି ବହି ଛଡା ତୁମେ କଣ ସେପାରେଟ ସବଜେକ୍ଟ ପାଇଁ ସେପାରେଟ ପଢ। ଏବେ ହିଷ୍ଟ୍ରି ପାଇଁ ସ୍ପେକ୍ଟ୍ରମ ଅଛି, ଜୋଗ୍ରାଫି ପାଇଁ ଜିସି ଲିଅନ ଅଛି, ହଁ, ଇକୋନୋମିକ୍ସ ପାଇଁ ଯୋଉ ହଁ, ହଁ, ଆଇଏସ୍ ଶଙ୍କର ବୋଲି ଗୋଟେ ଅଛି ବୁକ୍। ଏତେ ଜିନିଷ ତୁମେ ପଢିବ କି? ହଁ, ହଁ। 20 ମାର୍କ ପାଇଁ ଏତେ ବହି ପଢିବ ତୁମେ? ୱର୍ଥ ଇଟ୍ ନୁହେଁ ସେଟା। ୟୁପିଏସସି ଓପିଏସସି ପାଇଁ ସେଟା ଇମ୍ପୋର୍ଟାଣ୍ଟ, ଯେଉଁଥିରେ ପୁରା ମୁଁ ସେଗୁଡା ରିସର୍ଚ୍ଚ କରୁଥିଲି ମୁଁ ଟିକେ। କି ସେ ବୁକ୍ ବୁକ୍ ତମକୁ ପଢିଲେ ଦରକାର ନାହିଁ। ତମେ ଲ୍ୟୁସେଣ୍ଟ ଅର ତରୁଣ ଗୋଏଲ ଅର ନୋ ୟୋର ଷ୍ଟେଟ ଓଡିଶା ପାଇଁ ଆରିଆନ୍ତ୍ର ଯୋଉ ନୋ ୟୋର ଲାଟେଷ୍ଟ। ଷ୍ଟେଟ୍ କିଣି ସାରିଛି ସାର୍। ହଁ, ଆରିଆନ୍ତ୍ର ଆରିଥମେଟିକ୍ ପାଇଁ ବୁକ୍ କିଣିଛି ଆଉ ନୋ ୟୋର ଷ୍ଟେଟ୍ ବୁକ୍ କିଣିଛି ଓଡିଶା ପାଇଁ। ହେତିକି ଏନ ଏ ବେଶୀ କିଛି କୁଆଡେ ଯାଉନି। ଏ ସେପାରେଟ ବହି ପଢିବାକୁ ଟ୍ରାଏ କରନି ହେଲା। ଭିଡିଓ ଜାଗାରେ କହିବେ ବାକି ଆମକୁ ପିଏଚଡି କରିବାର ନାହିଁ। ଠିକ ଅଛି, ପିଏଚଡି କରିବାର ନାହିଁ, ତ ସେଥିପାଇଁ ତମେ ଏଇ ଆଉ ବୁକ୍ ଯଦି ରେ ନୂଆ ଷ୍ଟଡି କର। କ୍ୱେଶ୍ଚନ ଆସିବ ଯୋଉଟା କି ସେ ତରୁଣଙ୍କର ବୁକ୍ ରେ ନାହିଁ ତ ହେଟା କଣ କରିବି? ସେଇଟା ତ ମୁଁ କହିଲି, ଜିଏସ୍ ଟା ତମ ହାତରେ ନାହିଁ। ଜିଏସ୍ କରିନେବା ପାଇଁ ତମେ ତା ଚକରରେ ତମେ 50ଟା ବହି ପଢିବାଠୁ ବେଟର ତମେ ଗୋଟେ ବହିକୁ 50 ଥର ପଢ ଆଉ ମକ୍ ଟେଷ୍ଟ ଦିଅ। ସେହି ନୂଆ କୋଶ୍ଚେନ ତମକୁ କୋଶ୍ଚେନ ପ୍ରାକ୍ଟିସ କଲା ବେଳେ ପାଇବ। ତମେ ଯଦି ଏମସିକ୍ୟୁ ପ୍ରାକ୍ଟିସ କରିବାକୁ ଚାହୁଁଛ, ପିନାକେଲ ର ବୁକ୍ ଅଛି, ସେଥିରେ ତମେ ଜିଏସ୍ ର ବହୁତ ବହି କୋଶ୍ଚେନ ପାଇଯିବ। ନୂଆ କୋଶ୍ଚେନ ପାଇଲ, ତାକୁ ପଢିକି ଟିକ୍ ମାର୍କ କରିକି ପଢିଦିଅ। ନୂଆ କୋଶ୍ଚେନ ଆସିବ। ତମେ କେବେ ବି 100 ତମେ ଆଜି ଯାଏ ଛୋଟ ବେଳୁ ଯେତେ ପଢିଛ, କେବେ ବି ତୁମେ କହିଛ ଏକ୍ସାମ ପାଇଁ 100% ମୁଁ ପ୍ରିପେୟାର ଅଛି? ବାକି ଏକ୍ସାମ ତ ଭଲ ହେଇଛି ନା? ତ କେମିତି? ତ ସେଇଟା ହଉଛି କଥା, କେମିତି ତୁମେ 100% ହେଇପାରିବନି। ତ ସେଥିପାଇଁ ତମେ ଟାର୍ଗେଟ କର ଯେ ଜିନିଷ ଗୋଟେ ରିସୋର୍ସକୁ ଭଲରେ କରିବାଟା। ଯେମିତିକି ତମକୁ ଏତେ ଗ୍ୟାରେଣ୍ଟି ଯେ ତମେ ସେ ବହିରୁ ଯୋଉଠୁ କୋଶ୍ଚେନ ପଡିଲେ ତମେ ଭୁଲ ନ କରିବାର ଅଛି। ଅଲଗା ବହିରୁ ପଚାରୁ ଭୁଲ ହଉ, ମୋର କିଛି ଟେନସନ ନାହିଁ। ସେଇ ବହିରୁ ଭୁଲ ନ ହବାର ଅଛି। ଏମିତି ତମକୁ ପଢିବାକୁ ପଡିବ। ସେଥିପାଇଁ 50ଟା ବହି ମୁଁ କହିଲି ତରୁଣ ଗୋଏଲ, ନୋ ୟୋର ଷ୍ଟେଟ, ଦିଟା ବହିକୁ ଭଲରେ ପଢିଦିଅ। ଯଦି ବହି ତମକୁ ଭଲ ଲାଗୁଛି ହେଲା। ଆଉ କମ୍ପ୍ୟୁଟର ପାଇଁ ଯୋଉ ଆରିଆନ, ଓକେ, ଏତିକି ଏନାଫ୍ ହେଇଯିବ। ଆଜ୍ଞା ସାର୍। ଠିକ ଅଛି, ଆଉ କଣ ସାର୍ ଅସୁବିଧା ଆପଣ ହେଲେ ମତେ ରେକର୍ଡ କହିବ। କରୁଛନ୍ତି ନା? ଆଁ ଆପଣ ରେକର୍ଡ କରୁଛନ୍ତି ନା? ହଁ, ରେକର୍ଡ କରୁଛି। ହଁ, କାହିଁକିନା ଯଦି ମୁଁ ପରେ କିଛି ଜିନିଷ ମନେ ନ ରହିଲା ତ ରିକଲ କରିବା ପାଇଁ ଭିଡିଓ ଦେଇଦେବି। ସେ କଣ କଣ ମୁଁ ଟିକେ ଏଇଟା ପଢି ୟୁଟ୍ୟୁବରେ ସାରିଲା ସେଗୁଡା ୟୁଟ୍ୟୁବରେ ଅପଲୋଡ କଲେ ଚଳିବ ତ? ହଁ, ହଁ ସାର୍। ହଁ, ଠିକ ଅଛି, ୟୁଟ୍ୟୁବ ଅପଲୋଡ ହେଇଯିବ, ତୁମ ମନ ଇଚ୍ଛା ଦେଖିପାରିବ। ମୁଁ ତ ସେୟାର କରିଦେବି। ଆରାମସେ ଯେତେବେଳେ ମନ ଇଚ୍ଛା ସେତେବେଳେ ଦେଖିପାରିବ। ଦିଟା ପାର୍ଟ କରି ଠିକ୍ କରିଦେବି, ଅଛି। କଣ ପାଇଁ ନା 1 hour ଆପ୍ରୋକ୍ସ ହେଇଗଲାଣି। ହେଲା, ଦିଟା ପାର୍ଟ କରିକି 30 ମିନିଟ୍ସ କରି ମୁଁ କରିଦେବି। ଆରାମସରେ ତମେ ଦେଖିବ ଯେତେବେଳେ ଇଚ୍ଛା। ଆଉ ତମ ଠିକ୍ ଏଇଟା ଅଛି ମାନେ ସାର୍। ଭିଡିଓ କରିବାର ପର୍ପସ ଏଇଟା ବି, ଯେ ଶୁଣୁଛି ଏଟେ ଟାଇମ ସବୁ ଜିନିଷ ତମର ମନେ ରହିବନି। ଆଉ ହୁଁ, ତମ ହୁଁ, ହୁଁ। ତମ ପରି ପିଲା ଆହୁରି ବି ଥିବେ, ତମେ ଏକଲା ତ ନୁହଁ। ତ ସେମାନେ ବି ଦେଖିକି କିଛି ଶିଖନ୍ତୁ। ଆମେ ଯୋଉ ଡିସକସନ କଲା ଏବେ, ବୁଝାପଡିଲା? ତ ଠିକ ଅଛି ମୋର ସାର୍ କଣ? ଆକ୍ଚୁଆଲି ହୁଁ, ଇଣ୍ଟରେଷ୍ଟ ହେଲା ଯେ ମାନେ ପ୍ରିପାରେସନ କରିବା ପାଇଁ ହିମତଟା ହେଲା ଯୋଉ ସସ୍ମିତା ସାମଲ ଆଉ ଏମିତି 2 ଜଣ ଝିଅ ଅଛନ୍ତି। ସେମାନେ ପାଇଗଲେ ନା କ୍ରାକ୍ କଲେ ତ ତାଙ୍କ ୟୁଟ୍ୟୁବ ଚ୍ୟାନେଲ ବନେଇଦେଲେ ୟୁଟ୍ୟୁବ ଚ୍ୟାନେଲର ଭିଡିଓ ଗୁଡା। ଯେ ଏମିତି ଏବେ ଫଲୋ କରିଥିଲା ଇଏ ଆକ୍ଚୁଆଲି ସିଏ। କଣ ହେଲା, ସେମାନେ ସେ ହାଇସ୍କୁଲ ଟିଚର ପାଇଛନ୍ତି ବୋଧେ ସେଟା। କି ସିଜିଏଲ ନା ସେମାନେ? ସାର୍, ହଁ ସିଜିଏଲ ପାଇଛନ୍ତି ନା ସେମାନେ। ମେନ୍ ହେଲା ଏବେ ଏ ଭିଡିଓ ଆଉଛି ହାଇସ୍କୁଲ ଟିଚର ମାନଙ୍କର, କଣ ପାଇଁ ନା ଏଇ 2024ରେ ଟିକେ ବେଶୀ ଭ୍ୟାକେନ୍ସି ବାହାରିଥିଲା। ତ ବହୁତ ଜଣ ପାଇଛନ୍ତି, ସମସ୍ତେ ଭିଡିଓ ବନେଇ ବସିଲେଣି। ବୁଝା ପଡିଲା କି ନାଇଁ? ତ ସେଥିପାଇଁ କିଛି ନାହିଁ, ତମେ ମୋଟିଭେସନ ହେଇକି ତମେ ପଢିବା ଷ୍ଟାର୍ଟ କଲ, ବଢିଆ କଥା, କିଛି ଇସ୍ୟୁ ନାହିଁ। ଏବେ ଷ୍ଟାର୍ଟ କର ତମେ ହେଲା, ପଛକୁ ଦେଖନି, ଆଗକୁ ବଢି ଚାଲ। ହେଲା, ଠିକ୍ ହେବ ଅଛି ତମେ ସାର୍। ଇଞ୍ଜିନିୟରିଂ ପଢିକି ଆଇଛ, ଏଇଟା ଗୋଟେ କଣ ହବନି? ହେବ। ହଁ, ଭ୍ୟାକେନ୍ସି ଉପରେ ଡିପେଣ୍ଡ କରେ। ତମେ ଯଦି ସିଲେକ୍ସନ ହଉନି, କଟ ଅଫ୍ ହଉନି, ଇଟ୍ ମିନ୍ସ ତମେ କିଛି ଜାଣିନ, ଏମିତି ଭାବିବନି କେବେ। ଭ୍ୟାକେନ୍ସି ଉପରେ ବି ମ୍ୟାଟର କରୁଛି। ଅଲ୍ ଇଣ୍ଡିଆ ଯଦି ଅଲ୍ ଓଡିଶା ତମର 10ଟା ପୋଷ୍ଟ ବାହାରିଲା ଗୋଟେ ଏକ୍ସାମରେ, ତ କଣ କରିପାରିବ? 10ଟା ମାନେ ଅଲ୍ ଓଡିଶାରେ 10ଟା ପିଲା, ବହୁତ କମ୍ପିଟିଟିଭ ନା। ତ ସେଥିରେ ତମେ ଯଦି ମାର୍କ ଭଲ ଆଣିଛ, ଯଦି ସିଲେକ୍ସନ ହେଲାନି, ଡିମୋଟିଭେଟ ହେବାର ନାହିଁ। ବୁଝିପାରିଲ? ତମେ ଏତେ ପ୍ରିପାରେସନ ହବ ଆର ଆଇ ପାଇଁ, ସିଲେକ୍ସନ ନହେଲେ ଯଦି ଡିମୋଟିଭେଟ ହେଇକି ଭାଙ୍ଗିଗଲ, କିଛି କଥା ମାନେ ଟେନସନ ନେବାର ନାହିଁ। ତମେ ତମର 100 ଦିଅ। ସାର୍ ନେକ୍ସଟ ଇୟରକୁ ବାହାରିବ କି ସିଜିଏଲରେ ଭ୍ୟାକେନ୍ସି? ହଁ, ବାହାରିବ। ଏ ସବୁ ଇୟର ଏଥର ବାହାରିବ ହେଲା। ତ ତମେ ତମର ପ୍ରିପାରେସନରେ 100% ଦିଅ। ବାକି ଜିନିଷ ଅଲଗା। ଏକ୍ସାମ ର ଗୋଟେ ଦିନ ଆଗ ଯାଏଁ ତମ ଉପରେ ରହିଲା।
ଏକ୍ସାମ୍‌ର ଦିନଠୁ ଆର ଦିନ ଯାଏ ତମ ହାତରେ କିଛି ନାହିଁ ଆଉ। ହେଲା? ତ ସେତିକି ଯାଏଁ ତମେ ନିଜର 100% ଦେଇଦିଅ। ଓକେ? ଠିକ୍ ଅଛି। ଆଜ୍ଞା ଠିକ୍ ଅଛି ସାର୍। ଚାଲ। କିଛି ଇଶ୍ୟୁ ହେଲେ ମତେ କଣ୍ଟାକ୍ଟ କରିବ। ଥ୍ୟାଙ୍କ ୟୁ ସାର୍। ହେଲା? ଓକେ। ଠିକ୍ ଅଛି। ଥ୍ୟାଙ୍କ ୟୁ ସାର୍। ଓକେ, ଠିକ୍ ଅଛି। ଆଜ୍ଞା।